they are going to take up, they are going to take up our responsibility. A postgraduate student will become a teacher or lecturer. So I feel that instead of studying, teaching them this subject, the prime factor of a teacher is to mobilize them to read. मो गुरु मते कहि छले तमे तमे पढेवा पई इंटरेस्टेड कर दियो बाकी आधा काम तो मरे गेला बाकी तो काम से करि नेबे सो आई बीन ऑल थ्रू क्लाइंट किंतु एपन तो मु पर्सनल इंस्ट्रक्शन करे पर समय पाइ न कने एते बडो बडो टॉपिक ब्लॉग सब सल्ला बोल दु मु अपस्था होई पडिले नि किंतु काली मु कहि छले पिला मनकु जे please come with all your inquiries so that we can interact. मतलब पचाले मु कहीं परी but what is इनसे caution करते I cannot explain. I can brief you. Explain करे गुटे पर्सनल गुटे दिनों सॉरी जीवो. If you this time we don't have as Vijay said this is a counselling class. तो तुम खाली कौटे अच्छे कौन अच्छे यार माने कौन केमी आपको प्रेजेंट कर ब्रेक करते हैं सो आई थिंक पे प्रस्तुत होकर आर डाउट जदि इफ दे हैव गॉट एनी डाउट दे मे आस्क मी और आई विल गो आउट राइटिंग टू ब्लॉक 7 टू स्टार्ट विथ कौन करवा यू नाउ टेल ब्लॉक 7 आरंभ करवा ना आगे डाउट क्लियर करवा व्हाट एवर यू सजेस्ट will go by that. Pongo, do you have any doubt? Do you have any doubt? One by one? Jana jana kiri pachara jade bujhivara nahi, it's fine. We will start proceeding. Bujhivara nahi mane, dita karana hai pare. Either I am a brilliant teacher, सबको बुझे ही देता हूँ, और I am such a fool that I have not reached you. दीटा कसर वोटा कसर है इसका. जाओ. Now, कौन गो जाओ? Shall we start with this block 7? गो जाओ घंटे टे पढ़ाओ पढ़ी को रिसर्च करता पड़ो आलोचना करिए. ना कौन गो? कौन वीडियो वीडियो? इस सर. अच्छा ब्लॉक 7 इज ए रूरल इकोनॉमी. रूरल इकोनॉमी मीन्स ग्रामांचल अर्थनीति गाँ गहली रे जो अर्थनैतिक व्यवस्था थिला ए से विषय रे आमे आलोचना करिवा. एथरे पूरा पीरियड कवर कर एंशियंट टू आरंभ करी पोस्ट कॉलोनियल पर्यंत ग्रामांचल अर्थनीति गोटे अलग प्रकार इट लुक्स एट फॉरेस्ट ट्राइबल एंड एग्रेरियन इकोनॉमी. रूरल इकोनॉमी डिपेंड करे फॉरेस्ट उपरे एवं ग्रामांचल कृषि उपरे कारण ग्रामांचल रे फैक्ट्री नहीं बड़ कारखाना नहीं केवल कॉटेज इंडस्ट्री किसी अच्छी तो आवर कंसंट्रेशन विल बी ऑन फॉरेस्ट रिसोर्सेस एंड ट्राइब्स ट्राइबल कम्युनिटी से जीवन जापन कर अर्थनीति कौन एग्रारियन इकोनॉमी चाषवास कौन कर सो आमर 20 यूनिट 28 टू 32 पर्यंत बोले 4टा यूनिट अच्छे 33 यूनिट 28 टू यूनिट 33 पर्यंत ब्लॉक 7 कवर हो इतरे यूनिट 28 रे यूनिट 28 रे आलोचना है कौन सेतबेले पॉलिसी मैटर सब कौन थिला कौन नीति नियम सब थिला ओ नीति नियम रे ग्रामांचल कृषि निर्धारित होता
ବା ପରିଚାଳିତ ଶୃଙ୍ଖଳା। ସେ ନୀତିକୁ କିଛି ଲିଖିତ ତ ନଥିଲା, ତେଣୁ ସେତେବେଳେ ସେ ୟୁନିଟ୍ ତମେ ଡିସ୍କସନ୍ କରିବ କିଏ କ'ଣ କ'ଣ କହିଛନ୍ତି, ସେଇ ମତକୁ ସବୁ ଆଲୋଚନା କରାଯାଏ। ଇଏ ସମ୍ପୂର୍ଣ୍ଣ ଆମ ବିଷୟଟା ହେଉଛି ଅନ୍ୟମାନଙ୍କର ମତ ଉପରେ ଆଧାରିତ ବିଷୟ। ସେ ଏକ୍ସ କ'ଣ କହିଲେ, ୱାଇ କ'ଣ କହିଲେ, ଜେଡ୍ କ'ଣ କହିଲେ, ୟାକୁ ସବୁ ଆମେ ପଢ଼ିବା, ଅନୁଧ୍ୟାନ କରି ଯଦି ଆମେ କିଛି ଆମର ନିଜର ସ୍ୱ ମତ ଏଥିରେ ଉପସ୍ଥାପନା କରିପାରିବା, ଆମେ ଭଲ ମାର୍କ ପାଇବା। ତାହେଲେ 28 ହଉଛି, ଲେଟ୍ ଅସ୍ ଷ୍ଟାର୍ଟ। 28 ରେ କ'ଣ କ'ଣ ଅଛି? 28 ରେ ଅଛି ମୋଟିଭ ଆଣ୍ଡ କଣ୍ଟେକ୍ସ ଅଫ୍ ଲ୍ୟାଣ୍ଡ ପଲିସିସ୍, କ'ଣ ନୀତି ନିୟମ ଥିଲା, ରେଭିନ୍ୟୁ ସେଟେଲମେଣ୍ଟ କେମିତି ହଉଥିଲା ବା ରାଜସ୍ୱ କେମିତି ଆଦାୟ କରାହଉଥିଲା, କ'ଣ ବ୍ୟବସ୍ଥା ଥିଲା ରାଜସ୍ୱର, ଦି ପରମାନେଣ୍ଟ ସେଟେଲମେଣ୍ଟ ଆଣ୍ଡ ଟେମ୍ପୋରାରୀ ସେଟେଲମେଣ୍ଟ। ତାପରେ ଆମେ ଯିବା, ଗୋଟେ ୱାନ୍ ବାଇ ୱାନ୍ ଯିବା, ମୁଁ ଖାଲି ହେଡିଂ ଗୁଡ଼ା ପଢ଼ି ଦେଉଛି। ସବସିକ୍ୟୁଣ୍ଟ ଆଡଜଷ୍ଟମେଣ୍ଟ, ପ୍ରିଜର୍ଭିଂ ପ୍ରପର୍ଟି, ଟେନାନ୍ସି ରିଫର୍ମ। ଟେନାନ୍ସି ହେଉଛି ଯେଉଁମାନେ ସବୁ ଭାଗରେ ନେଉଥିଲେ, ଯେଉଁମାନଙ୍କୁ ଦାୟିତ୍ୱ ଦିଆହଉଥିଲା। ନାଉ ୱି ସୁଡ୍ ଗୋ ଆଉଟ୍ରାଇଟ୍ଲି ଟୁ ଦ ଟପିକ୍, ସେମିତି ପଢ଼ିଲେ ଟାଇମ୍ ୱେଷ୍ଟ ହବ। ମୋଟିଭ୍ ଆଣ୍ଡ କଣ୍ଟେକ୍ସ ଅଫ୍ ଲ୍ୟାଣ୍ଡ ପଲିସିସ୍, ମୋଟିଭ୍ସ ଆଣ୍ଡ କଣ୍ଟେକ୍ସ ଅଫ୍ ଲ୍ୟାଣ୍ଡ ପଲିସିସ୍। ଏଇ ଯୋଉ ଜମି ଜମା ପାଇଁ ଯୋଉ ପଲିସି ନିର୍ଦ୍ଧାରିତ ହେଇଥିଲା, ଯୋଉ ନୀତି ନିୟମ ନିର୍ଦ୍ଧାରିତ ହେଇଥିଲା, ତା ପଛରେ ଉଦ୍ଦେଶ୍ୟ କ'ଣ? ଜମି ଜମାକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ନୀତି ନିୟମ ପ୍ରଣୟନ କରାଯାଇଥିଲା, ତା ପଛରେ ଗୋଟେ ଉଦ୍ଦେଶ୍ୟ ଥିବ ନହେଲେ କାହିଁକି କରାଗଲା? ଉଦ୍ଦେଶ୍ୟ ଦୁଇଟା, ଗୋଟେ ହଉଛି କଣ୍ଟ୍ରୋଲ କରିବା, ଏଇ ଯୋଉ ରାଜସ୍ୱ ବା ଏଇ ଚାଷ ପଦ୍ଧତି କି ବା ଏ ପଲିସିକୁ ମାନେ ଏ ସିଷ୍ଟମକୁ କଣ୍ଟ୍ରୋଲ କରିବା ହଉଛି ଗୋଟାଏ ଉଦ୍ଦେଶ୍ୟ। ଆଉ ଗୋଟେ ଉଦ୍ଦେଶ୍ୟ ହଉଛି ବ୍ୟବସାୟର ଅଭିବୃଦ୍ଧି କରିବା, ବ୍ୟବସାୟକୁ ବୃଦ୍ଧି କରିବା ହଉଛି। ଏଇ ଦୁଇଟା ଉଦ୍ଦେଶ୍ୟ ନେଇକି ୟା ପଛପଟେ ବ୍ୟାକଗ୍ରାଉଣ୍ଡରେ ଏଇ ଦୁଇଟା ଉଦ୍ଦେଶ୍ୟ ରହିଲା। ତାପରେ ରେଭେନ୍ୟୁ ସେଟେଲମେଣ୍ଟ, କେମିତି ଖଜଣାର ବ୍ୟବସ୍ଥା କରାହେଇଥିଲା, ବହୁତ ପ୍ରକାର ଖଜଣା ବ୍ୟବସ୍ଥା ହେଇଥିଲା। ରଫ୍ଲି ଆମେ ବ୍ରଡ୍ଲି ଦୁଇଟା ପଢ଼ିବା, ଗୋଟେ ହଉଛି ପରମାନେଣ୍ଟ ସେଟେଲମେଣ୍ଟ, ଆଉ ଗୋଟେ ହଉଛି ଟେମ୍ପୋରାରୀ ସେଟେଲମେଣ୍ଟ। ପରମାନେଣ୍ଟ କ'ଣ? ଚିରସ୍ଥାୟୀ ବନ୍ଦୋବସ୍ତ। ଆମେ ଡୋଣ୍ଟ ଗେଟ୍ ଇଟ୍ କନଫ୍ୟୁଜ୍ ହିଷ୍ଟ୍ରି ପିଲା, ତାକୁ ଡେରା ହାଉସିଙ୍କର ଯାହା ସାଙ୍ଗରେ ଯୋଉ କର୍ଣ୍ଣୱାଲିସ୍ ଇଏ ସାଙ୍ଗରେ ଇଏ କରନି, ମାନେ ବ୍ରଡ୍ଲି ଦୁଇ ପ୍ରକାର, କିଛି ଜମି ଜମାର ବନ୍ଦୋବସ୍ତ ଚିରଦିନ ପାଇଁ କରାଯାଇଥିଲା। ଅଲ୍ ଥ୍ରୁ ଦ ଇୟର୍, ସାରା ବର୍ଷ ଏମାନେ ସେଇ ରେଟ୍ରେ ସେଇ ପରିମାଣର କର ଦେଇ ଆସୁଥିଲେ, କିମ୍ବା ଏମିତି ବି କିଛି ଜାଗା ନିର୍ଦ୍ଧାରିତ ହେଇଛି ଯେ ପ୍ରଥମ 5 ବର୍ଷ ଏମିତି ଦେବେ, ତା 5 ବର୍ଷ ଏମିତି ଦେବେ, ତାପରେ 5 ବର୍ଷ ବଢ଼େଇବେ। କିନ୍ତୁ ଏଥିରେ ପୁଣି ବହୁତ ସବ୍ କଣ୍ଡିସନ୍ସ ଅଛି, ଯଦି ନ୍ୟାଚୁରାଲ କାଲାମିଟିସ୍ ହେଲା, ବନ୍ୟା ଅନାବୃଷ୍ଟି ହେଲା, ତାହେଲେ କ'ଣ କରାଯିବ? ପରମାନେଣ୍ଟ ସେଟେଲମେଣ୍ଟ ଭିତରେ ଏଗୁଡ଼ା ସବୁ କନସିଡରେସନ୍ କୁ ଆସୁଛି। ପରମାନେଣ୍ଟ ସେଟେଲମେଣ୍ଟର ମୂଳ ଆଧାର ହେଉଛି ଜମି ମାପ, ଜମି ମାପ କରିକିରି ଦିଆଯାଉଥିଲା ରହିତ ମାନଙ୍କୁ, ଟେନେଣ୍ଟସ୍ ମାନଙ୍କୁ, ଚାଷୀମାନଙ୍କୁ ଜମି ମାପ କରିକି ଦିଆଯାଉଛି। ଜମି ମାପ ସିଷ୍ଟମ ବହୁତ ଆଗରୁ ଥିଲା, କିନ୍ତୁ ତାକୁ ଆମର ଏଇ ସିଲାବସ୍ ଅନୁସାରେ ସେମାନେ ଲେଖିଛନ୍ତି ଯେ ମୋଗଲ ମାନଙ୍କ ସମୟରେ ଏଇଟା ଟିକେ ବେଶୀ ବ୍ୟବସ୍ଥିତ ହେଇଗଲା। ତୋଜରମଲ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯେ ବିଧିବଦ୍ଧ ଭାବେ ଜମି ମାପ କରି ତାର ଖଜଣା ନିର୍ଦ୍ଧାରଣ କରିବାର ଗୋଟେ ଉପାୟ ବାହାର କରିଥିଲେ।
ହେଲା, ଇଏ ହେଉଛି ପରମାନେଣ୍ଟ ସେଟେଲମେଣ୍ଟ। ହଁ, ଏଥିରେ ମୂଳ ଭୂମିକା ରହିଲା ଜମିଦାର ମାନଙ୍କର। ରାଜ୍ୟ ତ ଡାଇରେକ୍ଟ ଚାଷୀମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିବନି, ରାଜ୍ୟ ବା ରାଜା ଇଣ୍ଟରାକ୍ଟ କରିବେ ଜମିଦାର ମାନଙ୍କ। ଜମିଦାର ମାନେ ଥିଲେ ଏ ଜମିର ତତ୍ତ୍ୱାବଧାନ ବା ମାଲିକ, ସେମାନେ କଲେକ୍ସନ୍ କରିବେ ଏବଂ ବୁଝେଇବେ, ରାଜାଙ୍କୁ ବୁଝେଇବେ ବା ଷ୍ଟେଟକୁ ବୁଝେଇବେ ଆୟ ବ୍ୟୟର ହିସାବ। ସେମିତି ଟେମ୍ପରାରି ସେଟେଲମେଣ୍ଟ ହଉଛି କ୍ଷଣ, ଯେତେବେଳେ କମ୍ପାନୀ ଅଫିସର୍ସ ମାନେ ଆସିଲେ, ସେମାନେ କହିଲେ ଫର୍ ଏକ୍ସାମ୍ପଲ ଥମାସ ମୁନ୍ର ଅନୁଧ୍ୟାନ କରି ଦେଖିଲେ, କହିଲେ ଏଇ ଜମିରୁ ଅଧିକା ଆୟ ହବା କଥା, ଅଧିକା ଖଜଣା ଆସିବା କଥା, ଏ ପରମାନେଣ୍ଟ ସେଟେଲମେଣ୍ଟ ଯୋଗୁଁ ଇଏ ଦିସ୍ ଇଜ୍ ଫଲ୍ଟି, ଦିସ୍ ଇଜ୍ ଏରୋନସ୍ ପ୍ରୋସିଜିଓର, ସୋ ଦିସ୍ ହାଜ୍ ଟୁ ଚେଞ୍ଜ, ଟେମ୍ପୋରାରି ହବ। ପ୍ରତି ବର୍ଷ ବା ପ୍ରତି 2 ବର୍ଷରେ ବା ପ୍ରତି 3 ବର୍ଷରେ ୟାକୁ ଆମେ ରିଭ୍ୟୁ କରିବା। ହଁ, ସୋ ଆଉ ପରମାନେଣ୍ଟ ସେଟେଲମେଣ୍ଟ ରହିଲାନି, ପୋଷ୍ଟ କଲୋନିଆଲ ହେଇଗଲେ ଯେତେବେଳେ କମ୍ପାନୀ ଅଫିସର୍ସ ମାନେ ଆସିଲେ, ସେମାନେ ଟେମ୍ପୋରାରି ସେଟେଲମେଣ୍ଟ କରିବାର ଉପାୟ ସବୁ ବାହାର କରିକିରି ଇମ୍ପ୍ଲିମେଣ୍ଟ କଲେ। ତାପରେ ସବସିକ୍ୟୁଟ ଆଡଜଷ୍ଟମେଣ୍ଟ, ଯେହେତୁ ଗୋଟେ ସ୍ଥାନ କାଳ ପାଖ ଦେଖି, ସୁବିଧା ଅସୁବିଧା ଦେଖି ପରିବର୍ତ୍ତନ ହେଇ ସବୁ ପଲିସିରେ, ତେଣୁ କାଳକ୍ରମେ ଧୀରେ ଧୀରେ ମଝିରେ ମଝିରେ କିଛି କିଛି ପରିବର୍ତ୍ତନ ହେଇଛି ଏ ପଲିସିକୁ, ଏ ଯେଉଁ ପଲିସିକୁ ସବୁ ସଂଶୋଧନ କରିବା ପାଇଁ, ଏଥିରେ କିଛି ଭୁଲ ତ୍ରୁଟି ଦେଖାଗଲା ତେଣୁ ତାକୁ ଚେଞ୍ଜ କରାଗଲା। ଏଗୁଡ଼ା ହେଉଛି ସବସିକ୍ୱେଣ୍ଟ ଆଡଜଷ୍ଟମେଣ୍ଟ, କ'ଣ କ'ଣ ଆଡଜଷ୍ଟମେଣ୍ଟ କାହିଁକି କାହିଁକି କେବେ କେବେ ହେଇଥିଲା। ତାପରେ ଲ୍ୟାଣ୍ଡ ରାଇଟ୍ସ, ଜମିର ମାଲିକାନା, ନ୍ୟୁ କାଇଣ୍ଡ ଅଫ ଲ୍ୟାଣ୍ଡ ରାଇଟ୍ସ, ନୂଆ ନୂଆ କ'ଣ ସବୁ ଆସିଲା ଜମିର ମାଲିକାନା ପାଇଁ ବ୍ୟବସ୍ଥା କ'ଣ କ'ଣ କରାଗଲା। ଆଗରୁ ଯେଉଁ ବ୍ୟବସ୍ଥା ଥିଲା ତାକୁ ପରିବର୍ତ୍ତନ କରି ବା ସେଥିରେ କିଛି ଅଦଳ ବଦଳ କରି ନୂଆ ପ୍ରୋସିଜିଓର, ନୂଆ ଫର୍ମୁଲା ଆଡ୍ କରାଗଲା, ୱିଚ୍ ଇଜ୍ ରିଲେଟେଡ୍ ଟୁ ଲ୍ୟାଣ୍ଡ ରାଇଟ୍, ଜମି ଉପରେ ଅଧିକାର। ଜମି ଉପରେ କାହାର କେତେ ଅଧିକାର ରହିବ, କେମିତି ରହିବ, ଏ ସବୁ ଜିନିଷର ଗୋଟେ ମେରିଟ୍ସ ଆଉ ଅନ୍ମେରିଟ୍ସ ଅଛି, ଡିମେରିଟ୍ସ ଅଛି। ଗୋଟେ ଦୃଷ୍ଟିରୁ ସବୁ ଜିନିଷର ପଜିଟିଭ ଆଉ ନେଗେଟିଭ ସାଇଡ୍ ଅଛି, ଭଲ ହେଲେ ଭଲ କରିବାକୁ ଗଲା ଆଉ ସେଥିରେ କିଛି ଖରାପ ମଧ୍ୟ ହେଇପାରେ। ହଁ, ଆମେ କହିପାରିବାନି 100% ସବୁ ଜିନିଷରେ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହେଇପାରିବ। କିଛି କାମ କରିବାକୁ ଗଲେ କିଛି ଲୋକଙ୍କର ଭଲ ହେଲା ଆଉ କିଛି ଲୋକଙ୍କର ହୁଏତ କ୍ଷତି ହେଉଥିବ, ତୋ ତାର କନ୍ସିକ୍ୱେନ୍ସେସ୍ କ'ଣ ପଡ଼ିଲା, ଏଇ ଯୋଉ ଜମିଜମା ବ୍ୟବସ୍ଥା ଜମି ରାଇଟ୍ର କ'ଣ ୟାର ପ୍ରଭାବ ପଡ଼ିଲା, ସେ ହେଉଛି ୟୁନିଟ୍ 28 ର 6th point ଆମେ ଆଲୋଚନା କରିବା, ମାନେ ଅଛି ତମ ବିଷୟବସ୍ତୁରେ ଆଲୋଚନା କରିବାକୁ ସମୟ ନାହିଁ ବା ଆମେ କରିପାରିବାନି, ମୁଁ ଖାଲି ବ୍ରିଫ୍ କରିଦେଉଛି। ଡିଫରେନ୍ସିଏସନ୍ ଗୋଟେ ତାରତମ୍ୟ ବୃଦ୍ଧି ପାଇଲା, ପଲିଟିକାଲ ଆଣ୍ଡ ସିଭିକ୍ କ୍ୟାରେକ୍ଟର, ରାଜନୈତିକ କ୍ଷେତ୍ରରେ ମଧ୍ୟ ୟା ପ୍ରଭାବ ପକେଇଲା। ହଁ, କେଉଁ କେଉଁ ଅଞ୍ଚଳରେ କି ପ୍ରକାର ପ୍ରଭାବ ପରିଲକ୍ଷିତ ହେଇଥିଲା, ଇଏ ସବୁ ଏଇ ବିଷୟରେ ବା ୟାର ପରିଣାମ ସ୍ୱରୂପ ଦେଖାଯାଇଥିଲା। ହେଲା, ଇଏ ହେଉଛି ତମର ୟୁନିଟ୍ 28 ର ବ୍ରିଫିଙ୍ଗ। ୟୁନିଟ୍ 29ରେ ଆମେ ପଢ଼ିବା ପ୍ୟାଟର୍ନସ ଅଫ କମର୍ସିଆଲାଇଜେସନ, ପ୍ୟାଟର୍ନ ଅଫ କମର୍ସିଆଲାଇଜେସନ। ଏଠି ମୁଁ ଟିକେ ସମୟ, କାରଣ ଯଦି ଆମେ କମର୍ସିଆଲାଇଜେସନଟାକୁ ଠିକ ନ ବୁଝିବା, ଆମେ
ଆମର ଆଗକୁ ଆମକୁ ପ୍ରୋସିଡ କରିବା ମୁସ୍କିଲ ହବ। ମୁଁ ସେଦିନ ବୋଧେ ମୋଷ୍ଟ ପ୍ରୋବାବଲି ଫାର୍ଷ୍ଟ କ୍ଲାସରେ କମର୍ସିଆଲାଇଜେସନ ପାଇଁ ଗୋଟେ ବୋତଲ ଦେଖେଇକି ଗୋଟେ ଏକ୍ସାମ୍ପଲ ଦେଇଥିଲି, ୟାକୁ ଆମେ ଆଡ୍ ଦେଇକିରି କମର୍ସିଆଲାଇଜ କରୁ, ଦ୍ୟାଟ ଇଜ ନଟ୍ ଫୁଲି ଟ୍ରୁ। ଏ କ୍ଷେତ୍ରରେ ଡୋଣ୍ଟ ଟେକ୍ ଇଟ୍ ଇନ୍ କନ୍ସିଡରେସନ। କମର୍ସିଆଲାଇଜେସନ ସେଇଟା ହଉଛି ପ୍ରମୋସନ, ଦ୍ୟାଟ ଇଜ ଅ ପ୍ରମୋସନ ଅଫ୍ ମାଇ ପ୍ରଡକ୍ଟ। ମୋ ପ୍ରଡକ୍ଟଟାକୁ ମୁଁ ପ୍ରମୋଟ କରିବା ପାଇଁ ବୃଦ୍ଧି, ତାର କେମିତି ବୃଦ୍ଧି ହବ, କେମିତି ସେଲ୍ ବଢ଼ିବ, ସେଥିପାଇଁ ମୁଁ ଆଡ୍ ଆଡ୍ ଆଡଭର୍ଟାଇଜମେଣ୍ଟ ଦେଲି, ବିଭିନ୍ନ ପ୍ରକାର ବ୍ଲଗ୍ସ ଛାପିଲି, କହିଲି, ପୋଷ୍ଟର୍ସ ଦେଲି, ସୋସିଆଲ ମିଡିଆରେ ଛାଡ଼ିଲି। ଦ୍ୟାଟ ଇଜ ଦ ପ୍ରମୋସନ ଅଫ୍ ମାଇ ପ୍ରଡକ୍ଟ। କିନ୍ତୁ କମର୍ସିଆଲାଇଜେସନ ଇଜ ସମଥିଙ୍ଗ ଡିଫରେଣ୍ଟ। ସେଥିରୁ ଆମେ ଏଇନା ଯୋଉ କମର୍ସିଆଲାଇଜେସନ ପଢିବା, ମୁଁ ସେଇ ପରିପ୍ରେକ୍ଷୀରେ କମର୍ସିଆଲାଇଜେସନ କଥା, ପ୍ରମୋସନ କଥା କହିଥିଲି। ବଟ୍ ଡୋଣ୍ଟ ଗେଟ୍ କନଫ୍ୟୁଜ୍, ଏଠି କମର୍ସିଆଲାଇଜେସନ ମାନେ ହଉଛି ବ୍ୟବସାୟୀକରଣ। ସବୁ କେମିତି କେମିତି ବିଭିନ୍ନ କ୍ଷେତ୍ରରେ ବ୍ୟବସାୟୀକରଣ ହେଇଥାଏ। ବ୍ୟବସାୟୀକରଣ ହଉଛି, ଯୋଉ ଏକ୍ସାମ୍ପଲ ମୁଁ ସେଦିନ ବି ଦେଇଥିଲି, କ'ଣ ମୋ ସଙ୍ଗେ ବେପାର କରନ୍ତୁ, ମାନେ ୟୁ ଆର୍ କମର୍ସିଆଲାଇଜିଂ ମାଇ ଆଟିଚ୍ୟୁଡ୍। ସେ କିଛି ପରିମାଣରେ ଦ୍ୟାଟ ମେ ବି ଟ୍ରୁ। ଆମେ ଯେତେବେଳେ ଆଲୋଚନା କରିବା, ଦେଖ ଫାର୍ଷ୍ଟ ପଏଣ୍ଟ ହଉଛି କ୍ଲାସିକାଲ ଆପ୍ରୋଚ ଟୁ ଇଣ୍ଡିଆନ କମର୍ସିଆଲାଇଜେସନ। କ୍ଲାସିକାଲ ଆପ୍ରୋଚ ଟୁ ଇଣ୍ଡିଆନ କମର୍ସିଆଲାଇଜେସନ, ତାର ଅର୍ଥ ହଉଛି ଭାରତୀୟ ବାଣିଜ୍ୟକରଣ ବିଷୟରେ ମତବାଦ। ଭାରତରେ ଯୋଉ ପ୍ରକାର ବ୍ୟବସାୟର ବ୍ୟବସ୍ଥା ଥିଲା, ବାଣିଜ୍ୟିକ ବ୍ୟବସ୍ଥା ଥିଲା, ତାକୁ ଆମେ କହିବା କ୍ଲାସିକାଲ। ଆମର ଇନହେରିଣ୍ଟ, ଆମର ମାନେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ବା ଆମର ନିଜସ୍ୱ, ଆମ ସ୍ୱଦେଶୀ ଉପାୟରେ ଆମେ ବାଣିଜ୍ୟ କରୁଛୁ। ସେଇଟା କ'ଣ, ସେଇଟା ହଉଛି 29.2 କ୍ଲାସିକାଲ ଆପ୍ରୋଚ ଟୁ ଇଣ୍ଡିଆନ କମର୍ସିଆଲାଇଜେସନ, ସେଇଟା ଆଲୋଚନା କରାହେଇଛି କେମିତି ଥିଲା। ଆମେ କେମିତି ଭିନ୍ନ ଥିଲୁ ଗ୍ଲୋବାଲ କ୍ୟାପିଟାଲାଇଜେସନକୁ, ତାକୁ ବିଭିନ୍ନ ଅନ୍ୟ ଯେଉଁମାନେ ତାକୁ ବହୁତ ନିକଟରୁ ରିସର୍ଚ୍ଚ କରିଛନ୍ତି, ପଢ଼ିଛନ୍ତି, ବୁଝିଛନ୍ତି, ସେମାନେ ଏ ବିଷୟରେ ସବୁ ମତ ପ୍ରକାଶ କରିଛନ୍ତି। ବାଣିଜ୍ୟକରଣର ଇଏ ହଉଛି 29.2, 29.3 ଏହା କମ୍ ଅକ୍ରସ୍ ବାଣିଜ୍ୟକରଣର ଇତିହାସ, ଦି ରିଭାଇଜିଂ ଦ ହିଷ୍ଟ୍ରି ଅଫ୍ ଇଣ୍ଡିଆନ କମର୍ସିଆଲାଇଜେସନ। ଭାରତୀୟ ବାଣିଜ୍ୟକରଣ ଯୋଉ ହେଇଥିଲା, ତାର ଇତିହାସ କ'ଣ ଥିଲା, ମାନେ କେମିତି ଆରମ୍ଭ ହେଲା, କେମିତି ବିକାଶ ଲାଭ କଲା, ଆଉ ଇଂରେଜ ମାନେ ଆସିଲା ବେଳକୁ ତା ଭିତରେ ଆଧୁନିକରଣ ପ୍ରବେଶ କରିବା ପୂର୍ବରୁ କେମିତି କିପରି ଥିଲା ବାଣିଜ୍ୟକରଣର ଅବସ୍ଥା। ତାପରେ ନେକ୍ସଟ ପଏଣ୍ଟରେ ଆସୁଛନ୍ତି ଆମେ କମର୍ସିଆଲାଇଜେସନ ଇନ୍ ପ୍ରି ମଡର୍ଣ୍ଣ ଇଣ୍ଡିଆ। ପ୍ରି ମଡର୍ଣ୍ଣ ଇଣ୍ଡିଆ, ପ୍ରାକ୍ ଆଧୁନିକ ଭାରତରେ ବାଣିଜ୍ୟକରଣ, ଭାରତ ଆଧୁନିକ ଭାରତ ମଡର୍ଣ୍ଣ ଇଣ୍ଡିଆ ହେଇନି। ମଡର୍ଣ୍ଣ ଇଣ୍ଡିଆର ଠିକ ଆଗରୁ ବାଣିଜ୍ୟକରଣ ବା କ'ଣ ତାର ବ୍ୟବସ୍ଥା ଥିଲା, କିପରି ଅବସ୍ଥା ଥିଲା, ବ୍ୟବସ୍ଥା ନୁହଁ ବାଣିଜ୍ୟକରଣର ଅବସ୍ଥା କ'ଣ ଥିଲା। ତାପରେ ଗୋଟେ ପଏଣ୍ଟ ଅଛି, ପଲିଟିକାଲ ଟେରିଟୋରିଜ ଇନ୍ କମର୍ସିଆଲ ସ୍ପେସ। ଏଇଟା ଟିକେ କନଫ୍ୟୁଜିଂ, ମୁଁ କାଲି ପଢୁଥିଲି ଦେଖୁଥିଲି। ରାଜନୈତିକ ଅଭିସନ୍ଧି ବି ଗୋଟେ ପ୍ରଭାବ ପଡ଼େ ବାଣିଜ୍ୟକରଣ ଉପରେ। କିନ୍ତୁ ଆମେ ଯେତେବେଳେ ବାଣିଜ୍ୟକରଣର ବିକାଶ କରୁଛୁ, ଆମେ କୋଉଠୁ ଆରମ୍ଭ କଲେ, ଭାରତରେ କିପରି ଥିଲା, ଆମର ଇଣ୍ଡିଜିନିୟସ କ'ଣ ଥିଲା, ତାପରେ ତା ଇତିହାସରେ ପଢିବା ଆମେ କେମିତି ଇଏ ବିକାଶ ଲାଭ କଲା, ତାପରେ ପ୍ରି ମାନେ ମଡର୍ଣ୍ଣ ହବା ଆଗରୁ କୋଉଠି ଆସି ପହଞ୍ଚିଥିଲା, ତାକୁ ୟାକୁ କିଏ ପ୍ରଭାବିତ କଲା, ପ୍ରଭାବିତ କରୁଛି ଗୋଟିଏ, ସେ ହେଉଛି ପଲିଟିକାଲ ଟେରିଟୋରିଜ
ରାଜନୈତିକ ଅଭିସନ୍ଧି ତାକୁ ପ୍ରଭାବିତ କରିଥାଏ। ତାପରେ ନେକ୍ସଟ ହଉଛି ଟ୍ରାନ୍ଜିସନ ଟୁ କ୍ୟାପିଟାଲିଷ୍ଟ ଏମ୍ପାୟାର। ତାପରେ କଣ ହେଲା, ଆମର ବାଣିଜ୍ୟକରଣ ବର୍ତ୍ତମାନ ପୁଞ୍ଜିବାଦ ଦିଗରେ ଅଗ୍ରସର ହେବାକୁ ଆରମ୍ଭ କଲା। ପୁଞ୍ଜିବାଦ ଦିଗରେ ତା ମାନେ ଧନୀ ମାନେ ଆକୁମୁଲେସନ ଅଫ ୱେଲ୍ଥ ହେଲା। ଆଗରୁ ଯୋଉ ବ୍ୟବସ୍ଥା ଥିଲା ବାଣିଜ୍ୟକରଣର ବିଜନେସର, ଏଥିରେ ସମସ୍ତଙ୍କର ସେୟାର ରହୁଥିଲା, ସମସ୍ତେ ଉପକୃତ ହଉଥିଲେ, ପାରିଶ୍ରମିକ ପାଉଥିଲେ ଏବଂ ଚଳୁଥିଲେ, ମାନେ ସମସ୍ତେ ପ୍ରାୟ ଭଲରେ ଥିଲେ ଟିଲ୍ ପୁଞ୍ଜି ପୁଞ୍ଜିବାଦ ଆସିଗଲା ପର୍ଯ୍ୟନ୍ତ। ପୁଞ୍ଜିବାଦ ଆସିଗଲା, କ୍ୟାପିଟାଲିଷ୍ଟ ଆସିଗଲା, ଧୀରେ ଧୀରେ ଶୋଷଣ ଆରମ୍ଭ ହେଲା, ପଇସା ଗୋଟେ ଜାଗାରେ ଜମା ହେବାକୁ ଲାଗିଲା। ଯାହାକି ସେଇଥିପାଇଁ ତାକୁ କୁହାଯାଏ ପୁଞ୍ଜିବାଦ, ଗୋଟେ ଜାଗାରେ ଏକାଠି ହେଲା ଧନ, ପୁଞ୍ଜିବାଦ। ପୁଞ୍ଜିବାଦ ଦିଗରେ ଅଗ୍ରସର, ଏଇ ଯୋଉ କମର୍ସିଆଲାଇଜେସନ ଧୀରେ ଧୀରେ ଗୋଟେ ରୂପ ସେପ୍ ନେଲା, ଧୀରେ ଧୀରେ ପୁଞ୍ଜିବାଦ କୁ ଜନ୍ମ ଦେଲା। ସ୍ପାଟିଆଲ ପ୍ୟାଟର୍ନ ଅଫ ମଡର୍ନ କମ୍ୟୁନିକେସନ, ଆଞ୍ଚଳିକ ବାଦ ସବୁ ସବୁ ସ୍ଥାନରେ, ସ୍ଥାନ ମୁଁ ଯେମିତି କହିଲି ସ୍ଥାନ କାଳ ପାତ୍ର ନେଇକିରି ଅଲଗା ଅଲଗା ହେଲା ସବୁ। ଆଞ୍ଚଳିକ ବାଦ ଆଞ୍ଚଳିକ କ୍ଷେତ୍ରରେ ଅଞ୍ଚଳ ଉଠୁ ଅଞ୍ଚଳ ମାନେ ଗୋଟେ ଜାଗାରୁ ଗୋଟେ ରିଜନ ଆଉ ଗୋଟେ ରିଜନ ରେ ୟାର ଇଏ ହେଲା, ପରିବର୍ତ୍ତନ ଦେଖାଗଲା। ମାନେ ଏକ୍ଜାକ୍ଟଲି ସବୁ କ୍ଷେତ୍ରରେ ସମାନ ପ୍ରଭାବ ହେଇନଥିଲା, ପଡ଼ିନଥିଲା, ନା କମର୍ସିଆଲାଇଜେସନ ନା ପୁଞ୍ଜିବାଦ, ସବୁଠି ସ୍ଥାନ କାଳ ଆଉ କ୍ଷେତ୍ରରେ ଟିକେ ଟିକେ ଭିନ୍ନତା ଥିଲା। କୋଉଠି କଣ, ୱେଷ୍ଟ ବେଙ୍ଗଲରେ କେମିତି ଥିଲା, ମାଡ୍ରାସରେ କେମିତି ଥିଲା, ବମ୍ବେରେ କେମିତି ଥିଲା, ବା ଗୁଜୁରାଟରେ କେମିତି ଥିଲା, ଏହିସବୁ ଆଞ୍ଚଳିକ କ୍ଷେତ୍ରରେ ଏହାର ପ୍ରଭାବ କେମିତି ପଡିଥିଲା ଆମେ ଦେଖିବା, ଏ ବିଷୟରେ ଅଛି। ତାପରେ ଜିଓଗ୍ରାଫିକାଲ କଣ୍ଟିନ୍ୟୁଟି ଇନ୍ ଇଣ୍ଡିଆନ କମର୍ସିଆଲାଇଜେସନ, ଭୌଗୋଳିକ ଭୌଗୋଳିକ ପ୍ରଭାବ ୟା ଉପରେ ପଡିଥିଲା। ଭୌଗୋଳିକ ପ୍ରଭାବ ମାନେ କୋଉଟାକୁ କହିବା, ଭୌଗୋଳିକ ପ୍ରଭାବ ଆମେ କୋଉଟାକୁ କହିବା, ଭୌଗୋଳିକ ମାନେ ମାନେ ଯୋଉ ଅଞ୍ଚଳ ଅଞ୍ଚଳ, ଏଠି ଆମେ ରିଜିନ ନବାନି, ମନେକର ଗୋଟେ ଏକ୍ସାମ୍ପଲ ଦେଲେ ବୁଝିବ, କୋଷ୍ଟାଲ ରିଜିନ ଉପକୂଳବର୍ତ୍ତୀ ଅଞ୍ଚଳର ଭୂଗୋଳ ଅଲଗା, ମାଳ ଅଞ୍ଚଳର ଭୂଗୋଳ ଅଲଗା, ମରୁଭୂମି ଅଞ୍ଚଳର ଭୂଗୋଳ ଅଲଗା, ପାହାଡ଼ିଆ ଅଞ୍ଚଳର ଭୂଗୋଳ ଅଲଗା। ତେଣୁ ପାହାଡ଼ିଆ ଅଞ୍ଚଳରେ ପ୍ରଭାବ ଅଲଗା ପ୍ରକାର ପଡ଼ିଲା, କୋଷ୍ଟାଲ ବେଲ୍ଟ ବା ଉପକୂଳବର୍ତ୍ତୀ ଅଞ୍ଚଳର ପ୍ରଭାବ ଅଲଗା, ସମତଳ କ୍ଷେତ୍ରରେ ଅଲଗା, ଏବଂ ମରୁଭୂମି କ୍ଷେତ୍ରରେ ପ୍ରଭାବ କଣ ପଡିଥିଲା ଏଇ ବିଜନେସର। ତାପରେ ହ୍ୱାଟ ଇଜ ଭେରି ଇମ୍ପୋର୍ଟାଣ୍ଟ, ଏ ସବୁ ପାଠର ସମରି ଆସିକି 29.9 ସେମାନେ ଇନକ୍ଲୁଡ କଲେ ଦି ଇମ୍ପାକ୍ଟ ଅଫ ଇଣ୍ଡିଆନ କମର୍ସିଆଲାଇଜେସନ, ଭାରତୀୟ ବାଣିଜ୍ୟକରଣର ପ୍ରଭାବ କ'ଣ, ଭାରତ ଯେଉଁ ବାଣିଜ୍ୟକରଣ ହେଲା ତାର ପ୍ରଭାବ କ'ଣ ପଡ଼ିଲେ, ଇଏ ହଉଛି ତମର ବିଷୟବସ୍ତୁ 29 ୟୁନିଟ୍ର ଏହା ଅଛି ପଢିବା ପାଇଁ ହେଲା। ତେଣୁ ଆମେ ବିଫୋର ୱି ଗୋ ଟୁ ୟୁନିଟ୍ 3, ଆଇ ୱୁଡ୍ ଲାଇକ୍ ୟୁ ଅଲ୍, ଯଦି ବୁଝିହେଲା କୁହ, ଯଦି କାହାର କ'ଣ ଡାଉଟ୍ ଅଛି ପଚାର, ମୁଁ ତା ଭିତରେ ଲୋକେ ପାଣି ପିଇବା ଭିତରେ ମୋତେ ଫାଇନ୍ ଆଉଟ୍ ଆଣ୍ଡ ଟେଲ୍ ମି। ମୁଁ ଧରିନେଲି ଯେ ସମସ୍ତେ ବୁଝିପାରୁଛ, କାହିଁକି ସିଓ ଫେସ୍ ଟୁଡେ ସରିଲାଣି କ୍ଲାସ, ଟୁଡେ ଇଜ୍ ଦ 7th ଡେ, କାଲି ଲାଷ୍ଟ ଆମେ ବନ୍ଦ କରିବା, ୱିଲ୍ ଡିପାର୍ଟ।
बट आई वाज एबल टू सी यू ऑल ऑन द सेकेंड डे। हाँ मुझे कल चेहरा न देखे पाठ पढ़ा को असुविधा होती किए कौन बुझुच्छे न बुझुच्छे मुझे जापारि ना तेणु आई रिक्वेस्टेड विजय बाबू टू गिव यू इंस्ट्रक्शन टू अनम्यूट योर वीडियो। सो देखी कम फॉरवर्ड मुझे सका प्रज्ञा को कही थी टू शो मी हर फेस। प्रज्ञार आई एम डिस्कसिंग लाइक योर थिंग्स नॉट सिलेबस ते टाइम पास कर सो दैट वी कैन गो टू यूनिट 30। प्रज्ञार स्पेलिंग से लिखुच पी आर ए जे एन ए पी ए आर आई एम आई टी ए बट मो बड़ झील ना हूँ प्रज्ञा परमिता कि तार स्पेलींग अलग प्रकार पी आर ए जी वाई एन प्रज्ञा बहुत राइट। हाँ हाँ अलवेज रिमेम्बर ये गोटे भल कथ मन पड़ेगा जे इन इंग्लिश लैंग्वेज द स्पेलिंग ऑफ प्रॉपर नाउन इज नेग्लिजिबल। स्पेलिंग ऑफ प्रॉपर नाउन इज नॉट टेकन इनटू अकाउंट बट कॉमन नाउन रो स्पेलिंग भूल हेले भूल है भूल है किंतु प्रॉपर नाउन माने ना सब जेंति ना हला नाउन ना हला ना गुडा को तो प्रॉपर नाउन एथेरे स्पेलिंग मु एक कथा काई कोची कि आमे एथि बहुत लोक ना लेखिबा ऐतिहासिक मान मान ना तो आरंभ करी विभिन्न जिनस बहर ना तो आरंभ कर ना लेखला स्पेलींग भूल हो गला प्रॉपर नाउन रे स्पेलिंग मिस्टेक इज इग्नोर्ड जमी ये पी आर ए जे एन ए प्रज्ञा लिखला मु पी आर ए जी वाई एन लिखे सो इट मेक्स नो डिफरेंस बोथ आर राइट। तेणु प्रॉपर नाउन रे स्पेलिंग को माने तारा अर्थ आसुवार माने मोटामोटी तार फोनेटिकली उच्चारण से आई किसी पचारुना तार किसी ना पचार ना शो पड़े हाउ कड़े नो कई रेस्पन्द करना 25 जन पे लाइन रहा नो सर सुनो छु आ अन्य वाले क्या कौन बोल रहे हैं हम सुनो छु सर समझते यस सर। अच्छा ते मैं जानी पा रहा हूं तो समस्त सुन चंदी मिली सर सब समझ मंत्र मुग्ध हो जाऊ जिन से नहीं मुझे आओ पाठ सॉरी सॉरी आसला नहीं आई वांटेड टू सी देम से द्वितीय जन देखी थी आज तक कितने तरह कॉलिंग ने अनम्यूट करो आई शुड से कहा को कौन पड़ा ये आई कुड सी उषा नाम आओ ये उषा को देख ली आओ के समेदे आपण जो वे रे पढौछने समेदे पूरा इंटरेस्टेड सुनियो पूरा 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 डीपली पूरा मेडिटेटिव माइंड रे पूरा सुनु जदी पूरा जे कि तो माइंड को जो आपण जा पढौछने से माइंड को जेन पसि जाउ ता माइंड रे सेटा जे चाहु जदी पूरा फुल अटेंटिव बिजे ऑनेस्टली कहिले यू आर आल्सो ए टीचर लाइक मी आमे जो पाठ पढौछु हां केमिस्ट्री आज भी आपको बुझे पाठ पढ़े एमती पढ़े नईंग मलिंदर सामल सूर्या से मैंने सब जहाँ पढ़ाते से इम्प्रिंट हो जाए सर सेटा सेटा ओडे ओडे से माइंड रे छे इम्प्रेस्ड हे जो छापा जे पड़ जाए नी सेटा एक्जेक्टली से आउ सर एक्चुअली कोन ने ओडिया लो जी ओपन एंड डिस्टेंस लर्निंग रे जो स्टडी मटेरियल होची इज ए माने जोडा कोन दे इज ए इंस्ट्रूमेंट फॉर द स्टूडेंट आ सेतरे कोन दी
ସେତେ ଯୋଉ କ୍ଲାସରୁମଟା ସିଚୁଏସନଟା ଡେଭଲପ କରାଯାଏ କ୍ଲାସରୁମ ସିଚୁଏସନର ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ମେଟେରିଆଲ ପଢୁଛି ହି ଅର୍ ସି ୱିଲ୍ ଫିଲ୍ ଦ୍ୟାଟ୍ ସମବଡି ଇଜ୍ ଟିଚିଂ ଫ୍ରମ୍ ଦ ବ୍ୟାକଗ୍ରାଉଣ୍ଡ ଅର୍ ସମବଡି ଇଜ୍ ଗାଇଡିଂ ଦ ଷ୍ଟୁଡେଣ୍ଟ ଫ୍ରମ୍ ଦ ବ୍ୟାକଗ୍ରାଉଣ୍ଡ ସୋ ହି ୱିଲ୍ ଫିଲ୍ ଆଜ୍ ଇଫ୍ ହି ଇଜ୍ ଇନ୍ ଦ କ୍ଲାସ ସୋ ସେଟା କଣ ହଉଛି ଇଟ୍ସ ଏ ସବଷ୍ଟିଚ୍ୟୁସନ୍ ଅଫ୍ କ୍ଲାସରୁମ୍ ସିଚୁଏସନ୍ କ୍ଲାସର କ୍ଲାସରୁମ୍ ସିଚୁଏସନର ଗୋଟେ ରିପ୍ଲେସମେଣ୍ଟ ହଉଛି ଗୋଟେ ଷ୍ଟଡି ମେଟେରିଆଲ ଷ୍ଟଡି ମେଟେରିଆଲରେ ପୁରା ଗୋଟେ ଟିଚର ଯେମିତି ପଢଉଛି ଯେ ଆଇ ଆମ୍ ଗିଭିଙ୍ଗ ୟୁ ଏକ୍ସାମ୍ପଲ ୟୁ ପ୍ଲିଜ୍ ରେଫର ଟୁ ଦିସ୍ ପେଜ୍ ନମ୍ବର ଫୋର୍ ଦିସ୍ ଏକ୍ସାମ୍ପଲ ଇଜ୍ ଫ୍ରମ୍ ଦିସ୍ ସୋ ଦିସ୍ ଇଜ୍ ଦ ୱେ ଆକ୍ଚୁଆଲି ଏଭ୍ରିଥିଙ୍ଗ ଇଜ୍ ରେପ୍ଲିକେଟେଡ୍ ଆର୍ ଏଭ୍ରିଥିଙ୍ଗ ଇଜ୍ ସାଇଟେଡ୍ ଇନ୍ ଦ ମେଟେରିଆଲ୍ସ ଇଟ୍ ଇଜ୍ ଏ ଜଷ୍ଟ ରିପ୍ଲେସମେଣ୍ଟ ଅଫ୍ ଦ କ୍ଲାସରୁମ୍ ସିଚୁଏସନ୍ ତେଣୁ ଏଠି କ'ଣ ଖାଲି ଦରକାର ନା ଓନ୍ଲି କାଉନ୍ସିଲିଂ ଦରକାର କିନ୍ତୁ ଏ ଷ୍ଟେଜରେ ବର୍ତ୍ତମାନ ଯୋଉ ଆମେ ଯୋଉ ପଏଣ୍ଟ ଅଫ ଭ୍ୟୁରେ ଅଛେ ବା ଯୋଉ ଷ୍ଟେଜରେ ଅଛେ ସେଠି ହଉଛି କାଉନ୍ସିଲିଂ ପ୍ଲସ୍ ଟିକେ ଆଉ ଟିଚିଂ ନହେଲେ ପିଲା ବୁଝିପାରିବେନି କାରଣ ଅନଲାଇନ୍ କ୍ଲାସ୍ ତେଣୁ ଅନଲାଇନ୍ କ୍ଲାସ୍ରେ ଆପଣଙ୍କୁ ଏକ୍ସପ୍ଲେନେସନ୍ ଦେବାକୁ ପଡିବ ଆନାଲିସିସ୍ କରିବାକୁ ପଡିବ ଅଦରୱାଇଜ୍ ଷ୍ଟୁଡେଣ୍ଟ କ୍ୟାନ୍ ନଟ୍ ଅଣ୍ଡରଷ୍ଟାଣ୍ଡ ଟାଇମ୍ କାହିଁ ଏକ୍ସପ୍ଲେନ୍ କରିବା ପାଇଁ ଟାଇମ୍ କାହିଁ ଆକ୍ଚୁଆଲି ସାର୍ ଗୋଟେ ଗୋଟେ 100 ମାର୍କସ୍ ର ହେଟା 2 ମନ୍ଥସ୍ କୋର୍ସ ଆମେ ତାକୁ 8 ଡେଜ୍ ରେ ତାକୁ 2 ଘଣ୍ଟା 16 ଘଣ୍ଟାରେ କଭର କରୁଛେ ସେମାନଙ୍କର ବେଳେ ବେଳେ ଏକ୍ସପେକ୍ଟେସନ ତ ଅଧିକା ହେଇଯାଏ ସାର୍ ଆମକୁ ପଢେଇଦେବେ ସାର୍ ବୁଝେଇ ଦେବେ ବଟ୍ ଆମେ ଯେହେତୁ କରିପାରୁନା ସେମାନେ ଭେରି ଅକର୍ଡ ଫିଲ୍ କରନ୍ତି ଆମକୁ ଆମେ ବି ଭାରି ନିଜକୁ ଭାରି ଗିଲ୍ଟି ଫିଲ୍ କରୁ ଯେ ୱି ଆର୍ ନଟ୍ ଏବୁଲ୍ ଟୁ ରିଚ୍ ଦେମ୍ ମାନେ ଗୋଟେ ଗ୍ୟାପ୍ ହଏ ମାନେ ତା ସବୁ ଆଉ ଟିକେ ଗ୍ୟାପ୍ ବଢିଗଲା ଏଇ ଅନଲାଇନ୍ରେ କ୍ଲାସ୍ ହେଲେ କିଛି କଥା ନାହିଁ କ୍ଲାସ୍ ହେଲେ ମ୍ୟାନେଜ୍ କହିକି ପିଲାଙ୍କଠୁ ଓକେ ଓକେ ଥ୍ୟାଙ୍କ ୟୁ ସୋ ଆଉ କାହାର କିଛି ନାହିଁ ବୁଝିବା ପାଇଁ ସୋ ୱି ଆର୍ ଗୋଇଙ୍ଗ ଟୁ ୟୁନିଟ୍ 30 ଫରେଷ୍ଟ ଇକୋନୋମିକ୍ସ ଇନ୍ କଲୋନିଆଲ୍ ଇଣ୍ଡିଆ ଦ ସବଜେକ୍ଟ ହେଡିଙ୍ଗ ଇଜ୍ ଫରେଷ୍ଟ ଇକୋନୋମିକ୍ସ ଇନ୍ କଲୋନିଆଲ୍ ଇଣ୍ଡିଆ ଡୋଣ୍ଟ ଗେଟ୍ କନଫ୍ୟୁଜ୍ ୱିଥ୍ ଫରେଷ୍ଟ ଆଣ୍ଡ ଏଗ୍ରିକଲଚର କାରଣ ଫରେଷ୍ଟ ଇଜ୍ ଏ ପାର୍ଟ ଅଫ୍ ଏଗ୍ରିକଲଚର ଏଗ୍ରିକଲଚର ଭିତରେ ଫରେଷ୍ଟ୍ରି ହାଜ୍ ଟୁ ବି କନସିଡର୍ଡ କାରଣ ବିନା ଜଙ୍ଗଲରେ ମାନେ ବିନା ଜଙ୍ଗଲ ନୁହଁ ଦେ ଆର୍ ନଟ୍ ଡିପେଣ୍ଡେଣ୍ଟ ବଟ୍ ଦେ ଆର୍ କୋ ରିଲେଟେଡ୍ ଜଙ୍ଗଲ ସଫା କଲେ ଯାଇକି ଚାଷ ଜମି ବୃଦ୍ଧି ପାଇବ ଜଙ୍ଗଲ ରହିଲେ ଯାଇକିରି ବୃଷ୍ଟି ହବ ଜଙ୍ଗଲ ରହିଲେ ଆମେ ଟୁଲ୍ସ ତିଆରି କରିପାରିବା ଚାଷବାସ ପାଇଁ ବାଡ଼ବନ୍ଦୀ କରିପାରିବା ଜଙ୍ଗଲ ଥିଲେ ସୋ ଏମାନେ ପରସ୍ପର ସହିତ ଅନୁକୂଳ ପରସ୍ପର ମାନେ ଜଙ୍ଗଲ ଇଜ୍ ରିକ୍ୱାର୍ଡ ଫର୍ ଏଗ୍ରିକଲଚର ସୋ ଏଠି ଆମ ବିଷୟ ଭିତରେ କ'ଣ ଅଛି ଫରେଷ୍ଟ ଆଣ୍ଡ ଲାଇଭଲିହୁଡ୍ ଜୀବନଯାପନ ପ୍ରକ୍ରିୟା ଏବଂ ଜଙ୍ଗଲ ଫରେଷ୍ଟ ଆଣ୍ଡ ଏଗ୍ରିକଲଚର ଫରେଷ୍ଟ ଆଣ୍ଡ ପାଶ୍ଚର ଲ୍ୟାଣ୍ଡ ଫରେଷ୍ଟ ଆଣ୍ଡ ହାଉସ୍ ହୋଲ୍ଡ ଇଣ୍ଡଷ୍ଟ୍ରି ହାଉସ୍ ହୋଲ୍ଡ ଇଣ୍ଡଷ୍ଟ୍ରି ହେଉଛି ଆମର ଯେଉଁ ଫର୍ଣ୍ଣିଚର୍ସ ଜଙ୍ଗଲ ଅଛି ମାନେ ହାଉସ୍ ହୋଲ୍ଡ ପାଇଁ ଯାହା ଯାହା ଦରକାର ମୁଁ ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିବ ତମର ବେଲଣା ପଟାଠୁ ଆରମ୍ଭ କରି ପିଢ଼ାଠୁ ଆରମ୍ଭ କରି ଶୋଇବା ଖଟ ଆଉ ତମର ସିକ୍ୟୁରିଟି କପାଟ ପର୍ଯ୍ୟନ୍ତ ଜଙ୍ଗଲ ଉପରେ ନିର୍ଭର କରିବାକୁ ପଡ଼ିବ କାଠ ଉପରେ ନୁହଁ କି ସୋ ହାଉସ୍ ହୋଲ୍ଡ ପାଇଁ ଜଙ୍ଗଲ ଇଜ୍ ଆନ୍ ଇନେଭିଟେବୁଲ୍ ଆସ୍ପେକ୍ଟ ବା ଫରେଷ୍ଟ ଫରେଷ୍ଟ ଇଜ୍ ଆନ୍ ଇନେଭିଟେବୁଲ୍ ଆସ୍ପେକ୍ଟ ଆଚ୍ଛା ଚାଲ ଲେଟର୍ ଶୁଣିବୁ ଫରେଷ୍ଟ ଆଣ୍ଡ ଲାଇଭଲିହୁଡ୍ ଫରେଷ୍ଟ ଆଣ୍ଡ ଏଗ୍ରିକଲଚର ଫାର୍ଷ୍ଟ ପଏଣ୍ଟ ହେଉଛି ଫରେଷ୍ଟ ଆଣ୍ଡ ଏଗ୍ରିକଲଚର ଫରେଷ୍ଟ ଆଣ୍ଡ ପାଶ୍ଚର ଲ୍ୟାଣ୍ଡ ଫରେଷ୍ଟ ଯୋଗୁଁ ଚାରଣ ଭୂମି ମଧ୍ୟ ଜଙ୍ଗଲ ପ୍ରୋଭାଇଡ୍ କରିଥାଏ ଯେଉଁମାନେ ପଶୁପାଳନ କରନ୍ତି ସେମାନେ ପଶୁପାଳନ କ'ଣ ବିଲ ବାଡ଼ିରେ ଛାଡ଼ିକି ଚଳିବେ ଦେ ହାଭ୍ ଟୁ କ୍ୟାରି ଦେର୍ କ୍ୟାଟଲ୍ସ ଦେ ହାଭ୍ ଟୁ କ୍ୟାରି ଦେର୍ ଆନିମଲ୍ସ
ଜଙ୍ଗଲ ଜଙ୍ଗଲକୁ ନେଲେ ସେଠି ସେ ଚଳେ ଏବଂ ତାଙ୍କର ଚାରଣ ଭୂମି ବା ତାଙ୍କର ଲାଇଭଲିହୁଡ ପାଇଁ ସେମାନେ ଜଙ୍ଗଲ ଉପରେ ଡିପେଣ୍ଡ କରନ୍ତି। ଆଚ୍ଛା ଫରେଷ୍ଟ ଆଣ୍ଡ ହାଉସ ହୋଲ୍ଡ ଇଣ୍ଡଷ୍ଟ୍ରି ଯେମିତି ମୁଁ କହିଲି ଫରେଷ୍ଟ ଆଉ ଆମର ଘରର ସମସ୍ତ ଘର କରଣା ଜିନିଷ ଏବେ ସିନା ଲୁହା ସବଷ୍ଟିଚ୍ୟୁଟ୍ ହେଲା କିନ୍ତୁ ଆଜି ବି ବିନା କାଠରେ ଆମେ ଚଳିପାରିବା ନାହିଁ। ସୋ ଜଙ୍ଗଲ ଉପରେ ଆମକୁ ନିର୍ଭର କରିବାକୁ ପଡ଼ିବ। ଉଡ୍ ଇଜ୍ ଅ ଏସେନ୍ସିଆଲ କମୋଡିଟି ଫର୍ ଇନ୍ ଏଭ୍ରିବଡିଜ୍ ଲାଇଫ୍ ଫରେଷ୍ଟ୍ରି ଆଣ୍ଡ କଲୋନିଆଲିଜମ। ଯେତେବେଳେ ଇଂରେଜ ମାନେ ଆସିଲେ ସେମାନେ ଭାରତର ଉନ୍ନତ ଜଙ୍ଗଲ ଉନ୍ନତ ମାନେ ଘନ ଜଙ୍ଗଲକୁ ଦେଖି ଆଉ ଜଙ୍ଗଲ ଜାତ ଦ୍ରବ୍ୟକୁ ଦେଖି ଅଭିଭୂତ ହେଇ ପଡ଼ିଲେ। ତ ସେମାନେ ଚାହିଁଲେ ଯୋଉଗୁଡ଼ାକ ଆମେ ନେଗ୍ଲେକ୍ଟ କରୁ ସାଧାରଣତଃ ଜଙ୍ଗଲକୁ ଯିବା ନାହିଁ, ଏ ଜଙ୍ଗଲୀ ଲୋକ ଜଙ୍ଗଲରେ କ'ଣ କାମ, ଖାଲି ଶିକାରକୁ ସିନା ଜଙ୍ଗଲ ଯିବା, ଅନ୍ୟ କୌଣସି କାମରେ ଆମର ଜଙ୍ଗଲ ଆବଶ୍ୟକ ପଡ଼େ ନାହିଁ। କେବଳ ରାଜାମାନେ ପାରିତି କରିବାକୁ ଜଙ୍ଗଲକୁ ଯାଉଥିଲେ, କିନ୍ତୁ ଇଂରେଜମାନେ ଇନ୍ଦାକରେ ଦେବରେ ଆଡ଼ଭାନ୍ସ ସେମାନେ ଆସିଲେ। ଜଙ୍ଗଲ ଗୋଟେ ଇମ୍ପୋର୍ଟାଣ୍ଟ ଆସପେକ୍ଟ ବୋଲି ସେମାନେ ତାକୁ କନସିଡର କଲେ ଏବଂ ଜଙ୍ଗଲଟାକୁ ନିଜ ଅକ୍ତିଆରକୁ କେମିତି ନେବେ ସେମାନେ ସେଥିପାଇଁ ଯତ୍ନବାନ ହେଲେ। ସେତେବେଳେ ଜଙ୍ଗଲର ମାଲିକ କିଏ ଥିଲେ, ଯଦିଓ ଜଙ୍ଗଲ ରାଜାଙ୍କ ଅଧୀନରେ ଥିଲା କିନ୍ତୁ ଜଙ୍ଗଲ ୱାଜ୍ ଅଣ୍ଡର ଦି ଟ୍ରାଇବଲ୍ସ ଆଦିମ ଅଧିବାସୀ ମାନେ ଯୋଉ ଟ୍ରାଇବଲ୍ସ ମାନେ ଆଦିବାସୀ ଯୋଉମାନେ ଜଙ୍ଗଲ ଭିତରେ ଜୀବିକା ନିର୍ବାହ କରୁଥିଲେ, ଜଙ୍ଗଲ ଜାତ ପ୍ରଡକ୍ଟ ଉପରେ ଡିପେଣ୍ଡ କରୁଥିଲେ, ସେମାନେ ଥିଲେ ଜଙ୍ଗଲ ଭିତରେ ରାଜା। ତାଙ୍କର ସବୁ ଛୋଟ ଛୋଟ କମ୍ୟୁନିଟି ଥିଲା, ତାଙ୍କର ଛୋଟ ଛୋଟ ସବୁ ଗୋଷ୍ଠୀ ଥିଲା, ସେଇମାନେ ତାରି ଭିତରେ ନିଜ ଗୋଟେ ୟୁନିଟି କରିକିରି ସେମାନେ ଜୀବନଯାପନ କରୁଥିଲେ। ତାପରେ ଇଂରେଜମାନେ ଆସିଲା ପରେ ମନୋପଲି ଷ୍ଟେଟ୍ ମନୋପଲି କମ୍ୟୁନିଟି କଣ୍ଟ୍ରୋଲ, ଏଇ ଯେଉଁ କମ୍ୟୁନିଟି କରି ଏମାନେ ବସୁଥିଲେ ଆଦିବାସୀ ମାନେ ଚଳୁଥିଲେ, ସେମାନେ କାହାକୁ ମାନୁନଥିଲେ, ସରକାର କ'ଣ ରାଜା କ'ଣ ତାଙ୍କ ପାଖରେ କିଛି ସୁବିଧା ପହଞ୍ଚୁନଥିଲା କି ସେ କୌଣସି ରାଜାଙ୍କୁ ସୁବିଧା ଆଶା କରୁନଥିଲେ, କିନ୍ତୁ ସେମାନେ ତାଙ୍କ ଘରେ ରାଜା ଥିଲେ, ତାଙ୍କ ଅଞ୍ଚଳରେ ତାଙ୍କର ଯେଉଁ ଚିଫ୍ଟେନ୍ ସର୍ଦ୍ଦାର ଯିଏ ତାଙ୍କର ସିଏ ତାଙ୍କର ରାଜା, ସେମାନେ ସେମିତି ଚଳୁଥିଲେ। କିନ୍ତୁ ଇଂରେଜମାନେ ଆସିଲା ପରେ ତାଙ୍କର ଯେତେବେଳେ ପ୍ରଭାବ ପଡ଼ିଲା, ତାଙ୍କ ଭିତରେ ଗୋଟେ କ୍ଲାସ୍ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଇଗଲା। ତାପରେ ଗ୍ଲୋବାଲ ଇଣ୍ଡଷ୍ଟ୍ରିଆଲ କ୍ୟାପିଟାଲିଜମ୍ ଆଣ୍ଡ ଫରେଷ୍ଟ ଡାଇଭର୍ସିଟି ଗ୍ଲୋବାଲି, ସାରା ପୃଥିବୀରୁ ଧୀରେ ଧୀରେ ଜଙ୍ଗଲ କ୍ଷୟ ହେବାକୁ ଲାଗିଲା। ଆଉ ଯେଉଁ ଯେଉଁ ଅଞ୍ଚଳରେ ଜଙ୍ଗଲ ଅଛି ସେ ଅଞ୍ଚଳ ଜଙ୍ଗଲ ତ ସବୁଠି ଦରକାର, କାଠ ତ ସବୁଠି ଦରକାର, ନାଭିଗେସନ୍ ପାଇଁ କାଠ ଦରକାର, ଯୁଦ୍ଧାସ୍ତ୍ର ପାଇଁ କାଠ ଦରକାର, ସବୁ ଜିନିଷ ପାଇଁ ଯେହେତୁ କାଠ ଉଡ୍ ବିକମ୍ ଆନ୍ ଏସେନ୍ସିଆଲ କମୋଡିଟି, ସମସ୍ତ ଡିପେଣ୍ଡ କଲେ ଜଙ୍ଗଲ ଉପରେ। ଆଉ ଅନ୍ୟ ଧୀରେ ଧୀରେ ଜଙ୍ଗଲ କମି କମି ଆସିଲା, ଯେତିକି କମି କମି ଆସିଲା ଜଙ୍ଗଲର ଡିମାଣ୍ଡ ସେତେ ବଢି ବଢି ଜଙ୍ଗଲ ଆୟତନ କମିବା ସାଙ୍ଗେ ସାଙ୍ଗେ ତାର ଗୁରୁତ୍ୱ ବି ବଢିବାକୁ ଲାଗିଲା। ଛୋଟ ଦିସ୍ ଇଜ୍ ଆମେ ଏଠି ଏ ଚାପ୍ଟର ବୋଧେ ନାହିଁ, କିନ୍ତୁ ମୁଁ ପଢ଼ୁଥିଲି ଅବାଉଟ ୟା ପରେ ବୋଧେ ଆସିବ ଯୋଉ ଟ୍ରାଇବାଲ ଟ୍ରାଇବାଲ ରୋଲ ଇନ୍ ଫର୍ମୁଲେଟିଂ ଫରେଷ୍ଟ ରିସୋର୍ସେସ। ତାପରେ ୟୁନିଟ୍ 31ରେ ଡେମୋଗ୍ରାଫିକ ଚେଞ୍ଜ ଆଣ୍ଡ ଆଗ୍ରେରିଆନ୍ ସୋସାଇଟି ଇନ୍ କଲୋନିଆଲ ଇଣ୍ଡିଆ। ଡେମୋଗ୍ରାଫିକ ଚେଞ୍ଜ ଡେମୋଗ୍ରାଫିକ ଚେଞ୍ଜ ହେଉଛି ଡେମୋଗ୍ରାଫି ଇଜ୍ ନଥିଙ୍ଗ ବଟ୍ ଅ ମ୍ୟାଟର ରିଲେଟେଡ୍ ଟୁ ପପୁଲେସନ। ଆଉ ଥରେ କହିଦେଉଛୁ, ହ୍ୱାଟ୍ ଇଜ୍ ଡେମୋଗ୍ରାଫି? ଯେ ମ୍ୟାଟର ଇଜ୍ ରିଲେଟେଡ୍
to population. ଦେହ ଜନତତ୍ଵ ଆମେ ଓଡ଼ିଆରେ ତାକୁ କହିବା ଜନତତ୍ଵ ଏଇ ଯୋଉ ଜନତତ୍ଵର ପରିବର୍ତ୍ତନ ଦେଖାଗଲା ଆଣ୍ଡ ଆଗ୍ରାରିଆନ ସୋସାଇଟି ରେ ଜନତତ୍ଵର ପରିବର୍ତ୍ତନ ଭିତରେ ଆଗ୍ରାରିଆନ ସୋସାଇଟି ମଧ୍ୟ ଆସିଲେ ଏ କଲୋନିଆଲ ଇଣ୍ଡିଆ ମାନେ ଇଂରେଜମାନେ ଆସିଲା ପରେ ଯୋଉ ପରିବର୍ତ୍ତନଟା ହେଇଥିଲା ସେଇଟା କ'ଣ କେମିତି ହେଇଥିଲା ଏଇ ଇଏ ଭିତରେ ଚାପ୍ଟର ଭିତରେ ତମର ଅନେକ ଗୁଡ଼ାଏ ଡାଟା ରହିଛି ଡାଟା ଗୁଡ଼ାକ ତମକୁ ଡାଟା ଗୁଡ଼ାକ ହଉଛି ଇମ୍ପୋର୍ଟାଣ୍ଟ ଯୋଉ ବହିରେ ତମର ଯୋଉ ଡାଟା ସବୁ ରହିଛି ତାକୁ ଖାଲି ଓଭରଲୁକ୍ କରିବ ଡାଟା ବୋଲିକିରି କନସିଡର କରିବ ବଟ୍ ଡୋଣ୍ଟ ଗେଟ୍ ବାଇ ହାର୍ଟ ଦୋଜ୍ ଥିଙ୍ଗସ୍ ତାକୁ ମନେ ରଖିବା କିଛି ଆବଶ୍ୟକ ନାହିଁ କୋଉ ବର୍ଷରେ କେତେ ହେଇଥିଲା କ'ଣ ହେଇଥିଲା ମନେ ରଖିବା ଦରକାର ନାହିଁ କିନ୍ତୁ ରଫଲି ଫର୍ ଏକ୍ଜାମ୍ପଲ୍ କହିଦଉଛି 1871ରୁ 1941 ପର୍ଯ୍ୟନ୍ତ ଗୋଟେ ଡାଟା ଦିଆହେଇଛି ପପୁଲେସନ୍ ଚେଞ୍ଜ ଇନ୍ କଲୋନିଆଲ ଇଣ୍ଡିଆ ଗୋଟେ ଗ୍ରାଫ ଦିଆହେଇଛି ତେବେ ଓଭରଅଲ 200ରୁ ହାରାହାରି 360-370 ପର୍ଯ୍ୟନ୍ତ ଗ୍ରୋ କରିଗଲା ତେବେ 1871ରେ କ'ଣ ଥିଲା 1881ରେ କ'ଣ ଥିଲା 1891ରେ କ'ଣ ଥିଲା 1901ରେ ୟାକୁ ସବୁ ଘୋଷିବା ବା ମନେ ରଖିବା ଦରକାର ନାହିଁ ଦ୍ୟାଟ୍ ୱିଲ୍ ଗେଟ୍ କନଫ୍ୟୁଜ୍ ତେଣୁ ମୋର ଏଇଠି ସଜେସନ୍ ହେଉଛି ତେବେ 1871ରୁ 1941 ପର୍ଯ୍ୟନ୍ତ ଯେଉଁ ସେନ୍ସସ୍ ହେଇଥିଲା ଯେଉଁ ଷ୍ଟଡି ହେଇଥିଲା ସେଥିରେ ଗ୍ରୋଥ୍ କରିଥିଲା କି କମେଇଥିଲା ଏ ଗ୍ରାଫକୁ ମନେ ରଖିଦେଲେ ତମେ ଜାଣିପାରିବ ଯେ ଗ୍ରୋ କରିଥିଲା କେତେ ଗ୍ରୋ କରିଥିଲା ଅରାଉଣ୍ଡ 100% ଗ୍ରୋଥ ହେଇଥିଲା 200 ଥିଲା ପାଖାପାଖି 400 ହେଇଗଲା ହେଲା ୟୁ କ୍ୟାନ୍ ମାନେ ରିପ୍ରେଜେଣ୍ଟ ଆନ୍ସର୍ ଲାଇକ୍ ଦାଟ ସୋ ଏଥିରେ ଡେମୋଗ୍ରାଫିକ୍ ଚେଞ୍ଜେସରେ ପ୍ରଥମ ଯେଉଁ ଜନତତ୍ଵ କଥା ଯେତେବେଳେ ଆସିବ ସେନ୍ସସ୍ କଥା ଆସିବ ସେନ୍ସସ୍ ମାନେ ଜନଗଣନା ଜନଗଣନା କଲେ ଯାଇକି ଆମେ କହିପାରିବା କେତେ ଲୋକ ଥିଲେ କିଏ କୋଉଠି ବାସ କରୁଥିଲେ କିଏ କୋଉ କାଟେଗୋରୀ ଲୋକ ଥିଲେ ଏଇଟା ବିଧିବଦ୍ଧ ଭାବେ ବ୍ୟବସ୍ଥିତ ଭାବେ ଇଂରେଜମାନେ ଆସିବା ପୂର୍ବରୁ ଭାରତରେ ହେଇନଥିଲା ପ୍ରଥମ ଥର କରି ଭାରତରେ ଏ ବ୍ୟବସ୍ଥା ଆରମ୍ଭ ହେଲା ତେଣୁ ଅର୍ଲି ସେନ୍ସସ୍ କେବେ ହେଇଥିଲା କଣ୍ଡକ୍ଟେଡ୍ ବାଇ ବ୍ରିଟେନ୍ 1871-72 କରାହେଇଥିଲା ଖାଲି ଇଣ୍ଟ୍ରୋଡକ୍ଟରେ ଏତିକି ଲେଖିଦେଇପାରିବ ତାପରେ ଧୀରେ ଧୀରେ ଏ ସେନ୍ସସ୍ ମାନେ ଜନଗଣନାର କୋଉ କୋଉ ବର୍ଷ ହେଇଥିଲା କୋଉ କୋଉ କ୍ଷେତ୍ରରେ ଆଉ କିପରି କରାହେଇଥିଲା ଜନଗଣନା ସରିଲା ପରେ ଅନୁଭୂତ ହେଲା ଇଏ ସବୁ ଫିଟ୍ ଆଣ୍ଡ ଟ୍ରାଏଲ୍ ପ୍ରୋସେସ୍ ଆମର ଅସୁବିଧା ସବୁ କ'ଣ ରହିଗଲା ଲିମିଟେସନ୍ସ କ'ଣ ରହିଗଲା କ'ଣ କ'ଣ ଜିନିଷ ଉଭୟ ରହିଗଲା କ'ଣ କ'ଣ ଇନଫର୍ମେସନ୍ସ ଆମର ଆମେ କଲେକ୍ଟ କରିବାକୁ ଥିଲା କରିପାରିଲେ ନାହିଁ ତୁମେ ଦେଖିବ ଆଜିକାଲି ମଧ୍ୟ ଏବେ ବି ସ୍କୁଲ ଦିଦିମାନେ ସ୍କୁଲ ଶିକ୍ଷକମାନେ ଘର ଘର ବୁଲିକିରି ସବୁ ଡାଟା କଲେକ୍ସନ୍ କହୁନା ଛୁଆ ଛୁଆ ପଚାରୁଛନ୍ତି ଆପଣଙ୍କ ଘରେ କେତେ ଜଣ ମେମ୍ବର ଆପଣଙ୍କର ହେଡ୍ ଅଫ୍ ଦି ଫ୍ୟାମିଲି କ'ଣ ଚାକିରି କରିଛନ୍ତି ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ନାହିଁ ତମର ରେସନ୍ କାର୍ଡ ଅଛି କି ନାହିଁ କେତେଟା ଗାଡି ଅଛି କେତେଟା ସେ ଜନଗଣନା ତ କ'ଣ ମଣିଷକୁ ଗଣିବା କଥା ମୋ ଘରେ କେତେ ଲୋକ ଅଛନ୍ତି ଗଣିବା କଥା କିନ୍ତୁ ଏବେ ଯୋଉ ଆଧାର କାର୍ଡ ହେଇଗଲା ଆଉ ଗଣିବ ଲୋକ ପଠେଇ ଗଣିବା ଦରକାର ନାହିଁ କିନ୍ତୁ ଯେ ଟିଚର୍ସ ଆର୍ ଦ ମୋଷ୍ଟ କ'ଣ ଯୋଉ କହିବେନ୍ ମାନେ ନିଷ୍ପେଷିତ କମ୍ୟୁନିଟି ତାଙ୍କୁ ପଠାଯାଉଛି ସେମାନେ ଯାଉଛନ୍ତି ଦୁଆରକୁ ଦ୍ୱାରା ବୁଲି ବୁଲିକି ସବୁ ଡାଟା କଲେକ୍ସନ୍ କରି ସେ ଡାଟାକୁ କିଏ ଗ୍ରହଣ କରୁଛି କି ତାକୁ ଡାଟା ଏଣ୍ଟ୍ରି କରୁଛି କି ନାହିଁ ଭଗବାନ ଜଣା କିନ୍ତୁ ସେମାନେ ଖରାରେ ତରାରେ ବୁଲିକି ସବୁ କଲେକ୍ସନ୍ କରୁଛନ୍ତି ଆଚ୍ଛା ମନୁଷ୍ୟ ଗଣନା ସାଙ୍ଗରେ
ଫାଇନାନ୍ସିଆଲ ଗଣନା ବି ହେଇଯାଉଛି, ତାଙ୍କର ଆର୍ଥିକ ଅବସ୍ଥା ବିଷୟରେ ମଧ୍ୟ ସେମାନେ ସେ ଯୋଉ କ୍ୱେଶ୍ଚିନାରିସ୍ ଧରିକି ଆସୁଛନ୍ତି, ସେ କ୍ୱେଶ୍ଚିନାରିସ୍ ଯୋଉ ପ୍ରଶ୍ନ ସବୁ ସେମାନେ ପଚାରିକି ତାର ଉତ୍ତର ନେଉଛନ୍ତି, ସେ ଉତ୍ତରରୁ ସେମାନେ ଇଏ କରିଦେଇ ପାରିବେ, ସ୍ଥିର କରିଦେଇ ପାରିବେ ଯେ ଘର ଲୋକ ସଂଖ୍ୟା କେତେ, ତାଙ୍କର ଆର୍ଥିକ ଅବସ୍ଥା କ'ଣ, ଆଉ ସମାଜରେ ୟାଙ୍କର ଷ୍ଟାଣ୍ଡାର୍ଡ କ'ଣ, ସମାଜରେ ୟାଙ୍କର ଲେବୁଲ ସାର୍ଟିଫିକେସନ ସମାଜରେ କୋଉ ସ୍ତରରେ ଅଛନ୍ତି, ଲୋୟର ମିଡିଲ କ୍ଲାସ, ମିଡିଲ କ୍ଲାସ ଅର୍ ହାୟର ମିଡିଲ କ୍ଲାସ, ତାଙ୍କ ଆର୍ଥିକ ଅବସ୍ଥା ସେମାନେ ସେମାନେ ତ ନୁହଁ, ସେମାନେ ତାଙ୍କ କାମ ହଉଛି ଖାଲି ଡାଟା କଲେକ୍ସନ କରିକି ନେଇଯିବା, ରେଷ୍ଟ ୱାର୍କ ଇଜ୍ ଡନ୍ ଅଦରୱାଇଜ୍। ଏବେ ତ ହେଇଗଲାଣି ଆଧାର କାର୍ଡ, ଆଧାର କାର୍ଡ କୁ ସବୁ ଜାଣି ହେଉଛି, କିନ୍ତୁ ଆମେ ଯେତେବେଳେ ସମୟରେ କଥା ଆଲୋଚନା କରୁଛେ ସେତେବେଳେ ପ୍ରଥମ ପିଢି ସେନ୍ସସ୍ ଆରମ୍ଭ ହେଇଥାଏ ଏବଂ ଲିମିଟେସନ ସବୁ କ'ଣ କ'ଣ ସେତେବେଳେ ଜଣାପଡ଼ିଲା, ଯେ ଏଇ ଆସ୍ପେକ୍ଟ କୋଉ କୋଉ ଆସ୍ପେକ୍ଟକୁ ସେମାନେ ଷ୍ଟଡି କରିପାରିଲେ ନାହିଁ, କଭର କଲେ ନାହିଁ। ପପୁଲେସନ ଗ୍ରୋଥ କୋଉ ରେଟ୍ରେ ହେଲା ହଉଥିଲା ତାର ସବୁ ଗ୍ରାଫ ବାହାରିବା ଆରମ୍ଭ ହେଲା। ମୋର୍ଟାଲିଟି ରେଟ୍, ଫର୍ଟିଲିଟି ଟ୍ରେଣ୍ଡ, ଜନ୍ମ ମୃତ୍ୟୁର ଆକଡ଼ା, ଜନ୍ମ ମୃତ୍ୟୁର ସବୁ ଇଏ ବାହାରିଲା, ରେସିଓ ବାହାର କରାଗଲା, ଗୋଟେ ଗ୍ରାଫରେ ଦେଇଛି ଏଇଠି ଦେଖ। ଏଇଟା ହଉଛି ତମର ପପୁଲେସନ, ଇଜ୍ ଇଟ୍ ଭିଜିବଲ ପପୁଲେସନ ଚାର୍ଟ ଏଇଟା, ଏଇପଟେ ଗୋଟେ ଦେଇଛି ତମର ଜନ୍ମ ମୃତ୍ୟୁର ଆକାର। ତାପରେ ଆଉ ଗୋଟେ କଥା, ସମସ୍ତେ ଗ୍ରାଫ ଷ୍ଟଡି କରିପାରିବେ ନାହିଁ, ଯୋଉମାନେ ଗ୍ରାଫ ବିଷୟରେ ସଚେତନ ନେସେସରି, ଆମେ ୱି ହିଷ୍ଟୋରିଆନ୍ସ ୱି ଆର୍ ନଟ୍ ୟୁଜ୍ ଟୁ ଅଲ୍ ଦିସ୍ ଥିଙ୍ଗସ୍, ଆମେ କେମିତି ଜାଣିବୁ ଗ୍ରାଫରେ କ'ଣ ଦିଆହେଇଛି। କିନ୍ତୁ ପଢ଼ିଲେ ମୋଟାମୋଟି ୟୁ କ୍ୟାନ୍ ହାଭ୍ ଏନ୍ ଆଇଡିଆ, ଯେ ଗ୍ରାଫ ଦେଖିଲେ ବି ତମେ ଜାଣିପାରିବ। ଦେଖ ଏଠି ଗୋଟେ ଅଛି ନାଲିଗାର, ନାଲିଗାରଟା ହଉଛି ଡେଥ୍ ରେଟ୍ ଦେଖଉଛି, ନେଳିଗାର ଜନ୍ମ ରେଟ୍ ଦେଖଉଛି, ତାମାନେ ମୃତ୍ୟୁ ସଂଖ୍ୟା ହାର ଅପେକ୍ଷା ଜନ୍ମ ହାର ଅଧିକା। ତେଣୁ ଲୋକ ଅଧିକା ଜନ୍ମ ହଉଥିଲେ, ମୃତ୍ୟୁ କମ୍ ହଉଥିଲା, ତାର ଅର୍ଥ କ'ଣ, ପପୁଲେସନ ବୃଦ୍ଧି ପାଇ ଚାଲିଥିଲା। ତେଣୁ ଆଜି ଆସିକି ଏଇ ଅବସ୍ଥାରେ ପହଞ୍ଚି ଭାରତର ଜନସଂଖ୍ୟା ପୃଥିବୀରେ ଦ୍ୱିତୀୟ ସ୍ଥାନରେ। ତେଣୁ ଇଏ, ତାପରେ ଆଉ ଗୋଟେ ଚାର୍ଟ ଆସିଲା, ପ୍ରପୋର୍ସନ ଅଫ୍ ମ୍ୟାରେଜ ଫର୍ ଥାଉଜେଣ୍ଡ ଫିମେଲ ଆଣ୍ଡ ମେନ୍, ଏସବୁ ସେମାନେ ଇଏ କରିଛନ୍ତି, ମ୍ୟାରେଜ ରେଟ୍ କ'ଣ ଥିଲା, କେତେ ଲୋକ ବିବାହ କରୁଥିଲେ, ପରସେଣ୍ଟେଜ ଅଫ୍ କ'ଣ ଥିଲା, ଫିମେଲ ପରସେଣ୍ଟେଜ କ'ଣ ଥିଲା, ମେଲ୍ ପରସେଣ୍ଟେଜ କ'ଣ ଥିଲା, ସେକ୍ସ କମ୍ପୋଜିସନ। ଏବେ ମନେ ପଡ଼ୁଛି କିଛି ଦିନ ତଳେ ଏ ଯୋଉ କନ୍ୟା ଭ୍ରୂଣ ହତ୍ୟା ଚାଲିଲା, ସରକାର ନିୟମ କରିଦେଲେ ଯେ ଟୁ ଷ୍ଟପ୍ ଦି ଆସର୍ଟେନିଂ ଦ ସେକ୍ସ ଅଫ୍ ଦି ଚାଇଲ୍ଡ, ମା ପେଟରେ ସେକ୍ସ ଆସର୍ଟେନ୍ କରିପାର କରିଥିବାଟା ଇଲିଗାଲ ବୋଲିକିରି କରି ଦିଆଗଲା, କାରଣ କନ୍ୟା ସନ୍ତାନକୁ ହତ୍ୟା କରାଯାଉଥିଲା ମଝିରେ ଗୋଟେ ପିରିୟଡ଼ରେ। ତାର ପ୍ରଭାବ ଏମିତି ପଡ଼ିଲା ଯେ ମେଲ୍ ଫିମେଲ୍ ରେସିଓ କମିଗଲା, ଫିମେଲ୍ ରେସିଓ କମିଗଲା, ମେଲ୍ ରେସିଓ ବଢ଼ିଗଲା। ସେଥିପାଇଁ ସରକାର ବାଧ୍ୟ ହେଲେ ଏମିତି ଗୋଟେ ପଦକ୍ଷେପ ନେବା ପାଇଁ। ଯଦି ଆମେ ଇତିହାସକୁ ଯିବା, ଗୋଟେ ସମୟ ଥିଲା ଯେ ରାଜପୁତ ସେ ଦେବେ ଅଭଡ଼ି ଫିମେଲ ଚାଇଲ୍ଡ, ତାର କାରଣ ହେଉଛି ଯେହେତୁ ସେମାନେ ରାଜପୁତ ମୋଷ୍ଟ ମାନେ ଏସ୍ପେସିଆଲି ଇନ୍ ରୟାଲ ଫ୍ୟାମିଲିଜ, ସେମାନେ ତାହାର ସଳା ହେବା ପାଇଁ ଚାହିଁବେ ନା। ଯଦି ଗୋଟେ ରାଜପୁତ ଯିଏ ରାଜା ହବ, ତାର ଯଦି ଗୋଟେ ଭଉଣୀ ଅଛି, ସେ ଯାହାକୁ ବାହା ହବ, ଇଏ ରାଜା ତାର ସଳା ହେଇଯିବେ,
ତେଣୁ ସିଏ ସଳା ହବା ପାଇଁ କାହାର ଚାହିଁଲେ ନାହିଁ। ହଁ ତେଣୁ ଝିଅ ବାଲା ହିସାବରେ ମୁଣ୍ଡ ନୁଆଇବାକୁ ପଡିବ, ହଁ ଟିକେ ନିଚ ସ୍ତରରେ ରହିବେ। ତେଣୁ ସେମାନେ ଫିମେଲ ଇନଫେଣ୍ଟିସାଇଡ୍ ବୋଲି ଯୋଉ କହନ୍ତି, ସେମାନେ କନ୍ୟା ହତ୍ୟା ସେତେବେଳେ ଚାଲିଥିଲା, ତାକୁ ଇଂରେଜ ମାନେ ଆସିଲା ପରେ ତାକୁ ବନ୍ଦ କରାହେଇଥିଲା। ହଁ ଏବେ ମଧ୍ୟ ଲୋକମାନଙ୍କ ମନରୁ ସେ ଅନ୍ଧବିଶ୍ୱାସ ଦୂରୀଭୂତ ହେଇନାହିଁ, ସେଥିପାଇଁ ସରକାରଙ୍କୁ ନିୟମ କରିବାକୁ ପଡ଼ିଲା ଯେ ଅଲଟ୍ରାସାଉଣ୍ଡ କରିକି ତାକୁ ୟୁ କ୍ୟାନ୍ ନଟ୍ ଆସେନ୍ ଦ ସେକ୍ସ। ଏଠି ସେଇ ସେକ୍ସ ରେସିଓ କ'ଣ ଥିଲା, ହଁ ସେସବୁ ସେନ୍ସସ୍ରେ ବା ଡେମୋଗ୍ରାଫିରେ ବାହାରିଛି, ଏସବୁ ତାର ଷ୍ଟାଟିଷ୍ଟିକ୍ସ ଦେଇଛି। ହଁ ଇଏ ପୁଣି ସବୁ ଅଞ୍ଚଳରେ ସମାନ ନୁହଁ, ଇଏ ସବୁ ଅଞ୍ଚଳରେ ସମାନ ନୁହଁ, ଏହାର ରିଜିଓନାଲ ଭାରିଏସନ୍ ଅଛି। ହଁ ରିଜିଓନାଲ ଭାରିଏସନ୍ କୋଉ ଅଞ୍ଚଳ, ଆଜି ତାରିଖରେ ବି ଆମର ରାଜସ୍ଥାନ ସାଇଡ୍ରେ ଝିଅ ସଂଖ୍ୟା କମ୍ ପୁଅ ସଂଖ୍ୟା ଅଧିକ, କାରଣ ସେମାନେ ଝିଅମାନଙ୍କୁ ସେମାନେ ଚାହାନ୍ତିନି। ଏବେ ଧୀରେ ଧୀରେ ବଦଳୁଛି, ସମାଜ ବଦଳୁଛି, କିନ୍ତୁ ଟିଲ୍ ଲାଷ୍ଟ 10-20 ଇୟର୍ସ ହଁ ସେଠି ଭାରି ଅବସ୍ଥା ଖରାପ ଥିଲା। ଝିଅ ପାଇଁ ସେମାନେ ଆସୁଥିଲେ ବାହାରକୁ, ବିହାର ମଧ୍ୟପ୍ରଦେଶ ଉତ୍ତରପ୍ରଦେଶରୁ ସେମାନେ ଝିଅକୁ ନେଇକି କିଣିକି ନେଇକି ଯାଉଥିଲେ, ମ୍ୟାରେଜ୍ କରୁଥିଲେ। ହଁ ସୋ ରାଜସ୍ଥାନ ଏରିଆରେ କମ୍ ଥିଲେ ଝିଅ। ତୋ ଇଏ ହେଉଛି ରିଜିଓନାଲ ଭାରିଏସନ୍, ଗୋଟେ ଗୋଟେ ଅଞ୍ଚଳଠୁ ଆଉ ଗୋଟେ ଗୋଟେ ଅଞ୍ଚଳର ଭ୍ୟାରି କରେ। ଡେମୋଗ୍ରାଫି ସୋସାଇଟି, ଡେମୋଗ୍ରାଫି ଓ ସୋସାଇଟି ଇଣ୍ଟର ରିଲେସନ୍, ସମାଜ ଆଉ ଆମର ସାମାଜିକ ପ୍ରାଣୀ ମନୁଷ୍ୟ ଜନଗଣ ଯୋଉଟାକୁ ଆମେ କହୁଛୁ, ଏମାନେ ମନୁଷ୍ୟକୁ ନେଇକି ସୋସାଇଟି। ହଁ ତେଣୁ ଇଏମାନେ ଇଣ୍ଟର ରିଲେଟେଡ୍। ହଁ ଆମେ ଅଲମୋଷ୍ଟ 31st ୟୁନିଟ୍ଟା ସାରିଲେଣି। ଏଠି ଗୋଟେ ଜିନିଷ କହୁଛି, ଦ ଫିଗର୍ସ ଇନ୍ ସେନ୍ସସ୍ ହାଭ୍ ପ୍ରୋବ୍ଲେମ୍ସ, କିନ୍ତୁ ସେନ୍ସସ୍ ଯୋଉ ଫିଗର୍ ଗୁଡାକ ଆସିଲା ଇଏ 100% ଠିକ୍ ବୋଲିକିରି ମଧ୍ୟ ତାକୁ ଗ୍ରହଣ କରିହେଲା ନା। ଇଟ୍ ହାଜ୍ ଗଟ୍ ଇଟ୍ସ ଓନ୍ ପ୍ରୋବ୍ଲେମ୍ସ, କ'ଣ କ'ଣ ପ୍ରୋବ୍ଲେମ୍ସ ହେଲା ଦେଖ ଜିନିଷ। ହଁ ଦି ରେଟ୍ ଅଫ୍ ଗ୍ରୋଥ, ଯାହାକୁ ସର୍ଟ ଫର୍ମରେ କହନ୍ତି ROG, ରେଟ୍ ଅଫ୍ ଗ୍ରୋଥ। ହଁ ରେଟ୍ ଅଫ୍ ଗ୍ରୋଥ ପଡ଼ିଗଲା ବିଟୱିନ୍ 1881-1921 ଭିତରେ ରେଟ୍ ଅଫ୍ ଗ୍ରୋଥ ୱାଜ୍ ଫଲେନ୍ ଡାଉନ୍, ରେଟ୍ ଅଫ୍ ଗ୍ରୋଥଟା କମିଲା। ହଁ ତାପରେ ଧୀରେ ଧୀରେ ବଢ଼ିବା ଆରମ୍ଭ ହେଲା। ହଁ ଇଟ୍ ଇଜ୍ କ୍ଲିଅର୍ ଦାଟ୍ ଫର୍ଟିଲିଟି ରେଟ୍ ଡିଡ୍ ନଟ୍ ଗ୍ରୋ ଅନ୍, ଏଇଠୁ ଜଣାପଡ଼େ ସେଇ ସମୟରେ ଜନ୍ମ ସଂଖ୍ୟା ଜନ୍ମ ହାର ବୃଦ୍ଧି ପାଇନଥିଲା। ସୋ ଦିସ୍ ଇଜ୍ ଅଲ୍ ଆବାଉଟ୍ ୟୁନିଟ୍ 31 ୱିଚ୍ ୱି କନ୍କ୍ଲୁଡ୍ ହିୟର୍। ହଁ ଏଥିରେ ଯେହେତୁ ଡାଟା ବେସ୍ଡ ସବଜେକ୍ଟଟା, କ୍ୱେଶ୍ଚିନ୍ କେମିତି ଅଛି ଏଥିରେ ଦେଖ, ୱାଟ୍ ୱେର୍ ଦ ଲିମିଟେସନ୍ସ ଅଫ୍ ଦ ଡାଟା ଇନ୍ କଲୋନିଆଲ୍ ସେନ୍ସସ୍। ଯେତେବେଳେ ସେନ୍ସସ୍ ଆମର ଆରମ୍ଭ ହେଲା, ଜନଗଣନା ଆରମ୍ଭ ହେଲା, ସେତେବେଳେ ସେଥିରେ କ'ଣ କ'ଣ ଫ୍ଲସ୍ ଥିଲା, କ'ଣ କ'ଣ ଅସୁବିଧା ଥିଲା, କ'ଣ କ'ଣ ଜିନିଷକୁ ବିଚାରକୁ ନେବା ଆବଶ୍ୟକ ଥିଲା ଏବଂ ନିଆ ହେଇନଥିଲା, ସେଇଟା ଆଲୋଚନା କର ବୋଲି ଗୋଟେ ପ୍ରଶ୍ନ ଅଛି। ଡିସ୍କସ୍ ଦ ଚେଞ୍ଜିଂ ପ୍ୟାଟର୍ନ ଅଫ୍ ମୋର୍ଟାଲିଟି ଫର୍ଟିଲିଟି କର୍ଭସ୍ ଡ୍ୟୁରିଂ ଦ କଲୋନିଆଲ୍ ପିରିୟଡ୍, ଆଉ ଜନ୍ମ ମୃତ୍ୟୁ ହାରର କ'ଣ ରେସିଓ ଥିଲା କଲୋନିଆଲ୍ ସମୟରେ ଇଂରେଜମାନଙ୍କ ସମୟରେ ଆଲୋଚନା କର। ଖାଲି କ'ଣ ଥିଲା କହିଲେ ମାନେ କାହିଁକି ଥିଲା ମଧ୍ୟ ଆମକୁ ସେଠି ଉଲ୍ଲେଖ କରିବାକୁ ପଡ଼ିବ, ବଟ୍ ନଟ୍ ମୋର୍ ଦେନ୍ 500 ୱାର୍ଡ଼ସ୍ ରିମେମ୍ବର। ହଁ 500 ୱାର୍ଡ଼ସ୍ରୁ କମିଲେ ଚଳିବ, ଡୋଣ୍ଟ ଥିଙ୍କ୍ ଦ୍ୟାଟ୍ ତୁମେ 700-1000 ୱାର୍ଡ଼ ଲେଖିଦେଲେ ଅଧିକ ମାର୍କ ପଡ଼ିବ, ଇରିଲିଭେଣ୍ଟ ଜିନିଷ ନୁହଁ, ରିଲିଭେଣ୍ଟ ଜିନିଷ କିନ୍ତୁ ପ୍ରିସାଇଜ୍ ହବା ଦରକାର। ଯଦି ଏକ୍ସାମିନର ପଢ଼ିକି ତମ ଆନ୍ସର
ଖୁସି ହେଇଗଲା ମାନେ ହି ନ୍ୟୁ ଦି ମ୍ୟାଟର ହି ନ୍ୟୁ ଦି ସବଜେକ୍ଟ ତା ପାଖରେ ଇନଫର୍ମେସନ ଅଛି ହଁ ହୁଏତ ଡାଟା କିଛି କମ୍ ଥାଇପାରେ ହଁ କିନ୍ତୁ ଏ ବିଷୟବସ୍ତୁକୁ ବୁଝିଛି ଆମର ଦାୟିତ୍ୱ ହେଉଛି ଏକ୍ଜାମିନରକୁ କନ୍ଭିନ୍ସ କରିବା ଇଭାଲ୍ୟୁଏଟର ଯିଏ ଇଭାଲ୍ୟୁଏସନ୍ କରୁଛି ତାକୁ କନ୍ଭିନ୍ସ କରିବା ଯେ ମୋର ଏ ବିଷୟବସ୍ତୁ ଉପରେ କିଛି ଧାରଣା ଅଛି ମୁଁ ଏକଦମ ଅଜ୍ଞ ନୁହେଁ ଏ ବିଷୟବସ୍ତୁ ଉପରେ ସୋ ଥାର୍ଡ କ୍ୱେଶ୍ଚିନ୍ ଏକ୍ସାମିନ୍ ଦ କ୍ୱେଶ୍ଚିନ୍ ଅଫ୍ ପପୁଲେସନ୍ ଗ୍ରୋଥ ଇନ୍ ଦ କଲୋନିଆଲ୍ ପିରିୟଡ୍ କଲୋନିଆଲ୍ ସମୟରେ ପପୁଲେସନ୍ ଗ୍ରୋଥ କିପରି ହେଇଥିଲା ତାକୁ ଦାଟ୍ ହାଜ୍ ଟୁ ବି ଡିସ୍କସ୍ ଟୁ ହୋଷ୍ଟ ଏକ୍ସଟେଣ୍ଡ ଫ୍ୟାମିଲି ଏଫେକ୍ଟେଡ୍ ଦ ପପୁଲେସନ୍ ଗ୍ରୋଥ ଇନ୍ ଦ କଲୋନିଆଲ୍ ପିରିୟଡ୍ ସେତେବେଳେ ଦୁର୍ଭିକ୍ଷ ଦେଖାଯାଇଥିଲା ବିଭିନ୍ନ ସମୟରେ ସେଇ ପିରିୟଡ୍ ଭିତରେ ଅଧିକାଂଶ ଅଞ୍ଚଳରେ ଦୁର୍ଭିକ୍ଷ ଦେଖାଯାଇଥିଲା ତାହାର ପ୍ରଭାବ କ'ଣ ଦୁର୍ଭିକ୍ଷର ପ୍ରଭାବ ହଁ ଦୁର୍ଭିକ୍ଷ ମାନେ ତେବେ ତମ ଜୀବନ କାଳ ଭିତରେ ଦୁର୍ଭିକ୍ଷ ଦେଖିଲା ଭଗବାନ ନ କରନ୍ତୁ ହଁ ଆମେ ବି ଦେଖିଲୁ କିନ୍ତୁ ଆମେ ଶୁଣିଛୁ ଇନ୍ ଆୱାର ଚାଇଲ୍ଡହୁଡ଼ ଆମେ ଶୁଣିଛୁ ନଅକ ଦୁର୍ଭିକ୍ଷ କଥା ହଁ ଯେତେବେଳେ ଲୋକମାନେ ଖାଇବାକୁ ପିଇବାକୁ ପାଣି ଚାହିଁଲେ ପାଣି ମିଳିଲାନି ଖାଇବାକୁ ମିଳିଲାନି ହଁ ପୋକ ମାଛ ଭଳି ଲୋକ ମଲେ ହଁ ସେ ପିରିୟଡ୍ ୱି ହାଭ୍ ହର୍ଡ ତେଣୁ ଦେଖିଲା ହଁ ତ କିନ୍ତୁ ସେତେବେଳେ କାରଣ ସେତେବେଳେ ଡିଭାଇସ୍ ନଥିଲା ଦୁର୍ଭିକ୍ଷକୁ ମୁକାବିଲା କରିବା ପାଇଁ ଆମ ପାଖରେ ବ୍ୟବସ୍ଥା ନଥିଲା କେହି ନା କେହି ଦେଖୁନା ଆମର ବାତ୍ୟା ସୁପର ସାଇକ୍ଲୋନ୍ ଆସିବା ଆଗରୁ ଆମର ସବୁ ବ୍ୟବସ୍ଥା ହେଇଯାଉଛି ଆମେ ଜାଣିପାରୁଛୁ ସୁପର ସାଇକ୍ଲୋନ୍ ଆସୁଛି କେତେବେଳେ ଆସିବ କୋଉଠି ହିଟ୍ କରିବ ଲ୍ୟାଣ୍ଡକୁ ହଁ ତାର ପ୍ରଭାବ କ'ଣ ହବ ହଁ ଇଏ ସବୁ ଆମେ ଜାଣିପାରୁଛୁ ବିକଜ ଆମ ପାଖରେ ଟେକ୍ନୋଲୋଜି ଗ୍ରୋ କରିଗଲାଣି ଡିଭାଇସ୍ ଆସିଗଲାଣି ତ ଆମେ କ'ଣ କରୁଛେ ପ୍ରଥମ କାମ କରୁଛେ ହ୍ୟୁମାନ୍ କାଜୁଆଲିଟିସ୍କୁ ରକ୍ଷା କରିବା ପାଇଁ ଆମେ ଆଗ ସେଠୁ ଲୋକଙ୍କୁ ଅପସାରଣ କରୁଛେ ଲୋକମାନଙ୍କୁ ଆଗ ଯୋଉ ବିପଦପୂର୍ଣ୍ଣ ଅଞ୍ଚଳରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରୁଛେ ଏକ ଦ୍ୱିତୀୟ କାମ କ'ଣ କରୁଛେ ଆମର ଡିଜାଷ୍ଟର ଗୋଟେ ଫୋର୍ସ ଅଛି ହଁ ସେମାନେ ତାଙ୍କ ପାଖରେ କଟର ଇଏ ସିଏ ଗଛପତ୍ର ଲାଇନ୍ ଫାଇନ୍ ସବୁ ଠିକ୍ କରିବା ପାଇଁ ତାଙ୍କ ପାଖରେ ବଡ଼ ବଡ଼ ଯନ୍ତ୍ରପାତି ଅଛି ଦେ ଆର୍ ଥରୋଲି ଟ୍ରେଣ୍ଡ ହଁ ସେମାନେ ରେଡ଼ି ହେଇଯାଉଛନ୍ତି ସେ ଅଞ୍ଚଳରେ ରାସ୍ତାଘାଟ କ୍ଲିୟର କରି ଲୋକଙ୍କ ପାଖରେ ଲୋକଙ୍କ ପାଇଁ ଯାତାୟାତର ମୟା କରିବା ପାଇଁ ବ୍ୟବସ୍ଥା କରିବେ ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥାରେ ମୋର ମନେ ପଡ଼ୁଛି ଫନି ସୁପର ସାଇକ୍ଲୋନ୍ ଚନ୍ଦ୍ରବାବୁ ନାଇଡୁ ଥିଲେ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଆମର ଏଠି ବାତ୍ୟା ଆସି ଲୋକମାନେ ମାନେ ମହାବାତ୍ୟା ସରି ମହାବାତ୍ୟା ଯେତେବେଳେ ଆସିଲା ସେତେବେଳେ ସେମାନେ ଫୁଡ୍ ପ୍ୟାକିଂ କରୁଥିଲେ ଆନ୍ଧ୍ରାରେ ବସିକି ଆମ ପାଇଁ ସେମାନେ ଜାଣିଥିଲେ କିନ୍ତୁ ଆମେ ତାକୁ ଓଭରଲୁକ୍ କଲେ ସେଥିପାଇଁ ଆମର କାଜୁଆଲିଟି ବହୁତ ହେଇଗଲା ହଁ ସେମାନେ ବାତ୍ୟା ହିଟ୍ କରିବା ଆଗରୁ ଆମ ପାଖରେ ରନ୍ଧା ଖାଦ୍ୟ ପ୍ୟାକ୍ ଫୁଡ୍ ପହଞ୍ଚିବ ଇଏ ସବୁ ହେଉଛି ଡିଭାଇସ୍ ଏଇ ଡିଭାଇସ୍ ସବୁ ଡେଭଲପ୍ ଯେହେତୁ କରିଗଲାଣି ଆମେ ଆମର ଗ୍ରୋଥଟାକୁ ପପୁଲେସନ୍ ଗ୍ରୋଥଟାକୁ କଣ୍ଟ୍ରୋଲ୍ କରିପାରୁଛେ ବା ଫାମିନ୍ ଆମ ଦେଶର ଫାମିନ୍ ବା ଗୋଟେ ବ୍ଲକ୍ 8 ବର୍ଷା ଅଛି ଫାମିନ୍ କୁ ବର୍ତ୍ତମାନ ଆଉ ତେଣୁ ତମେ ବୋଧେ ହୁଏ ଦୁର୍ଭିକ୍ଷ କ'ଣ ଦେଖିପାରିବ ନାହିଁ ତା ପାଇଁ ସବୁ ବ୍ୟବସ୍ଥା ଭଗବାନ ନ କରନ୍ତୁ କେହି ଦେଖୁ ହଁ କିନ୍ତୁ ତା ପାଇଁ ସବୁ ବ୍ୟବସ୍ଥା ଯେହେତୁ ହେଇଯାଉଛି ତେଣୁ ଦୁର୍ଭିକ୍ଷ ଆଉ କରୁଛି ସେତେବେଳେ ହଉ ସେତେବେଳେ ଦୁର୍ଭିକ୍ଷ କରୁଥିଲା ଲୋକ ପୋକ ମାଛ କରି ଲୋକ ଜୀବଜନ୍ତୁ ପୋକ ମାଛ କରି ମରୁଛନ୍ତି ହଁ ସୋ ଇଏ ଦେଶ ୱି କମ୍ପ୍ଲିଟେଡ୍ ଆର୍ ୟୁନିଟ୍ 31 I want a break. Mukhe tapi oda karimi. So, e gap bhitare. I would like to request you to you take over and tell me what out of kali budhe vishesh. Ha, aage kahi de. Mor bhari ichha thila mu
କେମିତି ହେଲେ ପାଠକୁ ସାରିକିରି ଗୋଟେ ଘଣ୍ଟା ରଖିଥାନ୍ତି ତମର କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ। ବଟ୍ ଅନଫର୍ଚୁନେଟଲି ଆଇ ୱାଜ୍ ନଟ୍ ଏବୁଲ୍ ଟୁ ଗେଟ୍ ୟୋର 1919 ଡିସେମ୍ବର କ୍ୱେଶ୍ଚିନ୍ ଅପଲୋଡ଼ ହେଇନାହିଁ ପାଇନାହିଁ। ଆଜି ବି ପଚାରୁଥିଲି ସେ କ୍ୱେଶ୍ଚିନ୍ ନ ମିଳିଲା ପର୍ଯ୍ୟନ୍ତ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କନ୍ସିଡରେସନ୍କୁ ନେଇପାରିବା ନାହିଁ। ତେଣୁ ଯେତେବେଳେ ଆସିବ ଆଇ ୱିଲ୍ ଟ୍ରାଏ ଆଇ ୱିଲ୍ ବି ଇନ୍ ଟଚ୍ ୱିଥ୍ ବିଜୟ ବାବୁ। ଯଦି ମୁଁ ସେତେବେଳେ କ୍ୱେଶ୍ଚିନ୍ ପାଇବି ଆଇ ୱିଲ୍ ସେଣ୍ଡ ଇଟ୍ ଟୁ ବିଜୟ ବାବୁ ଆଣ୍ଡ ୟୁ ଆର୍ ଅଲୱେଜ୍ ଇନ୍ ଟଚ୍ ୱିଥ୍ ବିଜୟ ବାବୁ ୟୁ କ୍ୟାନ୍ କଲେକ୍ଟ ଦ୍ୟାଟ୍ ଦୋଜ୍ କ୍ୱେଶ୍ଚିନ୍। MS5 ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ହେଇପାରେ ତମ ପାଇଁ ମୁଁ ବଟ୍ ଆଇ ୱିଲ୍ ଅଲୱେଜ୍ ରିକ୍ୱେଷ୍ଟ ୟୁ ଟୁ କଭର୍ ଦ କୋର୍ସ କୋର୍ସ ଆମେ କଭର୍ କରିବା ବିକଜ୍ ଇଟ୍ ଇଜ୍ ଅ ଭେରି ହ୍ୟୁଜ୍ କୋର୍ସ। ମୁଁ ସେଥିପାଇଁ କହିବି ହ୍ୟୁଜ୍ କୋର୍ସ ହେଉଛୁ କେତେ ଗୁଡ଼ାଏ ସବଜେକ୍ଟ କ୍ୱେଶ୍ଚିନ୍ ଉପରେ ଟିକେ ବେଶୀ ଗୁରୁତ୍ୱ ଦେଇକରି ଆମେ ପଢ଼ିଥିବା। ଯଦି ବାଜିଗଲା କିନ୍ତୁ ଭଲ ମାର୍କ ମିଳିବ ଆପଣ ରାଇଟ୍। ନାଉ ଏନିୱେ ୱାନ୍ସ ଟୁ ଆସ୍କ ମି ବା କ'ଣ ସେୟାର କରିବା ପାଇଁ ଚାହୁଁଛୁ ଦୁଃଖ ସୁଖ ହେବା ପାଇଁ ଚାହୁଁଛୁ ଷ୍ଟାର୍ଟ ନାଉ। ମୋତେ 2-3 ମିନିଟ୍ ସମୟ ଦରକାର ହଁ ଗୋଟେ ତଣ୍ଟି ବି ଓଦା କରିଦିଏ କ'ଣ କହୁଛ କେହି କିଛି କହୁନା ମୁଁ ଖାଲି ରେଖା ପତ୍ର ବଦଳ ହେଉଛି ନା କାହା କିଛି କହିବାର ନାହିଁ। Yes. Sir, Unit 31 रे मैं जो sex composition of the population है उसका क्या मतलब समझ में नहीं आया। Unit 31 रे sex ratio sex composition नहीं सर 31.3.3 में So, sex composition of that means in our population, so female rate kya tha? Male ka? Birth rate. Prevailing rate. Mane, how many females were there? Males were there. इसको सेक्स रेशियो हम कहते हैं हाउ मेनी मेल्स हाउ मेनी फीमेल्स। तो ये दिस वंस अपॉन अ टाइम इफ आई करेक्टली रिमेम्बर द सेक्स रेशियो ऑफ इन इंडिया टू इयर्स बैक वाज टू इज टू वन दो टू मेल one female was a sex ratio 2 times or more. That was an alarming condition for India. Government took necessary steps, drastic steps to control this. So sex ratio hamesha balance hona chahiye, always it has to be balanced. But wo hamare haath mein nahi hai. Country ka sex ratio hum ye nahi kar sakte. But we cannot take any negative steps, like female infanticide. We cannot take any negative steps to disbalance this ratio. But ratio, ये जो table one में देखिए, sex ratio, expectations at birth and dependency ratio. सब male female, they are interdependent, very much interdependent. यु क्या नॉट सेग्रीगेट देम कोई कुछ भी बोल दे यू कैन नॉट सेग्रीगेट देम दे आर वेरी मच इंटरडिपेंडेंट। भगवान ने इसलिए बनाया है एक मेल एक फीमेल फॉर वन मेल टू वन। सो हियर यू जस्ट
आपको करना क्या है, अभी देखिए 1871 से 1941 तक का सेक्स रेशियो दिया गया, तो आपको ये डिटेल्स भी याद रखना नहीं है, दैट व्हाट आई वाज टेलिंग यू, यू जस्ट से द सेक्स रेशियो वाज कैलकुलेटेड, वाज सेंसस, वाज द रीडिंग वाज टेकन फ्रॉम 1871 टू 1941 एंड एवरेज क्या था, व्हाट वाज द एवरेज, वी जस्ट ट्राइड द एवरेज, एवरेज से क्या है, तो एज पर द एज है, डोंट गो इनटू दैट, 14 साल से 60 साल तक क्या था, 60 साल से ऊपर क्या था, डोंट गो इनटू दैट, नो विल गेट कंफ्यूज। देखिए ये एक बहुत बड़ा सब्जेक्ट है, इसमें आप जितना अंदर जाओगे उतना बंद जाओ, विल गेट कंफ्यूज, सो आई रिक्वेस्ट यू ऑल नॉट टू गो इनटू दैट डिटेल। हाँ आप ऐसा कर सकते हो, आई विल ऑलवेज एडवाइज यू, आपके नॉलेज के लिए आप इसको पढ़ो जरूर, रीड, बट डोंट ट्राई टू कीप इट इन माइंड, वी हैव गॉट अ लिमिटेड स्पीयर इन आवर माइंड, माने लिमिट है माइंड का, हम उतना ही उसमें जमा कर सकते हैं, उससे ज्यादा जमा किया तो जो जमा होना चाहिए वो निकल जाएगा, विच इज इम्पोर्टेंट, इम्पोर्टेंट थिंग्स विल गो आउट एंड अनइम्पोर्टेंट थिंग्स विल रिप्लेस दोस थिंग्स, सो यू मस्ट बी केयरफुल, जो इसीलिए दैट इज व्हाई वी हैव काउंसिल, विच इज इम्पोर्टेंट वो आप यू कीप इट इन योर माइंड, बट इज नॉट इम्पोर्टेंट, हाँ दिस इज डेफिनेटली गुड फॉर योर नॉलेज, आपके नॉलेज के लिए बहुत अच्छा है, आपने जान लिया बहुत अच्छा, बट डोंट ट्राई टू रिमेम्बर इट, जैसा कि कल अगर एक सवाल आया, जैसा आपने पूछा सेक्स कंपोजिशन, सेक्स कंपोजिशन इज नथिंग द अदर वर्ड ऑफ सेक्स रेशियो, क्या कंपोजिशन था सेक्स का, वो दैट वॉज इनर मैटर, ऐसा भी हो सकता है अगर हम डिस्कशन नहीं करते तो अगर कोई पूछता व्हाट वाज द सेक्स रेशियो इन इंडिया, तो आपको लगता है जैसा कोई फॉरेन लैंग्वेज में बात करता है, इफ वी वुड हैव नॉट स्टडीड दिस, हम अगर इसको नहीं पढ़ते तो हमको क्या, एक ओडिया में बोलते हैं ना किंबुदा किमा कर जिनस भड़ा लगी, हमने डिस्कशन कर लिया तो एक आइडिया आ गया परसेंटेज ऑफ मेल और फीमेल, कितने मेल कितने फीमेल्स हमारे देश में थे, कब और बीच में क्या हुआ, आज क्या है, और उसमें सब फिर और डिटेल्स में वो आते हैं रीजनल वेरिएशन में, किस वेस्ट जोन में कैसा था, रेट ऑफ ग्रोथ वेस्ट जोन में क्या था, सेंट्रल जोन में क्या था, नॉर्थ जोन में क्या था, साउथ जोन में क्या था, तो वी आर नॉट गोइंग इन टू दैट, हाँ ऐसा कर सकते हैं कौन सा जोन में ज्यादा था हम लिख सकते हैं, इस जोन में रेट ऑफ ग्रोथ वॉज हाई, देखो सॉरी नॉर्थ जोन में इट वॉज हाई 0.90, नहीं वेस्ट जोन में 14, नॉर्थ जोन में 19, रेट ऑफ ग्रोथ वॉज हाई, क्यों सो वो लिख सकते हैं, या फॉर आवर नॉलेज वी अंडरस्टूड वॉट इज योर रीजन वाइज वेरी भी करता है, क्लियर, हाँ एनीबॉडी एल्स, एनीबॉडी एल्स, सर जो यूनिट 30 रे अच्छी, हाँ रीऑर्डरिंग कस्टमरी राइट, यूनिट 30 ना, रीऑर्डरिंग कस्टमरी राइट्स इन फॉरेस्ट एंड कॉमन्स, रीऑर्डरिंग तार अर्थटा बुझी दो, गोटे ऑर्डर माने गोटे सिस्टम रे थिला, दैट वाज इन वन ऑर्डर, ऑर्डर माने गोटे सिस्टम, हम कोनो एकटी ऑर्डरली रख, तो सिस्टमाइज कर रख, बुझ गोटे ऑर्डर में थिला,
ଆମର ରାଇଟ ଗୁଡାକ ସେତେବେଳର ଫରେଷ୍ଟ ରାଇଟ ସବୁ ଗୋଟେ ପ୍ରକାର ଥିଲା ବ୍ୟବସ୍ଥିତ ହେଇକି, କିନ୍ତୁ ରିଅର୍ଡର ତାର ପରିବର୍ତ୍ତନ ହେଲା, ଆଉ ଥରେ ସେ ଯୋଉ ବ୍ୟବସ୍ଥାକୁ ପରିବର୍ତ୍ତନ ହେଲା, ସେ ଯୋଉ ଅଧିକାରକୁ ଆଉ ଥରେ ପୁନର୍ ମାନେ ରିଅର୍ଡର କରାଗଲା, ମାନେ ଆଉ ଥରେ ତାକୁ ଆଗ ପଛ କରାଗଲା। ହଁ, ଫରେଷ୍ଟ ରାଇଟ ଯୋଉ ଅଧିକାର ଜଙ୍ଗଲ ଉପରେ ଯୋଉ ଅଧିକାର ଗୁଡାକ ଥିଲା, ହଁ, ତାକୁ ଟିକେ କଣ ଆମେଣ୍ଡମେଣ୍ଟ କରାଗଲା। ଶାସନ କାଳ ପାତ୍ର ଅନୁସାରେ ତାକୁ ବ୍ୟବସ୍ଥିତ କରାଗଲା, ବୁଝିଗଲା? ଆଜ୍ଞା ସାର। ହଁ, ଯୋଉ କଣ ବୁଝି ନ ପାରୁଛ, ଆଇ ରିକ୍ୱେଷ୍ଟ ଟୁ ଗୋ ଅନ୍ ଆସ୍କିଂ। ଆଚ୍ଛା, ଇଏ ତ ଗଲା ଆଜିର ଡିସ୍କସନ, ଆଗର ଡିସ୍କସନ ମୁଁ କାଲି କହିଥିଲି ତମ କ୍ଲାସ ୱାଇଣ୍ଡ ଅପ୍ କରିବା ଆଗରୁ, ଆଜି ଖାଲି ସେଭେନ ନୁହଁ, ତମେ ଏକରୁ ଛଅ ଭିତରେ ଯଦି କୋଉଠି କାହାର କଣ ଡାଉଟ ହେଇଛି ଗ୍ରସ୍, ଯୋଉଥିପାଇଁ ତମେ ପ୍ରୋସିଡ କରିପାରୁନା ବା ତାକୁ ଓଭରଲୁକ୍ କରିପାରୁନା, ସେମିତିଆ କିଛି ବିଷୟ ଯଦି ଅଛି, ତାହେଲେ ୟୁ କ୍ୟାନ୍ ଅଲସୋ ଆସ୍କ। ଦେଖ, ଯେମିତି ଆମେ ପଚାରିଲ ରିଅର୍ଡରିଂ କଥା, ଯଦି ଆମେ ମନେକର ତମେ ସିନା ପଚାରିଲ, ମତେ ପଚାରି ପାରୁନଥାନ୍ତ, ବୁଝି ନ ପାରୁଥାନ୍ତ, କିଛି ପ୍ରୋବ୍ଲେମ ନାହିଁ, ତମେ ସେଟାକୁ ଓଭରଲୁକ୍ ବି କରିପାରୁଥ। ହଁ, କିନ୍ତୁ ସେ ଯୋଉ ପ୍ରଶ୍ନଟା ପଚାରିଲେ ଯେ ଇଏଟା ଆମର ସେକ୍ସ ରେସିଓ, ତାକୁ ଓଭରଲୁକ୍ କରିପାରିବନି, ବହୁତ ଗୁଡ଼ାଏ ଜିନିଷ ସେକ୍ସ ରେସିଓ ସାଙ୍ଗରେ ଇଣ୍ଟର ରିଲେଟେଡ଼, ସେକ୍ସ ରେସିଓଟା ନ ବୁଝିଛ, ତା ପରବର୍ତ୍ତୀ ବିଷୟ ଗୁଡ଼ାକ ବୁଝିବାକୁ ଭାରି ଡିଫିକଲ୍ଟ ହେବ। ହଁ, ଏମିତି ବହୁତ ଗୁଡ଼ାଏ ଜିନିଷ ଏହା ଭିତରେ ଅଛି, ସେଇଥିପାଇଁ କାଉନ୍ସେଲିଂ କ୍ଲାସ ହୁଏ, ତେଣୁ ଘରେ ପଢ଼ିକିରି ବୁଝିପାର ନା। ହଁ, ଆମେ ବି ଆଜି ବନ୍ଧୁ ନଟ ବ୍ଲେମିଂ ୟୁ, ବହୁତ ଜିନିଷ ଅଛି ଆମେ ବୁଝିପାରୁନୁ, ୟୁ ଆର୍ କନସଲ୍ଟିଂ ଅଦର୍ସ, କନସଲ୍ଟିଂ ବୁକ୍, ୟୁ ଆର୍ କନସଲ୍ଟିଂ ନେଟ୍, ହଁ, ନେଟ୍ ଦେଖିବାକୁ ପଡ଼ୁଛି। ହଁ, ଆଉ ଯଦି କ'ଣ ଅଛି ତାହାର ପଚାର, ମୋ ଚାଟା ସରିଣୀ ଅଛନ୍ତି, କୁହ। ସେ ବିଷୟରେ ଯଦି କ୍ୱେଶ୍ଚିନ୍ ଆସେ ତାକୁ କେମିତି କଭର କରି ଲେଖି ହବ, କୋଉ ବିଷୟରେ କହିଲ? ଶୋ ଉପରେ ଯଦି କିଛି କ୍ୱେଶ୍ଚିନ୍ ଆସିଲେ ଦେଖ, ତେଣୁ ମୁଁ ତମକୁ କ୍ୱେଶ୍ଚିନ୍ କେମିତି ଆନ୍ସର କରିବ, ହଁ, ମୁଁ ଗୋଟେ ଦିନ ତାର ଗୋଟେ ଏକ୍ସାମ୍ପଲ ଦେଇଦେଇଛି, ବୁଝିପାରିଲ? ବିଷୟବସ୍ତୁ ଏନି କ୍ୱେଶ୍ଚିନ୍ କୁ ଆନ୍ସର କରିବା ପାଇଁ ହେଲେ ତମର ବିଷୟବସ୍ତୁ ଉପରେ ସାମକ୍ୟ ଧାରଣା ଯଦି ଅଛି, ତେଣୁ ମୁଁ କହୁନି ତମକୁ କିଛି ଓଭରଲୁକ୍ କରିବା ପାଇଁ, ତମେ ସବୁ ଜିନିଷ ପଢ଼ିଥିବ। କ'ଣ ହୁଏ, ଆମେ 10ଟା ଜିନିଷ ପଢ଼ିଥାଉ, 10ଟା ଜିନିଷ ହୁଏତ ମନେ ନ ରହିବା ପାଇଁ ଦୁଇ ତିନିଟା ତ ମନେ ରହିଯିବ, ଏଇ ଯୋଉ ଦୁଇ ତିନିଟା ଜିନିଷଟା ମନେ ରହିଲା ସେଥିରୁ ଆମେ ସେ ବିଷୟବସ୍ତୁ ଉପରେ ଗୋଟେ ଧାରଣା କରିପାରିବୁ। ତେଣୁ ସବୁବେଳେ ଆଉ ଥରେ ମୁଁ ଆଜି କହୁଛି, ତମ ପାଇଁ ପଢ଼ିବାର ଏକମାତ୍ର ଉପାୟ ହେଉଛି ତୁମେ ତମର ୟୁନିଟ୍, ପ୍ରତ୍ୟେକ ୟୁନିଟ୍ର ଇଣ୍ଟ୍ରୋଡକ୍ସନଟାକୁ ନିହାତି ପଢ଼ ହେଲା। ଇଣ୍ଟ୍ରୋଡକ୍ସନ ପଢ଼ି ସାରିଲା ପରେ ସମରି ପଢ଼ିବ, ବୁଝିପାରିଲ? ଯୋଉ ୟୁନିଟ୍ର ଇଣ୍ଟ୍ରୋଡକ୍ସନ ପଢ଼ିଲ ସେଇ ୟୁନିଟ୍ର ସମରିଟା ପଢ଼ିବ। ଇଣ୍ଟ୍ରୋଡକ୍ସନ ସମରିଟା ପଢ଼ିଲେ ଗୋଟେ ଗୋଟେ ଝାପ୍ସା ଆଇଡିଆ ହବ ଯେ ଏ ୟୁନିଟ୍ ଭିତରେ ଏଇଆ ଅଛି। ହଁ, ଯଦି ଏଇଆ ଅଛି ତାହେଲେ ୟା ଉପରେ କ'ଣ ପ୍ରଶ୍ନ ପଡ଼ିପାରେ, ଦେନ୍ ୟୁ ଗୋ ଟୁ ଦ କ୍ୱେଶ୍ଚିନ୍। ବିଷୟବସ୍ତୁକୁ ଯାଉ ନାହିଁ ଏଇନା, ମୁଁ ତମକୁ ମାନେ କେମିତି ପଢ଼ିବାକୁ ହବ ତମ ପାଠକୁ, ହଁ, ସେ ବିଷୟରେ ବ୍ରିଫ କରୁଛି। ଆଗ କ'ଣ କଲ, ଇଣ୍ଟ୍ରୋଡକ୍ସନ ଦେଖିଲ, ଭଲକି ଇଣ୍ଟ୍ର ବେଶୀ ନୁହଁ, 10-20 ଧାଡ଼ିର ଇଣ୍ଟ୍ରୋଡକ୍ସନ, ତାକୁ ମନ ଦେଇକିରି ପଢ଼, ବୁଝିବା ପାଇଁ ଚେଷ୍ଟା କର, ଦରକାର ପଡ଼ିଲା ଡିକ୍ସନାରୀ ଦେଖ, ହଁ, ତାକୁ ବୁଝ। ତୁମେ ଯଦି ଗୋଟେ ଜିନିଷକୁ ବାରମ୍ବାର ଦୁଇ ତିନି ଥର ପଢ଼ିବ, ଆଉ ତ ଆମର ଯୋଉଟା ବିଲକୁଲ ବୁଝିପାରୁନଥିବ 50% ବୁଝିପାରିବ। ଦିସ୍ ଇଜ୍ ୱାନ୍ ଅଫ୍ ଦ ସିକ୍ରେଟ୍ ଅଫ୍ ୟୁର୍ ଷ୍ଟଡିଜ୍। ହଁ, ମୋ ଏକ୍ସପିରିଏନ୍ସରୁ କହୁଛି, ପ୍ଲିଜ୍ ଡୁ ଇଟ୍। ଆମେ କ'ଣ ହବ, ବୁଝି ନପାରି ବୋର୍ ହେଇକି ଛାଡ଼ିବୁ, ଡୋଣ୍ଟ ଡୁ ଇଟ୍। ତମେ ଛାଡ଼ିପାରିବ ନାହିଁ, ତମକୁ ପଢ଼ିବାକୁ ପଡ଼ିବ, ପରୀକ୍ଷା ଦେବାକୁ ପଡ଼ିବ।
ତେଣୁ ଇନଷ୍ଟେଡ୍ ଅଫ୍ ଲିଭିଙ୍ଗ ଇଟ୍ ଆଉ ଲାଇକ୍ ଦାଟ୍ ତେଣୁ ତ ବାରମ୍ବାର ପଢ଼ ବାରମ୍ବାର ପଢ଼ିଲେ କିଛି ବୁଝିଗଲ ହଁ ଇଣ୍ଟ୍ରୋଡକ୍ସନ୍ ପଢ଼ିଲ ତାପରେ ପୁଣି ସେଇ ଆଠ ଦଶ ଧାଡ଼ିର ସମରି ତାକୁ ପଢ଼ ବିଷୟବସ୍ତୁରେ ବିଷୟବସ୍ତୁକୁ ଯାଅନି ସେଇ ୟୁନିଟ୍ର ସମରିଟା ପଢ଼ିଲ ସମରିଟା ପଢ଼ି ସାରିଲା ପରେ ତୁମେ ଜାଣିବ ବିଷୟବସ୍ତୁ ଭିତରେ ଏଇଆ ଅଛି ଇଣ୍ଟ୍ରୋଡକ୍ସନ୍ରେ ବିଷୟବସ୍ତୁ ଭିତରେ କ'ଣ ଅଛି ଦେଇଛି ସମରିରେ ମଧ୍ୟ ସେୟା ଦେଇଛି ଟିକେ ଅଲଗା ପ୍ରକାର ପଢ଼ି ସାରିଲା ପରେ ନାଉ ଗୋ ଟୁ ଦ କ୍ୱେଶ୍ଚିନ୍ ସମରି ପରେ ପରେ କ୍ୱେଶ୍ଚିନ୍ ବ୍ୟାଙ୍କ ଅଛି କ୍ୱେଶ୍ଚିନ୍କୁ ଯାଅ ଏଇ ବିଷୟରୁ ବା ଏଇ ୟୁନିଟ୍ରୁ ଏମିତି ପ୍ରଶ୍ନ ଆସିବ କ'ଣ କ'ଣ ପ୍ରଶ୍ନ ଆସିବ ପ୍ରଶ୍ନ ଗୁଡ଼ାକ ମନ ଦେଇ ପ୍ରଶ୍ନ ଗୁଡ଼ାକ ବୁଝ କ'ଣ ପଚାରିବେ ପ୍ରଶ୍ନକୁ ଟିକେ ମନେ ରଖିବ ମୁଁ କହୁଛି ସବୁଦିନ ପାଇଁ ଯୋଉ ଯେତେ ସମୟ ପର୍ଯ୍ୟନ୍ତ ତମେ ସେ ୟୁନିଟ୍ଟାକୁ ହାତରେ ଧରିଛ ପଢ଼ିବା ପାଇଁ ଚାହୁଁଛ ସେ ପ୍ରଶ୍ନ ଗୁଡ଼ାକ ମନ ଭିତରେ ରଖ ପଢ଼ିଗଲ ମୁଁ କହୁଛି ଘୋଷିବା ପାଇଁ ପ୍ରଶ୍ନ ଏଇ ଏଇ ଲାଇଫ୍ରେ ପ୍ରଶ୍ନ ଆସିବ ଏଇ ୟୁନିଟ୍ ପଢ଼ିସାରିଲ ନାଓ ୟୁ ଗୋ ଟୁ ଦି ସବଜେକ୍ଟ ତେଣୁ ସବଜେକ୍ଟ ମ୍ୟାଟର ପଢ଼ିବ ଦେଖିବ ସେଥିରୁ 50% ଇରିଲିଭେଣ୍ଟ ଜିନିଷ ଅଛି 50% ଅଛି ତା ଭିତରେ ଏମିତି ଜିନିଷ ଯୋଉଟାକ ଆବଶ୍ୟକ ନାହିଁ ଲେଖା ହେଇଯାଇଛି ପଢ଼ାଇ ହଁ ତମ ପ୍ରଶ୍ନ ସାଙ୍ଗରେ ତାର ରିଲେସନ ନାହିଁ କିନ୍ତୁ ତମର ନଲେଜ ପାଇଁ ତାର ଇନଫର୍ମେସନ ସେ ଇନଫର୍ମେସନ ଗୁଡା ଅଛି ଆମର ଗୋଟେ ସୀମିତ ମସ୍ତିଷ୍କ ଆମେ ଯେତିକି ତା ଭିତରେ ରଖିପାରିବା ସେଥିପାଇଁ ମୁଁ ଏ ବ୍ୟବସ୍ଥା କରିବା ପାଇଁ କହୁଛି ତାପରେ ତମେ ପଢ଼ିଲ ବିଷୟବସ୍ତୁକୁ ବୁଝି ବୁଝି ଗଲ ହଁ ସେତେବେଳକୁ ତମେ ଇଣ୍ଟ୍ରୋଡକ୍ସନ୍ ପଢି ସାରିଛ ସମରି ପଢି ସାରିଛ ପ୍ରଶ୍ନ କ'ଣ ଜାଣି ସାରିଛ ହଁ ତୁମେ ଯେତେବେଳେ ସବଜେକ୍ଟ ମ୍ୟାଟର ପଢୁଥିବ ସେତେବେଳେ ତମର ପ୍ରଶ୍ନ ମନେ ପଡ଼ିଯିବ ଓହୋ ଏଇ ବିଷୟରେ ପ୍ରଶ୍ନ ସେଠି ଥିଲା ତେଣୁ ତମର ଇଣ୍ଟରେଷ୍ଟ ତୁମେ ପଢ଼ିପାରିବ ବୁଝିଲା ଦିସ୍ ଇଜ୍ ହାଉ ୟୁ ହାଭ୍ ଟୁ ଡୁ ଆନ୍ସର୍ ତମକୁ ସେମିତି କରିବାକୁ ଅଛି ମୁଁ ତମକୁ କହିଦେଲି ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେବ ନିହାତି ତାପରେ ବିଷୟବସ୍ତୁ ଲେଖିବ ତାପରେ କନ୍କ୍ଲୁଜନ୍ ଯେହେତୁ ୟୁନିଫର୍ମ ମାନେ ୟୁନିଭର୍ସାଲ୍ ଆନ୍ସରିଂ ସିଷ୍ଟମ୍ ତମେ ଇତିହାସ କୁହ ପଲିଟିକାଲ୍ ସାଇନ୍ସ କୁହ ଇଂଲିଶ କୁହ ସାହିତ୍ୟ କୁହ ଆନ୍ସର୍ ଲେଖିବାର ଇଏ ହେଉଛି ଗୋଟେ ପ୍ରଣାଳୀ ମାନେ ମେଥଡ୍ ଯେ ତମର ବିଷୟବସ୍ତୁ ଉପରେ କ'ଣ ଆଇଡିଆ ଅଛି ତମେ ଲେଖିଦେଲ ମାନେ ସୂକ୍ଷ୍ମରେ ମାନେ ଅଳ୍ପରେ ବ୍ରିଫଲି ୟୁ ଗେଭ୍ ଏନ୍ ଆଇଡିଆ ତାପରେ ବିଷୟବସ୍ତୁକୁ ଗଲ ବିଷୟବସ୍ତୁକୁ ଆଲୋଚନା କଲ ତାପରେ ଫାଇନାଲି ୟୁ କେମ୍ ଡାଉନ୍ ଟୁ କନ୍କ୍ଲୁଜନ୍ ତମେ କ'ଣ ବୁଝିଲ ଏଥିରୁ ପ୍ରଥମ ହେଉଛି ବିଷୟବସ୍ତୁ ଭିତରେ କ'ଣ ଅଛି ତାପରେ ବିଷୟବସ୍ତୁ କ'ଣ ତାପରେ ତମେ କ'ଣ ବୁଝିଲ ହେଲା ଦିସ୍ ସୁଡ୍ ବି ଦ ପ୍ୟାଟର୍ନ ଅଫ୍ ୟର୍ ଆନ୍ସର୍ ଦିସ୍ ଫେଚେସ୍ ଇଜ୍ ଭେରି ଗୁଡ୍ ମାର୍କ ଆଉ ସବୁବେଳେ ଚେଷ୍ଟା କରିବ ପଏଣ୍ଟ କରିଦେବା ପାଇଁ ଆମେ ଏସେ ଭଳିଆ ମନେ ରଖିଲା ବେଳକୁ ମୁସ୍କିଲ ହେବ ତେଣୁ ମୁଁ ତମକୁ ମନେ ପଡ଼ୁଛି ମୁଁ ତମକୁ ଯେତେବେଳେ ସେ ଆନ୍ସର୍ ଗୁଡା ରଖିଥିଲି 1, 2, 3, 4, 5, 6 କ'ଣ ସେଇଆ 1, 2, 3 ମାନେ 50 ଆଗରୁ କ'ଣ ଥିଲା ଏଇଆ ଥିଲା 1, 2, 3, 4, 5, 6 50 ପରେ କ'ଣ ହେଲା 1, 2, 3, 4, 5, 6 ସୋ ଦେଟ୍ ମୁଁ ସେଟା ଛୋଟ ପଏଣ୍ଟ କହିଲି ତମେ ଯେତେବେଳେ ସେ ବିଷୟବସ୍ତୁ ପଢୁ ତମେ ସେଥିରେ ଆଉ ଦୁଇଟା ଆଡ୍ କରିପାରିବ ହେଲା ଆଉ ସବୁବେଳେ ଟିକେ ଅଧିକା ଇନଫର୍ମେସନ ଯଦି ମିଳୁଛି ତମେ ଆଡ୍ କର ସେଥିରେ ସୋ ଦେଟ୍ ଆମେ 10 ପଏଣ୍ଟ ପାଇଥିବା ଲେଖିଥିବା ପଢ଼ିଥିବା ପରୀକ୍ଷାରେ ଲେଖିଲା ବେଳକୁ 10 ହୁଏ ତ ମନେ ନ ପଡ଼ିପାରେ 8 ତ ମନେ ପଡ଼ିବ 6 ତ ମନେ ପଡ଼ିବ ତେଣୁ ପଏଣ୍ଟ କରିଦେଲେ ମନେ ରଖିବା ପାଇଁ ସୁବିଧା ଦ୍ୟାଟ୍ ଇଜ୍ ମାଇ ମେଥଡ୍ ଅଫ୍ ଷ୍ଟଡି ମୁଁ ଏମିତି ପଢ଼ିଛି ତେଣୁ ମୁଁ ଆଇ କ୍ୟାନ୍ ସେୟାର ଦିସ୍ ଦିସ୍ ଏମିତି କଲେ ଭଲ ହୁଏ ଆଉ ଯଦି ପଏଣ୍ଟ ୱାଇଜ୍ ତମେ ଆନ୍ସର୍ କରିଛ ପରୀକ୍ଷକକୁ ସୁବିଧା ହୁଏ ହଁ ଏସେ ଭିତରେ ଆମେ ଯେଉଁ ଏସେ ଲେଖୁଛୁ ଧାଡ଼ି ଧାଡ଼ି ହେଇକିରି ପଢ଼ିକିରି ତାକୁ ପେସେଣ୍ଟଲି ବହୁତ କମ୍ ପରୀକ୍ଷକ ଅଛନ୍ତି ଯିଏ ଦେଖନ୍ତି ହେଲା ଆଉ ଆଇ ଆମ୍ ନଟ୍ ସରି ଟୁ ଟେଲ୍ ୟୁ ଟୁଡେ ଯେ ମୁଁ ତ ସରିଗଲାଣି ଆଇ ଆମ୍ ଏ ରିଟାୟର୍ଡ ପର୍ସନ୍ ଯେ ମୁଁ ବସିକି ଧାଡ଼ି ଧାଡ଼ି ପଢ଼େ ନାହିଁ କ'ଣ ଓଭରଅଲ୍ ପଏଣ୍ଟ କ'ଣ ଲେଖିଛି ମୁଁ ସେଇଆ ଦେଖୁଥିଲି
ତେବେ ଦେଖିବାର ନାହିଁ କି କରିବାର ନାହିଁ, ତେଣୁ ଆଇ ଆମ୍ ନଟ୍ ଆସେଣ୍ଟ ଅଫ୍ ସେଇ ବୁଝିହେଲା ଆଉ କ'ଣ ଆନ୍ସର सर यूनिट 31 में जो फिफ्थ क्वेश्चन है, व्हाई डिड फर्टिलिटी ग्रोथ बिहेव डिफरेंटली इन ड्राई एंड वेट रीजंस, उसका आंसर में हम लोग ये मतलब बना सकते हैं, वो टेबल जो दिया गया है पेज 60 और 61 में. टेबल आप बना सकते हो तो वेरी फाइन. टेबल दे सकते हो, बट टेबल याद रखना इट्स नॉट दैट इजी. टेबल वाइज जिनको आइडिया है, देखिए आई एम अ हिस्ट्री स्टूडेंट, आई हैव लेस आइडिया, आई डोंट नो दोज हैव गॉट साइंस बैकग्राउंड इकोनॉमिक्स बैकग्राउंड, दे आर मोर कन्फ्यूजन विद दिस टाइप ऑफ टेबल्स ग्राफ्स एंड पिक्चर्स. हम लोग इससे थोड़ा दूरी है, वी आर वेरी वीक इन दिस, लेकिन अगर आप टेबल दे सकते हो इट्स वेरी फाइन. वो चाहते भी होगी, क्वेश्चन का मतलब वही है. इन ड्राई एंड वेट रीजन्स में कैसा दो टॉप फिगर दिया गया है, वेट रीजन्स और ड्राई रीजन्स रीजन का. आप उसको पढ़ के यू कैन ऑल्सो. अच्छा, ये इसलिए दिया गया है पिक्चर के हिसाब से, आपको देखते ही समझ में आ जाएगा. आप एक बार पढ़ लिया, देखते ही समझ में आ जाएगा. लेकिन अगर इसको हम ऐसे के हिसाब से लिखते हैं तो थोड़ा डिफिकल्ट है. तो आप समझने के लिए ये कर सकते हो, और आप ये पिक्चर्स क्यों जैसा टाइप वन टाइप टू रिजिड एंड वेरी अनइक्वल एंड क्लास प्रोफाइल्स लेस रिजिड, ये ऐसा भी आप उसको रिप्रेजेंट कर सकते हो. इस लेकिन ये आपको इजी होगा, पिक्चर्स क्यों देने में आपको इजी होगा देन रिप्रेजेंटेटिव इन एसे टाइप. आप इसको देने के बाद नीचे थोड़ा एक्सप्लेन भी कर सकते हो, इट इज अप टू यू. पिक्चर दे दिया, पिक्चर के नीचे आप थोड़ा एक्सप्लेन भी कर सकते हो. यस सर, वो इजी हो जाएगा पॉइंट वाइज एक्सप्लेन करने में भी, जैसे टाइप वन को फिर पहले एक्सप्लेन करके फिर हम दूसरा. यूनिट 32 इज रिलेटेड विद ट्राइबल सोसाइटी एंड कॉलोनियल इकोनॉमी. ट्राइबल सोसाइटी का आई वॉज टॉकिंग टू यू अबाउट ट्राइबल सोसाइटी. फॉरेस्ट से आप ट्राइब को अलग, यू कैनॉट डिफ्रेंशिएट ट्राइब फ्रॉम द फॉरेस्ट. फॉरेस्ट एंड ट्राइब आर इंटर रिलेटेड. सो इन जो आमर विषय वस्तु अच्छी विषय वस्तु फर्स्ट पॉइंट हूँ डिफाइन प्री कॉलोनियल ट्राइबल इकोनॉमी. ଜଙ୍ଗଲବାସୀ ମାନଙ୍କର ଆଦିମ ଅଧିବାସୀ ମାନଙ୍କର ଅର୍ଥନୈତିକ ଅବସ୍ଥା କ'ଣ ଥିଲା ଇଂରେଜମାନେ ଆସିବା ପୂର୍ବରୁ. ଇଂରେଜମାନଙ୍କ ଆସିବା ପୂର୍ବରୁ ଆମର ଟ୍ରାଇବ୍ ମାନଙ୍କର ଆର୍ଥିକ ଅବସ୍ଥା କିପରି ଥିଲା ଆଉ କ'ଣ ଥିଲା ତାପରେ नेक्स्ट पॉइंट को आसवा नेचर एंड पैटर्न्स ऑफ कॉलोनियल डोमिनेशन इन ट्राइबल इंडिया जेनु मु कहली एना जोटा को आमे ओवरलुक करथलु ट्राइबल सोसाइटी आ जंगल जंगल असली छड़ो जंगल को के जाउछि जंगल कथा के बुझुछि बट जंगल इज अ वेरी इंपोर्टेंट एस्पेक्ट बा सोर्स ऑफ इनकम ए कथा ଇଂରେଜ ମାନେ ଜାଣିଥିଲେ, ତେଣୁ ସେମାନେ ବହୁତ କନସେନଟ୍ରେଟ କଲେ ଜଙ୍ଗଲ ଉପରେ. ଗୋଟେ ଏକ୍ସାମ୍ପଲ ହଉଛି ଜଙ୍ଗଲ ଉପରେ କନସେନଟ୍ରେଟ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେମାନେ ଟ୍ରେନ ଲାଇନ ବିଛେଇବାକୁ ଚାହିଁବେ ଭାରତ ସ୍ୱାଧୀନ. ଟ୍ରାନ୍ସପୋର୍ଟେସନ ପାଇଁ ଟ୍ରେନ ଲାଇନ ଦରକାର ହେଲା,
ରୋଡ ବିକାଶ କରିବା ଅପେକ୍ଷା ରେଳ ମାଧ୍ୟମରେ ସେମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଜିନିଷ ପହଞ୍ଚେଇବା ପାଇଁ ସବୁ ରେଳ ଧାରଣା ବ୍ୟବସ୍ଥା କଲେ। ରେଳ ଧାରଣା ପାଇଁ କାଠ ଦରକାର ହେଲା, କାଠ ପାଇଁ ଜଙ୍ଗଲ ଦରକାର ହେଲା। ଗୋଟେ ଗୋଟେ ମାନେ କେତେ କାଠ ସେମାନେ ବ୍ୟବହାର କରିଛନ୍ତି ତମେ ଥରେ ଗୋଟେ 10 ସେକେଣ୍ଡ ପାଇଁ କେତେବେଳେ ବସିକି ଚିନ୍ତା କରିବ, ସାରା ଭାରତରେ କାଠର ଧାରଣା ମାନେ ଲୁହା ଧାରଣା ଥିଲା, ତା ତଳେ ଯୋଉ ସ୍ଲିପର ଦିଆହେବ ସବୁ କାଠର ଦିଆହେଇଥିବ। ତମେ ଦେଖିଥିବ, ମୁଁ ଦେଖିଛି ମୋ ପିଲାଦିନୁ, ତମେ ସବୁ ଦେଖିଥିବ କାଠର। ଯଦି ନ ଦେଖିଛ ତାହେଲେ ଜାଣିଯାଅ ଯେ ସବୁ କାଠର ଥିଲା। ସାରା ଭାରତରେ ଯେତେ ଟ୍ରେନ ଲାଇନ ତା ତଳେ ଯେତେ କାଠ, ମାନେ କେତେ ଜଙ୍ଗଲ ପଦା ହେଇଯାଇଥିବ ଗୋଟେ ଇମାଜିନ କରିପାରିବ। ତେଣୁ ସେମାନେ ଡିପେଣ୍ଡ କଲେ ଜଙ୍ଗଲ ଉପରେ ଟୁ ଏକ୍ସଟେଣ୍ଡ ଦେୟାର ଟ୍ରାନ୍ସପୋର୍ଟେସନ ସିଷ୍ଟମ, କାରଣ ବହୁତ ଭାରି ଜିନିଷ ଗୋଟେ ସ୍ଥାନରୁ ର ମେଟେରିଆଲ ସବୁ ବୋହି ନେବାକୁ ପଡିବ, ତାଙ୍କୁ ର ମେଟେରିଆଲ ସବୁ ଖଣିରୁ ଆସିବ ପୋର୍ଟ ପର୍ଯ୍ୟନ୍ତ, ସେ କେମିତି ଆସିବ। ତେଣୁ ଟ୍ରେନ ଲଦିକି ଆଣିବା ପାଇଁ ତାଙ୍କୁ ସୁବିଧା ହେଲା, କୋଇଲା ଲୁହାପଥର ବାଲି ଆଉ ଅନ୍ୟାନ୍ୟ ଖଣିଜ ସମ୍ପଦ ଟ୍ରାନ୍ସପୋର୍ଟେଡ ଫ୍ରମ ଇଣ୍ଟରଲ୍ୟାଣ୍ଡ ମାନେ ପାହାଡ଼ ଜଙ୍ଗଲ ଆଉ ଅଭ୍ୟନ୍ତରୀଣ ଅଞ୍ଚଳରୁ। ଇଏ ସବୁ ଆସିବା ପାଇଁ ରାସ୍ତା ଯେତେବେଳେ କଲେ ଜଙ୍ଗଲ କାଟିବାକୁ ପଡ଼ିଲା। ତେଣୁ ଇଏ ଜଙ୍ଗଲର ଇମ୍ପୋର୍ଟାନ୍ସ ଇଂରେଜ ମାନେ ଆମ ଅପେକ୍ଷା ବେଶୀ ଜାଣିଥିଲେ। ତେଣୁ ସେମାନେ ଆସିଲା ପରେ ନେଚର ଆଣ୍ଡ ପ୍ୟାଟର୍ନ ଅଫ କଲୋନିଆଲ ଡୋମିନେସନ ଇନ୍ ଟ୍ରାଇବାଲ ଇଣ୍ଡିଆ। ସେମାନେ ଆସିଲା ପରେ କିନ୍ତୁ ଜଙ୍ଗଲ ଥିଲା ଜଙ୍ଗଲୀଙ୍କର, ଜଙ୍ଗଲ ଜଙ୍ଗଲର ଅଧିବାସୀ ମାନେ ଜଙ୍ଗଲକୁ ଡୋମିନେଟ କରୁଥିଲେ। ସେମାନେ ଆସିଲା ପରେ ୟାଙ୍କର ଆଦିବାସୀ ମାନଙ୍କର ଇମ୍ପୋର୍ଟାନ୍ସ ଲୁଜ୍ କଲେ ଆଣ୍ଡ ଦେ ଷ୍ଟାର୍ଟେଡ୍ ବ୍ରିଟିଶ ଷ୍ଟାର୍ଟେଡ୍ ଡୋମିନେଟିଂ ଆୱାର ଫରେଷ୍ଟ ରିସୋର୍ସେସ। ଟ୍ରାଇବାଲ ଇକୋନୋମିକ୍ସ କ'ଣ ଥିଲା, 32.4 ଅଛି ଟ୍ରାଇବାଲ ଇକୋନୋମିକ୍ସ ଇନ୍ ଷ୍ଟେଟ୍ ଓନ୍ଡ ଏଗ୍ରିକଲଚର ଆଣ୍ଡ ଫରେଷ୍ଟ ଲ୍ୟାଣ୍ଡ, ଜଙ୍ଗଲୀ ଆଦିବାସୀ ମାନଙ୍କର ଅର୍ଥନୈତିକ ପରିସ୍ଥିତି କ'ଣ ଥିଲା, ଏ ବିଷୟରେ ଆଲୋଚନା ହେଇଛି। ଦି କଲୋନିଆଲ ଇମ୍ପାକ୍ଟ ଆଣ୍ଡ ଟ୍ରାଇବାଲ ରେସ୍ପନ୍ସ, କଲୋନିଆଲ ଇମ୍ପାକ୍ଟ ଆଣ୍ଡ ଟ୍ରାଇବାଲ ରେସ୍ପନ୍ସ ହେଲେ ବ୍ରିଟିଶର୍ସ ମାନଙ୍କର ପ୍ରଭାବ ବା ବ୍ରିଟିଶ ମାନଙ୍କର ଇଣ୍ଟରଫେରେନ୍ସ ଯୋଗୁଁ କ'ଣ ପ୍ରଭାବ ପଡ଼ିଥିଲା, ଅଭିୟସ୍ଲି ରିଆକ୍ସନ ହେଇଥିବ, ସେ ଜଙ୍ଗଲୀ ଲୋକ ଯାହା ବୁଝିଲେ ସେୟା। ତେଣୁ ଗୁଡ଼ାଏ ଆନ୍ଦୋଳନ ହେଇଥିଲା, ପିଜେନ୍ସ ମୁଭମେଣ୍ଟ ହେଇଥିଲା, ସାନ୍ତାଳ ମୁଭମେଣ୍ଟ ହେଇଥିଲା, ଜଙ୍ଗଲୀ ଅଧିବାସୀ ମାନେ ମିଶିକିରି ତାକୁ ଇଂରେଜମାନଙ୍କୁ ବିରୋଧ କରିଥିଲେ, କାରଣ ତାଙ୍କର ସ୍ୱାଧୀନତା ଉପରେ ପ୍ରଭାବ ପଡ଼ିଥିଲା, ତାଙ୍କର ସ୍ୱାଧୀନତା ଇନକ୍ଲୁଡ଼ ହେଇଥିଲା, ତାଙ୍କର ସ୍ୱାଧୀନତା କ୍ଷୁର୍ଣ୍ଣ ହେଇଥିଲା। ତେଣୁ ସେମାନେ ସ୍ୱାଧୀନ ଭାବରେ ବଞ୍ଚି ଜଙ୍ଗଲରେ ବଞ୍ଚିବା ଶିଖିଥିଲେ, କିନ୍ତୁ ଇଂରେଜମାନଙ୍କ ଇଣ୍ଟରଫେରେନ୍ସ ଫଳରେ ତାଙ୍କର ସ୍ୱାଧୀନତା କ୍ଷୁର୍ଣ୍ଣ ହେଇଥିଲା। ତେଣୁ ସେମାନେ ରିଆକ୍ଟ କରିଥିଲେ। ତାପରେ ଗୋଟେ ପଏଣ୍ଟ ହେଉଛି ପ୍ରଡ୍ୟୁସର୍ସ ଟୁ ଲେବରର୍ସ, ତାଙ୍କର ସେମାନେ ଜଙ୍ଗଲର ମାଲିକ ଥିଲେ, ଜଙ୍ଗଲଜାତ ଦ୍ରବ୍ୟ ବିକି ମାଲିକାନା ଜାହିର କରୁଥିଲେ, ଧୀରେ ଧୀରେ ସେମାନେ ଲେବରର ହେଇଗଲେ, ସେମାନେ ଶ୍ରମିକରେ ପରିବର୍ତ୍ତିତ ହେଇଗଲେ, ମାଲିକରୁ ଶ୍ରମିକ ପାଲଟିଗଲେ, ଫଳରେ ତାଙ୍କର ପ୍ରୋଟେଷ୍ଟ ହେଇଥିଲା, ତାଙ୍କର ନିଜର ଅସ୍ତିତ୍ୱ ପାଇଁ ସେମାନେ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଆମେ ସମରିରେ ସେତେବେଳେ ଇଏ ସବୁ ଇଏ ଜଙ୍ଗଲ ଉପରେ ନିୟନ୍ତ୍ରଣ କରିବା ପାଇଁ କେତେଗୁଡ଼ା ଆକ୍ଟ ଇଂରେଜମାନେ ପ୍ରଚଳନ କରିଥିଲେ, ଫର ଏକ୍ସାମ୍ପଲ ଦ ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ 1865,
ये एक्ट रे कौन हैला समय दे रेस्ट्रिक्टेड द एक्सेस ऑफ द ट्राइब्स टू जंगल अरे जंगल टा हैला तंकर घर तुम्हारे जंगल रे जन्म है जन तंकर पूर्व पुरुष मान जंगल रे थिले किंतु एज पर दिस एक्ट इंडियन फॉरेस्ट एक्ट 1865 देयर एक्सेस टू जंगल वाज रेस्ट्रिक्टेड समय जंगल को जाई पारिबे नाही बेले नियम कर दिया गयो बिकॉज जंगल बिलोंग्स टू द स्टेट जंगल सरकार तेनालीरू जावाकर बसवास करा सरकार परमिशन दरकार अनुमति दरकार जोटा सहज भाव आदिवास मान ग्रहण करें कोल बिरसा मुंडा मारिया जो कैसे जन आदिवास लीडर मान कलोचना कौटि कौटि आंदोलन सब होता यह विषय टे मेनसन करवा मुख्य भूमिका थी जमीदार मान बुझ जमीदार मान डबल रोल था इंग्रेज मान डायरेक्टली इंटराक्ट कर आदिवास मान सहित जो जमीदार पंडर से जंगल थी इंग्रेज मान से जमीदार सहित इंटराक्ट कर से जमीदार अंडर से अंचल जंगल थिला जो भी जमीदार मान को सुहा सुविधा होता आदिवासी मान संगे इंटराक्ट करने सुलभ जिनस गिफ्ट अधिका पैसा आने से रिएक्ट करू नथिले किंतु नॉर्मली कौन होता जमी मुझे आदिवासी मान चाहू नथिले अन्य मानकर सुप्रीमेसी अन्य मैंने डोमिनेट करते चाहते जमीदार मान को भी मानु नथिले तो जंगल रोते जमीदार मान को मानवा कथा से तो सहर अंचल से सहर बस कर रही था किंतु से स्वाधीन भाव बचाप जंगल भितर रे किंतु जो जमीदार मान जा स्वाधीनता उपक्रोच कले रियाक्ट कले रियाक्शन को जमीदार मान चाहते से बहुत जगह हो जमीदार मान बुझे सुझे निज अधीन रखिंट इनकी बहुत आंदोलन है जो कि जमीदार मान नेतृत्व नहीं सपोर्ट कर ट्राइब जो आदिम आदिवास मान ट्राइबल्स मान को हेल्प किंतु जो भी जमीदार मान देखिले जे आपको मन हो इंग्रेज मान आगे विरुद्ध हाँ विरुद्ध गपिले विरुद्ध विभिन्न आलिगेशन आने फिर इंग्रेज मैंने बाध्य सैन्य पठाई जंगल भर पशी पाखे पावर अच्छे इंग्रेज मान पावर अच्छे मैन पावर गन पावर हाँ से मैंने बैनट मुन आदिवासी मान को शासन कले और इंग्रेज मैंने चाहूंगे से हाँ केमी समस्त को डोमिनेट कर जमीदार मैंने मिडिल मैन जो मैंने ट्राइब आउ इंग्रेज मान भितर जोग सूत्र थिले बा इंटरमीडिएट स्टेप थिला बेले बेले ए माने ताकु भूल बाटे रे एक्चुअली जमीदार मान होती बापा मा समस्त कृषक एवं ट्राइब ए मान बापा मा भल मंद से बुझा कथा से न बुझे खाली निजर स्वार्थ देखिले खाली लाभ देखिले चंचागिरी कले बेसी शोषण कर इंग्रेज मान को अधिकार दे प्रिय पात्र हवा को चेष्टा कले कौन है चाषी आदिवासी मान स्वार्थ हानि है एवं तर क्षति है नाउ यूनिट 33 द लास्ट यूनिट ऑफ ब्लॉक 7 इज
ଏଥିରେ ଅଛି ଯେ କ୍ୱେଶ୍ଚନ୍ସ ଅଫ୍ ଆଗ୍ରାରିଆନ୍ ଗ୍ରୋଥ୍ ଆଣ୍ଡ ଷ୍ଟାଗ୍ନେସନ୍। ଷ୍ଟାଗ୍ନେସନ୍ ମାନେ ସ୍ଥିରତା, ଗ୍ରୋଥ୍ ହେଉଛି ବୃଦ୍ଧି, ଷ୍ଟାଗ୍ନେସନ୍ ହେଉଛି ସ୍ଥିରତା। ଭାରତର କୃଷି ଭିତ୍ତିକ ଉନ୍ନତି କେମିତି ହେଇଥିଲା ଆଉ କୋଉଠି ଷ୍ଟାଗ୍ନେଣ୍ଟ ହେଇଯାଇଥିଲା, ସ୍ଥିର ହେଇଯାଇଥିଲା, କେମିତି ସ୍ଥିର ହେଇଯାଇଥିଲା, ଏଇ ୟୁନିଟ୍ରେ ଆଲୋଚନା କରାହେଇଛି। ଏଗ୍ରିକଲଚର ପ୍ରଡକ୍ସନ୍ ଇନ୍ କଲୋନିଆଲ ଇଣ୍ଡିଆ ଫ୍ରେମୱାର୍କ ଫର୍ ଆନାଲିସିସ୍, କ'ଣ କ'ଣ ଏଗ୍ରିକଲଚର ପ୍ରଡକ୍ସନ୍ ଥିଲା, ସେ ଗୋଟେ ଫ୍ରେମୱାର୍କ ହେଇଛି। କୋଉ ସିଜନରେ କୋଉ କ୍ରପ କୋଉଠି କ'ଣ ହଉଥିଲା ଏ ବିଷୟରେ ବିସ୍ତୃତ ଭାବେ ଏଠି ଆଲୋଚନା କରାହେଇଛି। ଇଏ 33.1 ହଉଛି ଇଣ୍ଟ୍ରୋଡକ୍ସନ, 33.2 ହଉଛି ଏଗ୍ରିକଲଚର ପ୍ରଡକ୍ସନ୍ ଇନ୍ କଲୋନିଆଲ ଇଣ୍ଡିଆ। ଇଂରେଜମାନେ ଆସିଲା ପରେ ଫ୍ରେମୱାର୍କ, କାରଣ ଆମର ଯୋଉ ଇଣ୍ଡିଜିନିୟସ ଆମର ଯୋଉ ଟ୍ରାଡିସନାଲ ଫ୍ରେମୱାର୍କ ଥିଲା ସେଟା ବଦଳି ଗଲା। ଇଂରେଜମାନେ ଆସିଲା ପରେ ସେମାନେ ସବୁ କ୍ୟାସ୍ କ୍ରପ ଉପରେ ବେଶି ଗୁରୁତ୍ୱ ଦେଲେ, ଯେଉଁଥିରେ ଅଧିକ ଲାଭ ଅଛି, ଯେଉଁଥିରେ ସେମାନେ ବେଶୀ ଲାଭବାନ ହେଇପାରିବେ, ସେମିତିଆ ବିଷୟକୁ ସେମିତିଆ ଚାଷକୁ ସେମାନେ ଅଗ୍ରାଧିକାର ଦେଲେ ଆଉ ଅନ୍ୟମାନଙ୍କୁ, ତେଣୁ ଅନ୍ୟ ଚାଷବାସ ମାଡ଼ ଖାଇଲା। ତେଣୁ ନାଓ 33.3 ଏଗ୍ରିକଲଚରାଲ ପ୍ରଡକ୍ସନ ଗୋଟେ ପିରିୟଡ ଆରାଉଣ୍ଡ 50-60 ଇୟର୍ସ ପିରିୟଡ ର ଗୋଟେ ଷ୍ଟାଟିଷ୍ଟିକ୍ସ ନିଆହେଇଛି 1890-1947, 1819-1947, ଦିସ୍ ଇଜ୍ ଅ ପିରିୟଡ। ସେ ଆରାଉଣ୍ଡ 50-57 ଇୟର୍ସ, ଅର୍ ସୋ ୱି କ୍ୟାନ୍ କଲ୍ ଇଟ୍ ରଫଲି ରଫଲି 60 ଇୟର୍ସ, 60 ବର୍ଷର ଇତିହାସକୁ ନିଆହେଇଛି ଆକାଉଣ୍ଟ। ଏଥିରେ କ'ଣ ଆଲୋଚନା ହେଇଛି ସବୁ, କୋଉଠି କ'ଣ କ'ଣ କୋଉ କୋଉ ଫୁଡ୍ ଗ୍ରେନ୍ ସବୁ ତିଆରି ହେଉଥିଲା, ରାଇସ୍, ହ୍ୱିଟ୍, ବାଜରା, ଜୁଆର, ମକା ଆଉ ବାର୍ଲି, କୋଉ ଏରିଆରେ ହଉଥିଲା। ଯେମିତି ଟେବୁଲଟାକୁ ଦେଖିଲି, ଆଇ ୱିଲ୍ ରିକ୍ୱେଷ୍ଟ ୟୁ ଟୁ ଗୋ ଥ୍ରୁ ଟେବୁଲ 1। ଟେବୁଲ 1 ଫୁଡ୍ ଗ୍ରେନ୍ ଦେଇଛି ଚାଉଳ, ରାଇସ୍ ଆଣ୍ଡ ହ୍ୱିଟ୍, ଗହମ ଚାଉଳ। କୋଉଠି ହଉଥିଲା, ବେଙ୍ଗଲ, ୟୁନାଇଟେଡ୍ ପ୍ରୋଭିନ୍ସେସ୍। ୟୁନାଇଟେଡ୍ ପ୍ରୋଭିନ୍ସେସ୍ ହେଉଛି ତମର ୟୁପି, ୟୁପି, ମଧ୍ୟପ୍ରଦେଶ, ଏଗୁଡ଼ା ସବୁ ୟୁନାଇଟେଡ୍ ପ୍ରୋଭିନ୍ସେସ୍। ଆଉ ନନ୍ ଫୁଡ୍ ଗ୍ରେନ୍ସ କ'ଣ, କଟନ୍, ସୁଗର କେନ୍, ଲିନ୍ସିଡ୍, ଏ ଯୋଉ ତୁଳା ଆଉ ଆଖୁ, ଗୋଟେ ନନ୍ ଫୁଡ୍ ଗ୍ରେନ୍ ନୁହଁ। ତାମାନେ ଏଇ ଇଏରେ ଟେବୁଲରେ କୋଉ ଅଞ୍ଚଳରେ କ'ଣ କ'ଣ ଚାଷ ହେଉଥିଲା ସେ ଦେଇଛି ଦେଇଛନ୍ତି। ଆନୁଆଲ ଆଭରେଜ ଏଗ୍ରିକଲଚରାଲ ପ୍ରଡକ୍ସନ ଟେବୁଲ ଗୋଟେ ଦେଇଦେଇଛି 1891-1895 ଆଭରେଜ କ'ଣ ପ୍ରଡକ୍ସନ ଥିଲା, ଅଲ ସବୁ ଚାଷ କ'ଣ ହଉଥିଲା, ଫୁଡ୍ ଗ୍ରେନ୍ସ କେତେ ହଉଥିଲା, ନନ୍ ଫୁଡ୍ ଗ୍ରେନ୍ସ ଯୋଉଗୁଡ଼ାକ ଆମର ସବୁଦିନର ଅତ୍ୟାବଶ୍ୟକ ସାମଗ୍ରୀ ନୁହଁ, ଖାଦ୍ୟ ନୁହଁ, ଏ ସବୁ କ୍ୟାଟାଗୋରି କରାହେଇଛି। ତେଣୁ ଦିଜ୍ ଆର୍ ଅଲ୍ ଏ ଆଉଟପୁଟ୍ ଅଫ 10 ମିଲିୟନ୍ସ ଆଣ୍ଡ ଏକରେଜ୍ ଇନ୍ ମିଲିୟନ୍ସ। ଏଇଟା କମର୍ସ ବାଲା ବେଟର ବୁଝିପାରିବେ, ଆଉଟପୁଟ୍ କ'ଣ ଥିଲା, ଇଲ୍ଡ ମାନେ କେତେ ମାନେ ଆଦାୟ ହଉଥିଲା, ଇଲ୍ଡ ହଉଛି ଆୟ, ଆମଦାନୀ କେତେ ହଉଥିଲା, ଆଭରେଜ କେତେ ଆଦାୟ ହଉଥିଲା। ଏଇ ଚାପ୍ଟର ଗୁରୁ କମ୍ ଟେବୁଲ 2-3 ପଢେଇଲା ପରେ ଗୋଟେ କନକ୍ଲୁଜନ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ ପଢିବ। 2-3 ଟେବୁଲକୁ କମ୍ପେୟାର କରିକି ସେ ତାର 1-2-3-4 ପଏଣ୍ଟ କରିକି 5-5ଟା ପଏଣ୍ଟ ଦେଇଛି, ଗୋଟା ଟିକେ ଗୁରୁତ୍ୱ ଦେଇକିରି ପଢେଇଲେ ତୁମେ ଜାଣିପାରିବ ଯେ କୋଉ ଅଞ୍ଚଳରେ କ'ଣ ହଉଥିଲା, କେମିତି ଗ୍ରୋଥ ହଉଥିଲା, କେମିତି ଗ୍ରୋଥ କୋଉଠି କୋଉଠି ଫଲ ହଉଥିଲା, କୋଉ ବର୍ଷ, କୋଉ ବର୍ଷ କାହିଁକି ହଉଥିଲା ଏଥିରେ ନାହିଁ, କିନ୍ତୁ ତାପରେ ଇଣ୍ଡିଭିଜୁଆଲ କ୍ରପ ପ୍ରଡକ୍ସନ ଟ୍ରେଣ୍ଡସ, ଇଏ ତ ଗଲା କମ୍ୟୁନିଟି ପ୍ରଡକ୍ସନ, କିନ୍ତୁ ଇଣ୍ଡିଭିଜୁଆଲ ଏ ଯୋଉ ଛୋଟ ଛୋଟ ଚାଷୀ, ଇଣ୍ଡିଭିଜୁଆଲ କରି ଛୋଟ ଛୋଟ ଚାଷୀ ଯୋଉ ଚାଷ କରନ୍ତି,
ତାକୁ ଇଣ୍ଡିଭିଜୁଆଲ ପ୍ରଡକ୍ସନ କ୍ୟାଟେଗୋରି ଭିତରେ ନେଇଛନ୍ତି। ଏଠି ଦୁଇଟା ଚାର୍ଟ ଅଛି, ତାପରେ ଏକ୍ସପୋର୍ଟ କୋଉ କୋଉ ପ୍ରଡକ୍ଟ ଏକ୍ସପୋର୍ଟ ହଉଥିଲା। ତେଣୁ ଏଠି ଗୋଟେ ଲଜିକ୍ ହଉଛି, ଯୋଉ ଜିନିଷ ଏକ୍ସପୋର୍ଟ ହେଇପାରିବ ସେଟା ଅଧିକା ପଇସା ଲାଭ ମିଳିବ, ନୁହନ୍ତି? ଏକ୍ସପୋର୍ଟ ସେତିକି ବେଳେ ହବ ବା ବିଦେଶକୁ ସେତିକି ବେଳେ ଯିବ ଯେତେବେଳେ ତାର ଚାହିଦା ସେ ବିଦେଶରେ ଥିବ। ବିଦେଶରେ ଯଦି ଚାହିଦା ଅଛି ଆମେ ତାମାନେ ସେଠି ପ୍ରଡକ୍ସନ ନାହିଁ। ବିଦେଶରେ ଚାହିଦା ଅଛି ମାନେ ବିଦେଶରେ ତାର ପ୍ରଡକ୍ସନ କିମ୍ବା ଆଭେଲେବିଲିଟି କମ୍ ଅଛି, ଆବଶ୍ୟକତା କମ୍ ଅଛି, ସରି ପ୍ରଡକ୍ସନ କମ୍ ଅଛି, ତେଣୁ ଆମେ ତାକୁ ଏଠୁ ଏକ୍ସପୋର୍ଟ କରିବା, ଅଧିକା ପଇସା ମିଳିବ। ଯୋଉଥିରେ ଅଧିକା ପଇସା ମିଳିବ, ମାଇକ୍ ପ୍ଲିଜ ପୁଟ୍ ଅଫ୍ ୟର୍ ମାଇକ୍, ଯୋଉଥିରେ ଅଧିକା ପଇସା ମିଳିବ ସେମିତିଆ କ୍ରପକୁ ଏଠି ଗ୍ରୋ କରିବା ପାଇଁ ସବୁବେଳେ କଲୋନିଆଲ ବା ବ୍ରିଟିଶର୍ସ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରମୋଟ କଲା ଆଉ ଜୋର ଦେଲା। ଅଣ୍ଡର କମ୍ପଲସନ୍ ଦ ପିପୁଲ ୱେର୍ ଫୋର୍ସ ଟୁ ଗ୍ରୋ ସଚ୍ କ୍ରପ ୱିଚ୍ ମେ ନଟ୍ ବି ଅଫ୍ ଏନି ଇମ୍ପୋର୍ଟାନ୍ସ ଟୁ ଦେମ୍, ବଟ୍ ଇଟ୍ ହାଜ୍ ଗଟ୍ ଇଟ୍ସ ଭାଲ୍ୟୁ ଆଉଟସାଇଡ୍ ଦ କଣ୍ଟ୍ରି। ବାହାରେ ଭଲ ପଇସା ମିଳିବ, ସେଥିପାଇଁ ମୁଁ ଗୋଟେ ଏକ୍ସାମ୍ପଲ ମୁଁ ଇଣ୍ଡିଗୋ କଥା ଦେଉଥିଲି, ସେମିତି ଗୁଡ଼ ଆଉ ସୁଗାର କେନ୍, ସେମିତି କଟନ୍ ବହୁତ ବଡ଼ କଥା ହେଲା। କଟନ୍ ଗ୍ରୋ କରିବା ପାଇଁ ବହୁତ ପ୍ରେସର ଇଣ୍ଡିଆନ୍ ଚାଷୀମାନଙ୍କ ଉପରେ ଥିଲା, କାରଣ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ୟୁରୋପରେ ହେଇସାରିଥିଲା। ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ଶିଳ୍ପ ବିପ୍ଳବ ସରିଯାଇଥିଲା, ବହୁତ ବଡ଼ ବଡ଼ କଟନ୍ ଇଣ୍ଡଷ୍ଟ୍ରି ତିଆରି ହେଇଛି, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ସେଥିପାଇଁ ଦରକାର ପଡ଼ୁଥିଲା ର ମେଟେରିଆଲ। ର ମେଟେରିଆଲ କ'ଣ? ତୁଳା, ତୁଳା ନହେଲେ ଟେକ୍ସଟାଇଲ କେମିତି ତିଆରି ହେବ? ତେଣୁ ତୁଳା କଟନ୍ ହାଜ୍ ଟୁ ବି ଗ୍ରୋନ୍। ଏଠି ଜମିରୁ ଚାଷ କଲେ ତ ନେବେ, ତେଣୁ ତାର ଚାହିଦା ବଢି ବଢି ଗଲା। ଆଗରୁ ସବୁ ଜମିରେ ପଡ଼ିକିରି ସେମିତି ଉଡ଼ୁଥିଲା କଟନ୍। ଏବେ ବି ମୋର ମନେ ଅଛି, ଆଇ ରେଗୁଲାରଲି ୟୁଜ୍ ଟୁ ଗୋ ଟୁ ଶିରିଡ଼ି, ଶିରିଡ଼ି ଗଲାବେଳକୁ ବାଟରେ କେତେ ଗୁଡ଼ାଏ ଅଞ୍ଚଳ ଅଛି ଦେଖିବାକୁ ମିଳେ ଯେ ରାସ୍ତା କଡ଼ରେ ସବୁ ତୁଳା ଉଡ଼ୁଥିବ ପଡ଼ିକିରି, ମାନେ କନ୍ସର୍ନ ନୁହଁ, ଚାଷ କରୁଛନ୍ତି ବଟ୍ ଏତେ ଗୁରୁତ୍ୱ ଦିଆ ହେଇନି, ସେମାନେ ଦେଇନଥିଲେ, କାରଣ ୟୁଜ୍ ଗୋଟେ ଗୋଟେ ଟ୍ରକ୍ ଲୋଡ୍ ହେଇଗଲା ପରେ ଯାହା ପଡ଼ିଗଲା ପଡ଼ିଗଲା, ଆମ ପାଇଁ ସେ ବଡ଼, ଆମେ ତୁଳା ଦେଖିନା ଉପରେ ରାସ୍ତା କଡ଼ରେ ଦେଖିଲେ ଏତେ ତୁଳା ପଡ଼ିଛି, ଗଧା ହେଇଛି ରାସ୍ତା କଡ଼ରେ ଆମେ ଭାବୁ, ବଟ୍ ଆମ ପାଇଁ ତୁଳାର ମହତ୍ଵ ନଥାଇପାରେ, କିନ୍ତୁ ଯେତେବେଳେ ୟୁରୋପରେ ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍ ହେଇଗଲା, ଗ୍ରୋଥ ହେଇଗଲା, ତୁଳାର ଆବଶ୍ୟକତା ପଡ଼ିଲା ଏବଂ ବହୁତ ପ୍ରେସର ପଡ଼ିଲା ଲୋକଙ୍କ ଉପରେ ବା ଚାଷୀଙ୍କ ଉପରେ ଟୁ ଗ୍ରୋ କଟନ୍। ପଞ୍ଜାବରେ ରିଜିଅନ୍ ୱାଇଜ୍ ତାକୁ ପୁଣି ରିଜିଅନାଲ କ୍ରପ୍ ପ୍ରଡକ୍ସନ୍ ଚେଞ୍ଜ, କୋଉ ରିଜିଅନ୍ ସବୁ ଅଞ୍ଚଳରେ ତ ସବୁ ହେଇପାରିବନି, ଯେମିତି ଆମେ କ'ଣ ଧାନ ଚାଷ କରିପାରିବେ କି ଦାର୍ଜିଲିଂରେ, ଦାର୍ଜିଲିଂରେ ଚା, ଏଠି ଚା ଚାଷ କରିପାରିବା ନାହିଁ, ବିକଜ୍ ଇଟ୍ ରିକ୍ୱାର୍ଡ ଷ୍ଟେପ୍ ଫିଲ୍ଡ, ଗୋଟେ ଢାଲୁ ଅଞ୍ଚଳ ଦରକାର ଯେଉଁଠି ପାଣି ମୂଳରେ ରହୁନଥିବ, ବଢ଼ିଆ ନଥିବ, ଆଉ ସେ ସଏଲ ବି ଅଲଗା। ଗୋଟେ କଥା ଶୁଣିଲେ ତମେ ହାବା ହବ, ମୁଁ ପୋଷ୍ଟ ଗ୍ରାଜୁଏସନ୍ ଦାର୍ଜିଲିଂ ଦାର୍ଜିଲିଂରେ ଆମେ କଲି, ଏଠି ଆମେ ସକାଳେ ପିନ୍ଧିଲେ ପ୍ୟାଣ୍ଟ ସନ୍ଧ୍ୟାବେଳକୁ ପୁରା ଧଳା ଜିନିଷ ନଷ୍ଟ ହେଇଯିବ, ଧଳା ବସ୍ତ୍ର ଆମର ଏଠି ଖୁବ ଶୀଘ୍ର ମଇଳା ହେଉଛି, ବଟ୍ ଦେୟାର ତାଙ୍କ ଶୈଳୀଟା ହେଉଛି କଳା, କଳା ମାଟି, କିନ୍ତୁ ଗୋଟେ ଗୋଟେ ଧଳା ପାଇଲେ ମାସେ ପିନ୍ଧିଲେ ବି ମଇଳା ହେବ, କାହିଁକି କହିଲ ସେଥିରେ ଷ୍ଟେନ୍ ନାହିଁ, ବାଲିଆ ମାଟି, ପ୍ୟାଣ୍ଟରେ ଲାଗିବ ଝାଡ଼ିଦେଲେ ଝଡ଼ିଗଲା, ଷ୍ଟେନ୍ ଲାଗିବନି ଧଳା ବସ୍ତ୍ର, ତେଣୁ ଧଳା ସେଠି ମାନେ ମଇଳା ହଏ ନାହିଁ। ମାଇ ପଏଣ୍ଟ ଇଜ୍
ସେଠି କପଡ଼ା ମଳା ହେଉ ନାହିଁ, ଏରା ଦେଖି ଆମର ଯେହେତୁ ମାଟିରେ ଷ୍ଟେନ୍ ଅଛି, ଲାଗିଗଲେ ମାଟିଆ ହେଇଯାଉଛି, ଦାଗ ହେଇଯାଉଛି ଇତ୍ୟାଦି ଇତ୍ୟାଦି। ସୋ ସେ ମାଟିର କଣ୍ଡିସନ ଅଲଗା, ଆମ ମାଟିର କଣ୍ଡିସନ ଅଲଗା, ତେଣୁ ରିଜନ ୱାଇଜ ମାଟିର ସବୁ କଣ୍ଡିସନ ଅଲଗା ହେଇଥିବାରୁ ବିଭିନ୍ନ ଜାଗାରେ ବିଭିନ୍ନ ଚାଷ ହେଇଥାଏ। ତା ଉପରେ ଗୋଟେ ଏସେ ଅଛି 33.5 33.6 ରେ ଡିବେଟ୍ ଓଭର ଏଗ୍ରିକଲଚର ଷ୍ଟାଟିଷ୍ଟିକ୍ସ, ହଁ କିଏ କ'ଣ ଡିବେଟ୍ ମାନେ କିଏ କ'ଣ ମତ ଦେଇଛନ୍ତି ଆମର ଏଗ୍ରିକଲଚର ପ୍ରଡକ୍ଟ ଉପରେ, ତାକୁ ଟିକେ ପଢିବ କିନ୍ତୁ ମନେ ରଖିବା ପାଇଁ ଚେଷ୍ଟା କରିବ ନାହିଁ। ଆଇଡିଆ ମୁଁ ଆଇ ୱିଲ୍ ରିକ୍ୱେଷ୍ଟ ୟୁ ଟୁ ହ୍ୟାଭ୍ ସମ୍ ଆଇଡିଆ, କିଏ କ'ଣ କହିଛନ୍ତି ବୁଝ, ବୁଝିକି ଆଇଡିଆ କଲେକ୍ସନ କର, ହଁ ତେଣୁ ଆଣ୍ଡ ଫାଇନାଲ ଇଜ୍ 19th century ଫ୍ରେଣ୍ଡ, ହଁ 19th century ବେଳକୁ କ'ଣ ଅବସ୍ଥା ହେଇଯାଇଥିଲା ଭାରତର ଏ ଯୋଉ କୃଷି କ୍ଷେତ୍ରରେ, ହଁ କୃଷି କ୍ଷେତ୍ରରେ ଭାରତର ଅବସ୍ଥା କ'ଣ ଥିଲା। ଯେମିତି ସମାରୀରେ ଦେଇଛି ଗୋଟେ ପଏଣ୍ଟ, ଭେରି ଲୋ ରେଟ୍ ଅଫ୍ ଗ୍ରୋଥ ଅଫ୍ ଏଗ୍ରିକଲଚର ଆଉଟପୁଟ୍ ବିଟୱିନ୍ 1891 to 1946 ଆଣ୍ଡ ଷ୍ଟ୍ରଙ୍ଗ ଟ୍ରେଣ୍ଡ ଅଫ୍ ଡିକ୍ଲାଇନ୍ ପର୍ କ୍ୟାପିଟା ଆଉଟପୁଟ୍। ପର୍ କ୍ୟାପିଟା ଇନକମ୍ ଗୋଟେ ଜିନିଷ ଅଛି, ମାନେ ପର୍ କ୍ୟାପିଟା ଇନକମ୍ ଆମେ ଆଲୋଚନା କରିବା ଏଠି ଠିକ ହବନି, ୟୁ ଡୋଣ୍ଟ ହାଭ୍ ଟାଇମ୍, ହଉ ଚେଷ୍ଟା କରିବି ମୁଁ କାଲି ତମକୁ ଟିକେ ଇଟ୍ ନିଡ୍ସ ଲିଟିଲ୍ ଏକ୍ସପ୍ଲାନେସନ୍, ଟିକେ ବୁଝିବା ଦରକାର ପର୍ କ୍ୟାପିଟା ଇନକମ୍ ଗୋଟେ ଇଣ୍ଡିଭିଜୁଆଲ ଲୋକର, ହଁ ଗୋଟେ ଗୋଟେ ଲୋକ ସାର୍ ଇନକମ୍ ଡିଭାଇଡେଡ୍ ବାଇ ପପୁଲେସନ ସାଇଜ୍, ହଁ ଇଏ ସାର୍ ଦିସ୍ ଇଜ୍ ଦ ଇକ୍ୱେସନ୍, ହଁ ବଟ୍ ଇନକମ୍ ୱିଚ୍ ଇନକମ୍ ୱିଚ୍ ଇନକମ୍ ୟୁ ୱିଲ୍ ଡିଭାଇଡ୍ ବାଇ ପପୁଲେସନ୍, ଦ୍ୟାଟ୍ ଇଜ୍ ଅ ମ୍ୟାଟର ଟୁ ବି କନ୍ସିଡର୍ ଟୁମରୋ ଆଇ ୱିଲ୍ ଟ୍ରାଏ, ହଁ କାଲି ଆଇ ୱିଲ୍ ଟ୍ରାଏ ଟୁ ଏକ୍ସପ୍ଲେନ୍ ୟୁ ବିକଜ୍ ମୁଁ ଯାହା ଜାଣିଛି ଆଜ୍ ଫର୍ ମାଇ ନଲେଜ୍ ଇଜ୍ କନ୍ସର୍ନ, ହଁ ଇଟ୍ ଇଜ୍ ନଟ୍ ଏକ୍ଜାକ୍ଟଲି ଦ୍ୟାଟ୍ ୱାଟ୍ ଆଇ ନିଡ୍ ସମ୍ ଟାଇମ୍ ଫର୍ କ'ଣ କହିଲେ ଲେ ମ୍ୟାନ୍ ବୁଝିପାରିବ, ପର୍ କ୍ୟାପିଟା ଇନକମ୍ ଗୋଟେ ସାଧାରଣ ଲୋକ ବୁଝିପାରିବ, ୱୁ ହାଜ୍ ଗଟ୍ ନୋ ନଲେଜ୍ ଅବାଉଟ୍ ଇକୋନୋମିକ୍ସ, ହଁ ବଟ୍ ଆମେ ବୁଝେଇବା ଏଇଥିପାଇଁ ଦରକାର ଏଇଠି ବିକଜ୍ ଇଟ୍ ହାଜ୍ ଗଟ୍ ସମ୍ ରିଲିଭାନ୍ସ ଟୁ ଆୱର୍ ସବଜେକ୍ଟ, ଆମ ବିଷୟବସ୍ତୁ ସାଙ୍ଗେ ରିଲେଟେଡ୍ ଅଛି ବୋଲି କୁଟୁମ୍ବର ଆଇ ୱିଲ୍ ପର୍ କ୍ୟାପିଟା ଇନକମ୍ ଆଇ ୱିଲ୍ ଫାର୍ଷ୍ଟ ଆଇ ୱିଲ୍ ଡିସ୍କସ୍ ଦାଟ୍ ଆଣ୍ଡ ଗୋ ଫର୍ୱାର୍ଡ ଆଇ ୱାଇଣ୍ଡିଂ ଅଫ୍ ଦିସ୍। The second is the relatively brighter performance of non-food grain crops. While food grains output was stagnant, food grain stagnant hai gala. Within food grain, rice production declined while wheat production increased at a healthy rate. Why wheat production kai badhila? Because of production of bread. Foreigners, they required, they were used to, they didn't eat rice, they eat bread. Ame odia loko sina bhata khauchu, most of the states, you go to different states of different parts of India, all used to take bread, ruti samaste khanti pray, how kotu uchchho hela bhoji bhata hela samay bhata raha hai sina, everybody is used to have roti, which is good for health. Ame tike ପଖାଳ ଖାଇବା ଲୋକ, ହଁ ଆମ କଥା ଭିନ୍ନ, ହଁ ୟୁଆର ଏକ୍ସେପ୍ସନ୍ ଫର୍ଗେଟ୍ ଅବାଉଟ୍ ଦାଟ୍। ସୋ ଇନ୍ ଫରେନ୍ କଣ୍ଟ୍ରିଜ୍ ରାଇସ୍ ଏକ୍ସେପ୍ଟ ଚାଇନା ଅଦର କଣ୍ଟ୍ରିଜ୍ ଦେ ଡୋଣ୍ଟ ଟେକ୍ ରାଇସ୍, ଦେ ଇଟ୍ ବ୍ରେଡ୍, ବ୍ରେଡ୍ ପାଇଁ ଗହମ ଦରକାର। ସୋ ଦି ଡିମାଣ୍ଡ ଅଫ୍ ୱିଟ୍ ୱାଜ୍ ମୋର୍ ଆଣ୍ଡ ୟୁ ୱେର୍ ଫର୍ଚୁନେଟ୍ ଦ୍ୟାଟ୍ ୟୁ ୱେର୍ ୟିଲ୍ଡିଂ ଲଟ୍ ଅଫ୍ ୱିଟ୍ସ, ହଁ ଆଜି ବି ହେଉଛି। There were strong regional variations. On region wise, there were a lot of variation. Bengal, Punjab, other regions, they vary in production. Then we have our chakatha ko hotel Darjeeling. So, this is how, this is all about your Unit 8, which is concerned with the rural economy.
there are exercises of course which you can go through, but I will request tomorrow, Kali, tomorrow will be my last class. So I will love to discuss your doubts rather than speaking extempo. So you are requested to sabutaka satutaka unit dekha, block dekha. ଯୋଉଠି ତମର ମନେ ହଉଛି ଯେ ଏଇଟା ନ ବୁଝିଲେ ମୁଁ ଆଗେଇ ପାରୁନି, ହଁ ଅସୁବିଧା ପ୍ରୋବ୍ଲେମ ଶୁଣ, ଇଟ୍ ଇଜ୍ ନଟ୍ ଲାଇକ୍ ଦାଟ ଯେତେବେଳେ ମୋତେ ପଚାରିଲ ମୁଁ ସାଙ୍ଗେ ସାଙ୍ଗେ କହିଦେଇ ପାରିବି, ଆକୁ ବହୁତ ଏଇଟା କାହିଁକି ମୋତେ ତା ଭିତରେ ପୁଣି ଥରେ ଯିବାକୁ ପଡିବ, କାରଣ ଯେହେତୁ ମୁଁ ତମକୁ ସୁପରଫ୍ଲୁଅସଲି ଉପରୁ ଉପରୁ କାଉନସେଲିଂ କରୁଛି, ଟିଲ୍ ଆଇ ଗୋ ଇନ୍ ଟୁ ଇଟ୍ ଆଇ କ୍ୟାନ୍ ଏକ୍ସପ୍ଲେନ୍ ଇଟ୍, ତେଣୁ ସେଇଥିପାଇଁ ବେଟର ହେଇଥାନ୍ତା ତୁମେ ଯଦି ଆଜି ମୋତେ ପଚାରିଥାନ୍ତ, ଯେମିତି ମୁଁ ଗୋଟେ ଜିନିଷ ପେଣ୍ଡିଂ ରଖିଲି କାଲି ପାଇଁ ପର କ୍ୟାପିଟାଲ ଇନକମ କାଲି ବୁଝାଇ, ସେମିତି କହିବେ କ୍ୱେଶ୍ଚିନ୍ ନମ୍ବର ଟୁ ରେ ହ୍ୱାଟ ଆର୍ ଦ ମେନ୍ ଫ୍ୟାକ୍ଟର୍ସ ଫର୍ ଡିଫରେନ୍ସ ଇନ୍ ଦ ପରଫର୍ମାନ୍ସ ଅଫ୍ ଫୁଡ୍ ଗ୍ରେନ୍ସ ଆଣ୍ଡ ନନ୍ ଫୁଡ୍ ଗ୍ରେନ୍ସ କ୍ରପ୍ 1928 ଫୁଡ୍ ଗ୍ରେନ୍ସ କୋଉଟା ନନ୍ ଫୁଡ୍ ଗ୍ରେନ୍ସ କୋଉଟା ଏଇଟା ବୁଝ, ଫୁଡ୍ ଗ୍ରେନ୍ସ କୋଉଟା ଚାଉଳ ଆଉ ଗହମ, ରାଇଟ୍, ଚାଉଳ ରାଇସ୍ ଆଉ ହ୍ୱିଟ୍ ଜୁଆର ହେଇପାରେ, ଏଗୁଡ଼ା ହଉଛି ଫୁଡ୍ ଗ୍ରେନ୍ସ, ନନ୍ ଫୁଡ୍ ଗ୍ରେନ୍ କୋଉଗୁଡାକ କଟନ୍ ସୁଗର କେନ୍ ମଷ୍ଟାର୍ଡ ସୋରିଷ ଜୁଟ୍ ଚା ଇଣ୍ଡିକୋ ଟବାକୋ ଏଗୁଡ଼ା ନନ୍ ଫୁଡ୍ ଗ୍ରେନ୍, ଏଗୁଡ଼ାକ ଆମେ ମାନେ ଖାଉନା, ଫୁଡ୍ ଗ୍ରେନ୍ ଭିତରେ କଣ କଣ ଗଲା ରାଇସ୍ ହ୍ୱିଟ୍ ବାଜରା ଜୁଆର ମେଜ ବାର୍ଲି ଗ୍ରାମ ରାଗି ହେଲା, ଯାହାକୁ କଞ୍ଜ୍ୟୁମ୍ କରୁ ଆମେ ମାଣ୍ଡିଆ ଆଉ ଆମର ତ ଏପଟେ ସବୁ ନାହିଁ, ଆମର ଏପଟେ ଖାଲି ଚାଉଳ ଅଛି, ବାଜରା ବି ଅଛି ସେପଟେ ଯୋଉମାନେ ସେମାନେ ବାଜରା ରୁଟି ବାଜରା ଖେରି ଇତ୍ୟାଦି ଇତ୍ୟାଦି ଖାଆନ୍ତି, ସୋ ବୁଝିହେଲା ଫୁଡ୍ ଗ୍ରେନ୍ ଆଉ ନନ୍ ଫୁଡ୍ ଗ୍ରେନ୍ ଭିତରେ 19th century 20th century ଦୁଇଟା ପିରିୟଡ୍ ଦେଇଛି ୱିଥ୍ ରେଫରେନ୍ସ ଟୁ ରିଜିଓନାଲ ଭାରିଏସନ, କୋଉ କୋଉ ଅଞ୍ଚଳରେ ଅଞ୍ଚଳ ୱାଇଜ ବୁଝିବାକୁ ପଡିବ, ବୁଝିପାରିଲ କ'ଣ କରିବ ଫୁଡ୍ ଗ୍ରେନ୍ସ ଆଉ ନନ୍ ଫୁଡ୍ ଗ୍ରେନ୍ କୋଉ ତାକୁ ଏମିତି ବୁଝ, ଫୁଡ୍ ଗ୍ରେନ୍ ନନ୍ ଫୁଡ୍ ସେମିତି ଟେବୁଲଟାକୁ ଭଲ କରି ଦେଖିଦବ କି ଆନ୍ସର ପାଇଯିବ, ରାଇଟ୍, ବୁଝିହେଲା ତୁମେ ଦେଖ ଯୋଉ ରିଜିଓନାଲ ଭେରିଏସନ ଦେଇଛି ସେଇଟା କୋଉ ଏରିଆରେ ହଉଛି ଫୁଡ୍ ଗ୍ରେନ୍ ନା ନନ୍ ଫୁଡ୍, ରିଜିଓନାଲ ପଞ୍ଜାବରେ କେମିତି ବେଙ୍ଗଲରେ କେମିତି ରାଜସ୍ଥାନରେ କେମିତି ରିଜିଓନ ୱାଇଜ କେମିତି ଭ୍ୟାରି କରୁଛି, ତାର ଗୋଟେ ବି ଚାର୍ଟ ଇଏ ଦେଇଛି ଟେବୁଲ ଦେଇଛି ଦେଖିଦିଅ, ଯଦି ନ ବୁଝିପାରିବ ମୁଁ କାଲି ସେ ଫାର୍ଷ୍ଟ ପଏଣ୍ଟରେ ତମକୁ ମୁଁ କ'ଣ କ'ଣ କାଲି ଷ୍ଟାର୍ଟ କରିବି, ଫାର୍ଷ୍ଟ ହେଉଛି ତମର ପର କ୍ୟାପିଟାଲ ଇନକମ କହିବି ବ୍ରିଫଲି, ଦୁଇରେ 33 ୟୁନିଟ୍ର କ୍ୱେଶ୍ଚିନ୍ ଟୁଟା ଆଲୋଚନା କରିବି, ଆଲୋଚନା ବ୍ରିଫ୍ କରିଦେବି, ତୁମେ ଯଦି ବୁଝି ଯାଇଥାଉ ମୋତେ ସପ୍ଲିମେଣ୍ଟ କରିବ, ମୋତେ ହେଲ୍ପ କରିବ ତୁ ମେକ୍ ଅଦର୍ସ ଅଣ୍ଡରଷ୍ଟାଣ୍ଡ ସୋ ଦ୍ୟାଟ୍ ଲେଟ୍ ଅଦର୍ସ ନୋ ଯେ ତମେ କ'ଣ ବୁଝିଲ, ତମର ଯୋଉ ଡାଉଟ ଥିଲା ମୁଁ ତମକୁ ଖାଲି ଗୋଟେ ଇଏ ଦେଲି ହିନ୍ସ ଦେଲି ହାଉ ଟୁ ସଲ୍ଭ ଇଟ୍, ଯଦି ତମେ ଫେଲ୍ ହେଲା ମୁଁ କାଲି ତମକୁ ବୁଝେଇବି ହେଲା, କେମିତି ହବ ମୁଁ ତାର ଗୋଟେ ଷ୍ଟ୍ରକ୍ଚର ସେ ଆନ୍ସର ଗୋଟେ ଷ୍ଟ୍ରକ୍ଚର ତିଆରି କରିବି, ଏଇ ଏଇ ଲାଇଟ୍ରେ ତମକୁ ଏମିତି କହିବାର ଅଛି, ଅଛି ବିଷୟବସ୍ତୁ ତମ ବହି ଭିତରେ କୋଉଟା କୋଉଠି ପ୍ଲେସ୍ କରିବ ଖାଲି ସେତିକି କହିଦେବେ, ରାଇଟ୍, ଏନି କ୍ୱେଶ୍ଚନ, ଟାଇମ୍ ଇଜ୍ ଅଫ୍ ବିଜୟ ଇଜ୍ ନଟ୍ ବିଜୟ ଭୁଲିଯ ଏନିଥିଂ ଟିଲ୍ ବିଜୟ ୟେସ୍ ଉଷା ଡୁ ୱାଣ୍ଟ ଟୁ ସ୍ପିକ୍ ଏନିଥିଂ, ଉଷା କ'ଣ କହିବ ଫୁଟବଲ ନା ଉଷା, आप भी कल पर कैपिटल इनकम देख लो, यस सर, यस सर, तो आप समझाओ हमको,
अगर कुछ गड़बड़ हुई हाँ, नहीं ऐसा दें माने नॉट एक्सपर्टाइज लेमैन जैसे समझो, समझ लो मुझे कुछ भी नहीं मालूम तो मुझे समझाना है व्हाट इज परफेक्ट राइट, वो लाइट में प्रिपेयर करना है। एनी क्वेश्चन एनी डाउट? हाँ अगेन आई रिपीट 1 to 7 भीतर जदि कहार कौन डाउट अच्छे प्लीज कम विथ क्वेश्चन टू मैं हाँ टॉपिक्स हाँ सब्जेक्ट मुझे सब तक यूनिट बही धरिक आस आज भी आनी थी मो सांग आई थर तुम पचार पचारल ना हाँ तेणु मुझे गली ना किंतु काली जहाँ जहाँ डाउट होता है पर दिन यू विल नॉट गेट एनी स्कोर सर। हमर जो असाइनमेंट रे जो क्वेश्चन है जे सेटा टिके काली डिस्कशन करथन दे असाइनमेंट हम आसीला नि के असाइनमेंट क्वेश्चन पर हां सेटा सर 1920 रो हम तो 20 रो सेशन ने जाउछु ना तो ए क्वेश्चन ता हमर भी अप्रूव हो छि तो सेटा टे हमर टे डिस्कशन हेतन दा केमिति पॉइंट वाइज लिखा मुतो पाइन क्वेश्चन मुतो जानि नि तमरो असाइनमेंट कोन कोन छ सुनो मुझे फर्माट टा कही असाइनमेंट तुम जो चिंता कर असाइनमेंट तुम पाखे बही अच्छे मेटेरियल अच्छे मेटेरियल देखिकी क्वेश्चन भी से मेटेरियल भितर पड़े हाँ देखिकी तुम आंसर कर ओके बुझे हाँ देखिकी तुम कर तेणु तुम केमती तुम आंसर को कन्फाइंड कर 500 वर्ड्स भितर सेटा हूँ तुम बाहर बही रे बहुत लंबा लंबा दे तुम जो असाइनमेंट क्वेश्चन हाँ जदि तुम न बुझिक लिख आंसर टा यू एपर्त हो मार्क कर दिखे ये आंसर टा यू एपर्त अच्छे तुम जो लिख 2000 3000 5000 वर्ड पर्यटन हो जेहेतु घर बस लिख तुम लिखी पार बट आई विल कॉशन यू नॉट टू डू लाइक दैट तुम तो जेस्टा ही लिख पढ़ लिख असाइनमेंट इज अ प्रैक्टिस कर असाइनमेंट इज अ प्रैक्टिस हाउ यू विल आंसर योर क्वेश्चंस राइट असाइनमेंट विषय भी आम कल टी आलोचना कर असुविधा नहीं कौन सी स्पेसिफिक डाउट्स अच्छे तुम गोटे क्वेश्चन मत कहीपर कौन अच्छे असाइनमेंट मु तो जाने नहीं कौन तुम पड़ो सर विजय सर को कहू ना सर सेंड कर देबे अच्छा हाउ विजय सर हम आज छाड़ दी पड़े पढ़ले आम 7 मिनट के अधिया आज डिस्कशन भल है कौन असुविधा अच्छे मुझे भी कह दि विजय सर को आई विल आस्क विजय सर टू सेंड मी द असाइनमेंट है गले कि मु तुमको कहीदे पारि एक्जाक्टली गोटे जिनस मान पर्टिकुलरली गोटे क्वेश्चन यार लोकेशन टा कहीदे यही चैप्टर रोटू या भितर अच्छे जो दरकार पड़ो मुझे मार्क कर दे पॉइंट वाइज भी करदे पार पॉइंट वन कौन हम पॉइंट टू रे कौन हम पॉइंट थ्री कौन हम मैं कौन हवा उचित करदे पार बस ए सरेटा त हमर दरकार थिला को तो खोजिबा को पडियो सब बुक रो सब पेज खोजिला टाइम लाग्यो सेटा नहीं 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 यो डोंट गेट कंफ्यूज असाइनमेंट जों को देखो मु तो मोर एग्जांपल दे तुम असाइनमेंट रे ए देखो हम आज ब्लॉक 7 डिस्कशन कर छ तो गोटे क्वेश्चन मु खोलु बोल बाहर पडला जे व्हाट वेयर द लिमिटेशंस ऑफ द डाटा इन कॉलोनियल सेंसस यहाँ हूँ तुम 31 यूनिट रोश्चे तेणु तेम हाँ तुम प्रश्न हूँ तुम क्वेश्चन देखिक जापर नहीं बोध हुए यहाँ कौ यूनिट रू आसला तुम भाव से सब डायरेक्ट क्वेश्चन डोंट वरी एट ऑल डायरेक्ट क्वेश्चन थी तथा मुझे पचारूँ
आई विल आस्क विजय टू सेंड मी द असाइनमेंट असाइनमेंट एमएस 5 रो खाली मत दे बे आउ कौन है ना कैसा मैं भी कह दबो ठीक है विजय को आज विजय गले कोले विजय डू यू हियर मी विजय आज यस विजय आज आपण हमको 10 9 10 मिनट अधिक छाड़ी देले नहीं सर मोडे सेटा ऑनलाइन क्लास अछि त आउ ओके ओके विजय मतलब फाइनली क्या कहनु सर ने जो असाइनमेंट पिला को दिन दे असाइनमेंट से तंगो ते ये करिया था ए जो ताकर जो असाइनमेंट आसो क्वेश्चन उडा मु केमति के जान चलन थी हम असाइनमेंट काल दे देबी क्वेश्चन मु तंग क्वेश्चन दे देबी स्लाइड रे तुम आज न मु काल काल तो लेकिन भी करले मते ते आज जदी पठाइ जों मेल कर देले मु ये ये जान दे काल तंगो काल मोर लास्ट क्लास ना ठीक है ठीक है ठीक है ठीक ठीक टाइम सेंड मी एनी बिफोर इवनिंग क्वेश्चन मेल कर दियो हेलो ओके सर हां मेल कर दियो तुम जैसे शीघ्र मेल कर दो मतलब सेट भलो मोती का आउट को ओके विजय सर सर हां आई एम वाइंडिंग अप थैंक यू ओके सर ओके सर थैंक यू लास्ट बट वन टुमारो विल बिड फेयरवेल टू ऑल यस सर ओके थैंक यू बाय सर थैंक यू सर वेलकम वेलकम Thank you, sir. कवर्ड खोल कबाट खुलल
ରିକ୍ୱେଷ୍ଟ